ଶେଷରେ ତମେ ମୋତେ ଛାଡ଼ପତ୍ର ଦେଇଦେଲ। ମୁଁ ତମକୁ ଛାଡ଼ପତ୍ର ଦେଇଛି। ଏ ବୟସରେ ଆମେ ଦୁହେଁ ଅଲଗା ରହିବା। କେତେ କଷ୍ଟରେ ମୁଁ ଏ ନିଷ୍ପତ୍ତି ନେଇଛି, ତମେ ସେ କଥା ବୁଝିପାରିବନି। କ'ଣ ଆଉ ବୁଝିବି, କୌଣସି କାରଣ ନଥାଇ ଗୋଟାଏ ଖିଆଲରେ ତମେ ମୋ ଉପରେ ଏତେ ବଡ଼ ଶାସ୍ତି ଦେବ, ମୁଁ କେବେ ଆଶା କରିନଥିଲି। କୌଣସି କାରଣ ନଥାଇ ମୁଁ ତମକୁ ଛାଡ଼ପତ୍ର ଦେଇଛି, କେବଳ ଗୋଟେ ଖିଆଲରେ ତମକୁ ମୁଁ ଛାଡ଼ପତ୍ର ଦେଇଛି, ଏ କଥା ତମେ କହିପାରୁଛ? ପଚିଶ ବର୍ଷ ତଳର ଗୋଟାଏ ଭୁଲ ପାଇଁ ଏ ଅଣ୍ଟା ନହିଲା ବେଳକୁ ମୋ ମୁଣ୍ଡ ଉପରେ ଏତେ ବଡ଼ ବୋଝଟା ଲଦିଦେଲ। ଏ ବୟସରେ ମୁଁ ଏକା ଏକା ବାଟ ଚାଲି ପାରିବି ତ? ତମେ ଏକା ଏକା ବାଟ ଚାଲିବ, ମୁଁ ବି ଏକା ଏକା ବାଟ ଚାଲିବି। ତମ ପାଖରେ ପରା ମୋ ପୁଅ ଅଛି, ମୁଁ ପରା ଏକଦମ ଏକଲା ହେଇଗଲି। ତା ମାନେ ତମେ କହୁଛ ମୁଁ ତମ ପୁଅର ହାତ ଧରି ବାଟ ଚାଲି? ଏ ବୟସରେ ତମ ପୁଅ ମୋ ଆଶା ବାଡ଼ି ହବ? ତାରି ପାଇଁ ତ ତମେ ମୋତେ ଛାଡ଼ପତ୍ର ଦେଇଛ। ତା ମାନେ ତମେ କହୁଛ ଏ ଶେଷ ବୟସରେ ତମ ପୁଅ ମୋ ଆଶରା ହବ? ଆଚ୍ଛା କହିଲ, ମଣିଷ ବିବାହ କରେ କାହିଁକି? ମାନେ ସମସ୍ତେ କୁହନ୍ତି ବିବାହଟା ଗୋଟେ ସାମାଜିକ ଆବଶ୍ୟକତା, ଗୋଟେ ଦୈହିକ ଆବଶ୍ୟକତା, କିନ୍ତୁ ମୁଁ କହିବି ଏ ଦୁଇଟା ଯାକ ଭୁଲ। ବୟସ ଥିବା ଅବସ୍ଥାରେ ସ୍ୱାମୀଠାରୁ ସ୍ତ୍ରୀ, ସ୍ତ୍ରୀଠାରୁ ସ୍ୱାମୀ ଯାହା ଆଶା କରେ, ଯେକୌଣସି ଅନୈତିକ ଉପାୟରେ ହେଉ ପଇସା ଖର୍ଚ୍ଚ କରି ସେ ଆବଶ୍ୟକତାକୁ ପୂରଣ କରିପାରିବେ। ବିବାହର ଆବଶ୍ୟକତା ଆସେ ବୟସ ଷାଠିଏ ଛୁଇଁବା ପରେ, ଯେଉଁ ବୟସରେ ପୁଅ ତା ସଂସାରକୁ ନେଇ ବ୍ୟସ୍ତ, ଝିଅ ତା ସଂସାରକୁ ନେଇ ବ୍ୟସ୍ତ, ବାପା ମାଆଙ୍କ ଖବର ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଠିକ ସେତିକି ବେଳେ ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସ୍ତ୍ରୀ ପାଇଁ ସ୍ୱାମୀ ଆଶାବାଡ଼ି ହେଇ ଠିଆ ହୁଏ, ସୁଖ ଦୁଃଖକୁ ଭାଗ କରି ନେଇ ହୁଏ। ତମେ ଯଦି ମୋତେ ଏହା କହୁଛ ତାହେଲେ ତମେ ମୋତେ ଛାଡ଼ପତ୍ର ଦେଲ କାହିଁକି? ତମ ପୁଅକୁ ମୁଁ ଯେଉଁ କଥା ଦେଇଥିଲି କେବଳ ସେଇ କଥା ରଖିବା ପାଇଁ। ତମେ କୁହ, ଏତେ ସବୁ କଥା ଜାଣିସାରିଲା ପରେ ଆମେ ଦୁହେଁ କେମିତି ଆଉ ଗୋଟେ ଛାତ ତଳେ ରହିପାରିଥାନ୍ତେ? କେମିତି ଆଉ ପରସ୍ପରର ମୁହଁ ଚାହିଁପାରିଥାନ୍ତେ? ତମେ କେବଳ ଗୋଟେ କଥା ଚିନ୍ତା କର, ପ୍ରତ୍ୟେକ ନାରୀର କାମନା ଏ ବୟସରେ ସିଏ ତା ସ୍ୱାମୀର ସେବା କରି ପରକାଳ ପାଇଁ ପୁଣ୍ୟ ଅର୍ଜନ କରିବ। ହେଲେ ମୁଁ ତମକୁ ଛାଡ଼ପତ୍ର ଦେଇଛି, ଛାଡ଼ପତ୍ର ଦେଇଛି ତମକୁ, ଛାଡ଼ପତ୍ର ଦେଇଛି। ସୁଚିତା, ତମ ସହିତ ମୋର ଆଉ କ'ଣ କେବେ ଦେଖା ହବନି? ତମେ ମୋତେ ଆଉ କେବେ ବି ଦେଖା କରିବନି। ତମ ପାଖକୁ ମୁଁ କ'ଣ ଆଉ ଫୋନ୍ ଟିକେ କରିପାରିବିନି? କିଛି ଆବଶ୍ୟକତା ନାହିଁ। ନାହିଁ ସୁଚିତା, ନାହିଁ, ତମେ ସେମିତି କୁହନି। ତମ ସାଙ୍ଗରେ ମୋର ଦେଖା ହବ କେବେ?
जदि तमे आगे मरी जाओ। ताहले तम सब उपरे संख्या भांगिबाकु मु निश्चय आसी आउ मु जदि आगे मरी जाए तेबे मते अह्य सुलक्षणी बेसरे सचेत दबा पई तमे निश्चय जीव मु तमकु छाड़पत्र दे मो मल्ला खबर पाई तमे अभिमान करिबनि मो सीमंतरे सिंदूर पिंधेई दब मो हातरे शंखा पिंधेई दब मो आगरे खई कौड़ी बिची बिची तमे निश्चय जीव छुईबनि छाड़पत्र हेई सारिछि। तरकारी कौन भल लगलानी? तरकारी भल होता तुम्हें भल पाओ बोली सजना छुई आलु बड़ी तरकारी करी तुम्हें खाइलनी कहीं से तरकारी मु खाइबा पाखे उठी आसली बुझीपारिनी ए सजना छुई आलु बड़ी तरकारी मु भल पाए ना लोमा तो शशुर भल पाए से सजना छुई आलु बड़ी तरकारी की देखी तो शशुर कथा मोर मन पड़गला भात गुंडाटा पाटिक गलानी बापा को तुम एवं एत भल पाच ताड़पत्र देल कहीं तुमको षाठी वर्ष शशुर को बास्तरी वर्ष ए बयस छाड़पत्र ए खबरटा केवल खबरकगजर मुख्य संवाद है टीवी रेडियो रे मध्य मुख्य खबर ही प्रचार हो सारी कि बुझीपारे ए बयस तुम्हें एमती स्टेप नेल कहीं आलो बहू तो शशुर को छाड़पत्र दवा सात दिन हो गला ना हाँ बहू से लोकटार के घमड़ देखु ये सात दिन भितर से मो पा थे भी फोन कलानी तुम्हें पूरा मत कह बापा को देखा करने को फोन करने को तुम्हें मना करदे बोली मना कले बोली से मो पा फोन टाइप करनी ये केमी कथा कहलु तो शशुर को ता पाप आखि डरा से मत फोन करमी फोन कर
ଆଜ୍ଞା ଆଜ୍ଞା ବୋଉ ତମ ଫୋନ। हेलो किए कौन जानी परुना तुमको बरा मना कर दिली मोबाइल को फोन करी बनी बोली हेलो सुचेता मु निजो को कंट्रोल रे रखी पाले ने और कौन कोई बार अच्छे कुआ केमिती अच्छा बाला अच्छे आओ तो मैंने इस चाहे बाला रे थी वो नहीं सुचेता मु जम्मारु भलरे नहीं काले राती रे बिछोना को गल्ला बेले मोर गोटे कथा मने पड़िला ए बयस रे पुणी बिछोना को गल्ला बेले तमोर मो कथा मने पड़ुची नहीं सुचेता नहीं कथाटा को तमे अलग अर्थ रे नियोनी आ को अर्थ रे भी दया करी मते बुझाओ तमे सब बेले को राती रे सोइबा को गल्ला बेले मो बा हाथ को तकिया करी तम मुंड तले न देले तुमको कुआडे निद हुए नी मु तो पाखरे नाही सोउ छ के मिते सुचेता हे कांदनी प्लीज तुमको मोर आड़ो हेलो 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 बहु कौन है बापा को तुम एबे भी इतनी भल पाउच ताले छाड़पत्र दबार प्रश्न उठला कहीं की तू ताले लुची लुची आम दी जन कथा सुनुथुलु नहीं बहु बापा तुमको फोन करी चंती एक कथा जाने मु तो घर भीतर को चली जाई थी हेले तुम कांद शुणी फेरी आसवाक बाध्य कह बहु एमती सब है कहीं तो मुझे थर मना कर कथा मत के पचारू नहीं बोली तो शशुर से कलंकर कथा मुझे भी कही पारि ना बो ए पर जड़े सदस्य भाव एक जानवर हक अधिकार मोर अच्छी तुमको सतक कह पड़ ना मुझे तुमको मो नियम सतक कौन मत कही दि तू ते शुणी हाँ बो बाहाघर चारी अक्षर छाड़पत्र चारी अक्षर बाहाघर चारी अक्षर छाड़पत्र चारी अक्षर मते 60 वर्ष तो ससुर को 72 वर्ष ए बयस रे मु ताकु छाड़पत्र देली काहेकि हाँ बो कथाटा सिना तते कहिबि हेले गला दिनर से पछ कथा गुडा कहिबाकु मते भारी कष्ट होबो बहु मते बहुत कष्ट होबो ए बयस रे बापांकु छाड़पत्र दबा कष्ट ठारु सेइटा कोन अधिक कष्ट ओजन करी कष्टर परिमाण को मापी हुए नलो मा ताकु हृदय देइ बुझिबाकु हुए एइटा एटा मो भीतर भय कथाटा सिना तते कहिबी हेले मोठ कथा रे सुनि सल्ला परे मो अपेक्षा तो ससुर को तू बेसी घृणा करिबु परिणाम ता जा होना कहिंकी तमकु सत कथा कहिबाकु पड़िबो बो सत कथाटा मते कहि दियो पछ को चाहिला बेळकु सब अंधारु अंधारु छापसा छापसा किछि किछि देखा जाउछि किछि किछि कथा मने पडुछि पुनि किछि किछि कथा मने पडुनि तथापि गोटी गोटी करि मने पके तते मु सबु कहिबि 25 वर्ष पचीस वर्ष तलर से कथा गोटी गोटी करी मने पके तते मु सबु कहिबी आउ से सबु सुनिबा पई त
ତତେ ପଚିଶ ବର୍ଷ ତଳକୁ ଯିବାକୁ ପଡ଼ିବ। ପଚିଶ ବର୍ଷ अरे तोर पुनी कौन टेंशन है ला तू कहीं टेंशन है हाँ ये पर छोटा तू तू ताई कैसे है मैं टेंशन है तो बचा दे तो डैडी के कितने बजे फेरी लेनी मुखाने सही कथा भाभू जी सादा अंकल कहीं पे जाते लेने मुझे ऐसे कौन टेंशन हो जी आज तो जन्मदिन हो सादे वक्त निश्चय है सिबे तू जा नुआ ड्रेस टा पीने नबू जा ये कौन बा मम्मी कौन कंडीशन फेल कर चा मुफ्त टेंशन है जीवी अरे तो कंडीशन मुकड़ फील करी कहीं लो डैडी उसे तुम्हें कहते थला डैडी आसला हूँ ना आज सुनते में डैडी आसला तो मने नू आज सुन दिया ना चांस आओ और कुछ मुफ्त परी गेस्ट मंदिर पहुंची जीवी तो डैडी चिंत के राखी लोगों तो ड्रेस में ना देख ले से कौन नहीं कौन अगर तो घटे बसी कौन मारी बे कौन कोता के ताते में चंदी भी मात मार चंदी हूँ नौला जी मरे कौन है तू डैडी नौ तो जाए नौ तो सुन दिया नौ चां हे भगवान कौन मुकरी भी किसी बुद्धि पढ़नी बुबू तो डैडी इसलिए जाते सुलता ए सुलता अरे बिजनेस कम बुझी बुझी चल रही है पैर ऊपर लेटे ही गला मुंह भाभी ली तमन इच्छा बुबू अरे तो ये परिजन नुआ ड्रेस पहन दिनो तुम्हारे तुम्हें कहते थला तो मैं आसला मुन्ना ड्रेस पहन दिनो अरे बाबा उन तो कोई दिल जो मटिया लेट गला तबल तू नुआ ड्रेस पहन दी बनी ना मैं भी नहीं देखो आज ये छोटा जन्मदिन तुम्हें तो पर चमारा कोनी तुम्हें तो हसी गलोनी से संगे संगे ड्रेस टा पहन लेबो ए बाबू जा ड्रेस टा पहन दे ना मैं नहीं के चली गया डर गला मुरा बुझे जान तू तब ने मुन्ना ड्रेस भाई को कोई भाई मो तो ते बुझेबी हां तो दो मो तो ते कोई भेट देबी हां तो कह दे ए बाबू जा ड्रेस टा चेंज कर दे मो ताकू एबे ड्रेस टा चेंज कर दउची कोन कहिबे मो तो ते बुझेबी मो तो ते कोई भेट देबी ए बाबू मो घर को सामो घर का जमासी मनी कुता को मना कर देबी भाई जमासी मनी एई तार जीत देख मते लागु छी एई ता जमी से भिकार रो पो ये मते जीत करिबो हां जीत करिबो नी मते कोई भत मागिबो ओ कोई भत मागिबो नी ए छोड़े के मो कथा चिरंजीव भाई थारे दागो मार गोल मार दे बेटा को पागल हो ना कौन हां एटार जी देखि मु पागल हो जाई छी तू भूली जाउ छ आज बुबुर जन्मदिन जन्मदिन हेला कौन भाजो बुबू तो डैडी की कोई थी ला तो डैडी फिर ले सी ड्रेस पिंदी वो तगर फेरी बार डेरी है ला बुबू ड्रेस पिंदी लानी एट आउट तेरा अपराध सौदे तो मैं ऐसी न तले समय तो मौत छोटा कुमारी बोके था दे ओह माय गॉड समय समय बुबू के इन्द मार दर को चंद दे जंदी ये ताको पोर नो को गोट्टा बाट को सांडा छुआ तो मैं को सौदे हे मिते लोगों सारे बुके मिते चौड़े भी भाजो समीटा कौन सा पितल नुए जे तुम तक चाहिए अदल बदल कर पारिबो ताकू नहीं तुम चलियो गबो हम पारुनी सदेव हम पारुनी आज तो तुम्हें भावतो एमती लोकटा को भलो पाई मु विवाह कोली काई की तमो दिजन को बाहा घरे मु थली एक प्रकार मध्यस्थी हां किछि परिमाण तुम मते मते दाई करथबो किंतु तमो दिजन को बाहा घर पूर्व मु जान नथिली से गोटे साइकाटिक पेशेंट मानसिक रोगी
ଶୁଣି ଡରିଯିବନି ଭାଉଜ। ଡାକ୍ତରଙ୍କ ମତରେ ଏ ପ୍ରକାର ରୋଗୀ ଅତି ସାମାନ୍ୟ କାରଣରୁ ତୁ କାହାକୁ ମର୍ଡର କରିଦେଇପାରେ। ମର୍ଡର ସତୀପ ଆମ ମାଆକୁ ତମେ ଆଉ କୋଠି ନେଇ ଯାଅ, ମୋ ପାଇଁ ମୋର ଚିନ୍ତା ନାହିଁ, ହେଲେ କେତେବେଳେ ମାର୍ମର ଯଦି ମୋ ପୁଅଟାକୁ ମାରି ଦିଅନ୍ତି। ଏମିତି ପେସେଣ୍ଟ ପାଖରେ ସେଭଳି କିଛି ଅଘଟଣ ଘଟିବା ଆଦୌ ବିଚିତ୍ର ନୁହଁ, ତଥାପି ଡାକ୍ତରଙ୍କୁ କହିବା କଥା ଯଦି କୌଣସି ସମୟରେ ପେସେଣ୍ଟ ରାଗି ଯାଉଛି ତା କଥାକୁ ମାନି ନେବା ଉଚିତ, ତା ଯୁକ୍ତି ଆଗରେ ନିଜକୁ ସରେଣ୍ଡର କରିଯିବା ଉଚିତ, ତାହେଲେ ହୁଏତ କିଛି ଅସୁବିଧା ହେବନି। ହଁ ତମେ ଠିକ୍ କହିଛ, ବୁବୁକୁ ଏତେ ମାରିଲେ ଏବେ ଯେ ଘର ଭିତରେ ଗୁମ୍ ହେଇ ବସିଥିବେ, ମାତ୍ର 5-7 ମିନିଟ୍ ଭିତରେ ତାଙ୍କର ପରିବର୍ତ୍ତନ ହେଇଯିବ। ଏବେଠୁ ତମେ ନିଜକୁ ବୁଝେଇ ଦିଅ ଭାଉଜ, ତା ପ୍ରତି କଥାରେ ତମକୁ କମ୍ପ୍ରମାଇଜ୍ କରିବାକୁ ହବ, ସେ ତମକୁ ନୁହଁ। ମୁଁ ଡାଡି ସହିତ ଜମା କମ୍ପ୍ରମାଇଜ୍ କରିବି? ସେମିତି କୁହନ୍ତି, କମ ଅନ ଡାଡିଙ୍କ ସହିତ ତମକୁ କମ୍ପ୍ରମାଇଜ୍ କରିବାକୁ ହବ, କୋ ମୋ କଥା ମାନିବ କି ନାହିଁ? ହଁ ମୁଁ ଡାଡି ବା ଜମା ଜିତ କରିବି। ଦଟ୍ସ ଲାଇକ୍ ଏ ଗୁଡ୍ ବୟ। ଚାଲ ଚାଲ ଆଜି ତୋର ଜନ୍ମଦିନ, ହେଲେ ମୋ ପଶୁଟା ତତେ କେତେ ମାରିଲି ରେ, କେତେ ମାରିଲି ବାପ ହିସାବରେ, ତୁ ତତେ ଭୁଲ ମାଗୁଛି। ସୁଜାତା ତମେ ମୋତେ କ୍ଷମା କରିଦିଅ, ସୁଜାତା ତୁ ମୋତେ କ୍ଷମା କରିଦିଅ। ମୁଁ ତମକୁ କଣ କ୍ଷମା କରିବି କହିଲ? ଏଇ ସତ କହିଲେ ତମର କଣ ହେଇଛି ତମେ କଣ କିଛି ଜାଣିପାରୁନ? ବିଶ୍ୱାସ କର ମୁଁ କିଛି ଜାଣିପାରୁନି, କଥା କଥାକେ ମୋ ମୁଣ୍ଡକୁ ପିତ ଉଠି ଯାଉଛି, ମୋ ଦେହ ରକ୍ତ ସନ୍ତାଳର ତୀବ୍ରତର ହେଇଯାଉଛି, ଆଉ ମୁଁ ହିତାହିତ ଜ୍ଞାନ ବୋଲି କ'ଣ ନାହିଁ କ'ଣ କରିଯାଉଛି। ଏବଂ ଆଜି ତୋର ଜନ୍ମଦିନ, ହେଲେ ମୁଁ ପଶୁଟା ତତେ କେତେ ମାରିଲି ରେ। ଏ ସଦ ପାଣ୍ଡବ ଡିକ୍ଲାରେସନ ଦେଲା, ଟେନସନ ଅଭର, ଚାଲ କେକ୍ କାଟିବାର ଆରେଞ୍ଜମେଣ୍ଟ କରିବା। କେକ୍ କାଟା ପୂର୍ବରୁ ସବୁ ବର୍ଷ ଡାଡିଆ ଥର ମନେ ପକାଅ। ମୁଁ ଗୀତ ଗାଇବି? ନାଇଁ ବୁବୁ ନାଇଁ, ମୋ ମାନସିକ ପରିସ୍ଥିତି ଯା, ମୁଁ ବର୍ତ୍ତମାନ ଜମା ଗୀତ ଗାଇପାରିବିନି। ରିଲାକ୍ସ, ତୋ ଡାଡିଙ୍କ ପାଇଁ ମୁଁ ଆଜି ଗୀତ ଗାଇବି। ଜୀବନଟା ସତେକ କାଗଜର କୁଡ଼ି, ଜୀବନଟା ସତେକ କାଗଜର କୁଡ଼ି।
ଭାଇ ନମସ୍କାର। ମୋତେ ଲେଟ୍ ହେଇଗଲା, ମୋତେ ସମସ୍ତେ ମିଶି କ୍ଷମା କରିଦେବ। ତୋର ତ ସବୁବେଳେ ଲେଟ୍, ଆଉ ଡେରି କଲେ କାହିଁକି? ଘର ଭିତରୁ ଚାଲ। ଭାଉଜ ତମେ ସମସ୍ତେ ଆଗରେ ଚାଲ, ମୁଁ ଟିକେ ଭାଉଜଙ୍କ ସହିତ ପ୍ରାଇଭେଟ ଡିସ୍କସନ କରିକି ପଛରେ ଯାଉଛି। ପ୍ରାଇଭେଟ ଡିସ୍କସନ? ଆରେ ସେ ଦୁଇ ଜଣ କ'ଣ ପ୍ରାଇଭେଟ ଡିସ୍କସନ କରିବେ? ଆମର ସେଥିରେ କ'ଣ ଅଛି? ହଁ ଭିତରକୁ ଆ। ତମର ମୋର ପ୍ରାଇଭେଟ ଡିସ୍କସନଟା କ'ଣ? ମୁଁ ଜାଣିଛି ଚିରଞ୍ଜୀବୀ ସାଙ୍ଘାତିକ ସନ୍ଧି, ସେ ତୁମକୁ ନିଶ୍ଚୟ ପଚାରିବ ପ୍ରାଇଭେଟ ଡିସ୍କସନଟା କ'ଣ। ତମେ ଗୋଟେ ଇଆଡ଼େ ସିଆଡ଼େ କହି କଥାଟାକୁ ବାହାରେଇ ଦେବ। କଥା କ'ଣ ଅଛି କୁହ? ସେମିତି କିଛି ନୁହେଁ, ହେଲେ ମୁଁ କ'ଣ କହୁଥିଲି କି? କୋଉ କଥା ଭାଉଜ? ଟଙ୍କା ହଜାରେ ଦିଅ। ହଜାରେ? ମୁଁ ତ ତମକୁ ଗୋଟେ ଟଙ୍କା ଦେଇପାରିବିନି। ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ହଉ ଯୋ ତମ ସ୍ତ୍ରୀର ଦେହ ଅସୁସ୍ଥ, ଏଇ କଥା କହି ତମେ କେତେ ଟଙ୍କା ନେଇସାରିଲଣି ତାର ହିସାବ ରଖିଛ? ମାନୁଛି, 10-12 ଥରରେ ଟଙ୍କା 10-12 ହଜାର ନେଇଛି, ସୁବିଧା ହେଲେ ଫେରେଇ ଦେବିନି। ତମ ବନ୍ଧୁ ତମକୁ ସାହାଯ୍ୟ କରିବାକୁ ଯାଇ 3 ଥର ଲକ୍ଷେ ଲେଖା ଟଙ୍କା, ତମକୁ 3 ଲକ୍ଷ ଟଙ୍କା ଦେଇଛନ୍ତି, ସବୁଥର ଟଙ୍କାରେ ମଦ ବି ତମେ ଉଡ଼େଇ ଦେଇଛ। ପିଲାଟି ବେଳେ ହସ୍ତାକ୍ଷର ଖାତାରେ ମୁଁ ଲେଖିଥିଲି, ତମେ ବି ଲେଖିଥିବ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନୁହେଁ ଟାଣେ ପଇସା। ଇଏ ତ ମଦ ନିଶା, ଟଙ୍କା ଗୁଡ଼ାକ କୁଆଡ଼େ ପଳେଇଲା ମୁଁ ଜାଣିପାରିନି। ଭାଉଜ ଭାଉଜ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିଗଲିଣି, ଆଗରୁ ଯେମିତି ପିଉଥିଲି ଏବେ ଆଉ ସେମିତି ପିଉନି। ପିଉନି କ'ଣ? ଜମା ତ ଛୁଉନି, ପାଖରେ ତ ପଇସା ନାହିଁ ସ୍ତ୍ରୀ ପାଇଁ ଔଷଧ ପାଣି କିଣିବାକୁ, ମଦ ପାଣି ପିଇବି କେମିତି ଯେ? ଏଥର ବି ଟଙ୍କା ନେଲେ ତମେ ତମ ସ୍ତ୍ରୀ ପାଇଁ ମେଡିସିନ ଆଣିବନି, ମଦ ପିଇବ। ଆଖି ଛୁଉଁଛି ଭାଉଜ, ଆଖି ଛୁଉଁଛି, ସେ ନୁଛୁଣା କାମ ଜମା କରିବିନି। ଭାଉଜ ଟଙ୍କା ହଜାରେ ଦିଅ। ତମକୁ ଗୋଟାଏ ଟଙ୍କା ତମର ପ୍ରଶ୍ନ ଉଠୁନି। ଭାଇ ତମେ ପୁଣି ଏଠି କାହିଁକି ଆସିଲ? ମୁଁ ପଚାରୁଛି ତମେ ପୁଣି ଏଠି କାହିଁକି ଆସିଲ? ପେଟ ଯେତେବେଳେ ପୋଡ଼ି ଯାଉଛି ତୋ ପାଖକୁ ଆସିବାକୁ ବାଧ୍ୟ ହେଉଛି। ତମ ପେଟ ପୋଡ଼ି ଯାଉଛି ବୋଲି ତମେ ସିନା ମୋ ପାଖକୁ ଚାଲିଆସିଛ, ହେଲେ
ହେଲେ ତମ ପାଇଁ ମୋ ସଂସାରଟା ପଡ଼ିଯିବାକୁ ବସିଛି। ମୋ ପାଇଁ ତୋ ସଂସାର ପଡ଼ିଯିବାକୁ ବସିଲାଣି? ହଁ। ହେଇ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ମୋ ସ୍ୱାମୀଟି ସାଙ୍ଘାତିକ ଭାବରେ ସନ୍ଦେହ ମଣିଷ, ତମେ ମୋତେ ଏମିତି ଲୁଚି ଲୁଚି ଦେଖା କରିବା ଦ୍ୱାରା ସେ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ବୁଝିପାରିଲେନି? ସେ ସନ୍ଦେହ କରୁଛନ୍ତି, ସେ ସନ୍ଦେହ କରୁଛନ୍ତି ତମେ ହଉ ତମ ପ୍ରେମିକ। ଭଗବାନ ତାହେଲେ ହୁଣି ହେଇ ତାହେଲେ ତୁ କହିଦଉନୁ, ମୁଁ ଆଉ କେହି ନୁହଁ, ମୁଁ ତ ଏକା ମା ପେଟର ଭାଇ, କହିଦଉନୁ। ଏକଥା ଜାଣିସାରିବ ପରେ ସେ ହୁଏତ ମୋତେ ଜୀବନରୁ ମାରିଦେବେ। ତମେ ମୋ ଭାଇ, ତମେ ଗୋଟେ ମର୍ଡ଼ର କରି ଜେଲ୍ ଯାଇଛ, ଏକଥା ସେ କିଛି ବି ଜାଣିନାହାନ୍ତି। ତାଙ୍କ ପାଖରେ ମୋର ମାତ୍ର ଗୋଟିଏ ପରିଚୟ, ବାପ ମା ଭାଇ ଭଉଣୀ ନଥିବା, ମୁଁ ଗୋଟେ ଅନାଥ ଝିଅ। ଏକଥା ଜଣାପଡ଼ିଲା ପରେ ମୋ ଅବସ୍ଥା କ'ଣ ହବ ତୁମେ ଚିନ୍ତା କରିପାରୁଛ ତ? ତୁ ଭୁଲି ଯାଉଛୁ ମୁଁ ମର୍ଡ଼ର କରିଥିଲି କେବଳ ତୋରି ପାଇଁ। ହଁ, ତମେ ମୋରି ଭବିଷ୍ୟତ ପାଇଁ, ମୋରି ସୁଖସେନ ପାଇଁ ମର୍ଡ଼ର କରିଛ, ଏକଥା ମୁଁ ଭଲ ଭାବରେ ଜାଣେ। ହେଲେ ଭାଇ, ମୁଁ ଏବେ ତମ ପାଇଁ କ'ଣ କରିପାରିବି? ମୋ ପାଇଁ ତ କିଛି କରିବାର ନାହିଁ। ତମେ ଜେଲ୍ ଚାଲିଗଲ, ଆମ ସଂସାରଟା ଏପଟ ସେପଟ ହେଇଗଲା, ମୁଁ ବାହା ହେଇ ଆସିବା ଆଗରୁ ଆମ ଜି ତଡ଼େ କଡ଼େ ଘର ଛାଡ଼ି ପଳେଇ। ଏଇ ହେଲା ଶୁଣି ଖୁସି ହବୁ, ମୁଁ ଆମ ଚିତାର ଖବର ପାଇଯାଇଛି, ମୁଁ କଥା ଦେଉଛି ଯେମିତି ହେଲା କାହିଁକି ଚିତା କୁଆଡ଼େ ତୋ ପାଖରେ ମୁଁ ନିଶ୍ଚୟ ପହଞ୍ଚେଇବି। ହଉ ଭାଇ, ମତେ କିଛି ଟଙ୍କା ଦେ, ମୋ ପାଖରେ ଗୋଟେ ଟଙ୍କା ନାହିଁ। ଟଙ୍କା ନାହିଁ? ନା, ହଉ ନିଅ ନିଅ। ହେଲେ ଭାଇ, ତମ ଠିକଣା ମୋତେ ଦେଉନା, ମୁଁ ତମକୁ ଟଙ୍କା ପଠେଇଦେବି। ଠିକଣା? ତୋ ଭାଇ ଶଙ୍କର ଦାସର ଠିକଣା? ଭାଇ ହେଲେ ତୋ ଭାଇର ଠିକଣା ହଉଛି ରେଳ ଷ୍ଟେସନର ସେଇ ଭଙ୍ଗା ରେଳ ଡବା, ସେ ଠିକଣାରେ ତୁ ଟଙ୍କା ପଠେଇଲେ ତୋ ଟଙ୍କା ମୁଁ କ'ଣ କେବେ ପାଇପାରିବି? ଏଇ ମୋ ଭଣଜାକ ମୋତେ ଟିକେ ଦେଖେଇବୁନି? ଭାଇ, ମୁଁ ଜାଣିଶୁଣି ତମ ପାଖରେ ତାକୁ ଦୂରେଇ ରଖିଛି, କହୁ କହୁ ଯଦି ସବୁ ସତ କଥା ତା ବାପାଖିରେ କହିଦିଏ। ନାଇଁ ଭାଇ, ତମେ ବୁବୁକୁ ଦେଖିବାକୁ ଜମା ଆଶା କର ନା, ଯାଅ ଭାଇ ତମେ ଏଠୁ ପଳେଇ ଯାଅ। ହେଲେ ଭାଇ, ତମେ ଏଠିକି ଜମା ଆସିବନି। ମୁଁ ପୁଣି 7 ତାରିଖ ଦିନ ଆସିବି। ମୁଁ ତ ମୁଁ ଏତେ ଗୁଡ଼ିଏ ଟଙ୍କା ଦେଲି, ଏତେ ଶୀଘ୍ର ପୁଣି କାହିଁକି ଆସିବ? କାହିଁକି ଆସିବି କଥାଟା ମୁଁ ତତେ ସେଇଦିନ କହିବି। ଏଇ ଯେମିତି ନା କାହିଁ ସେଦିନ ତୁ ନିଶ୍ଚୟ ଦେଖା କରିବି। ହଁ, ମୁଁ ଦେଖା କରିବି। ନାଇଁ, ମୁଁ ଭୁଲିବିନି, ତମେ କହିଲ ଯାଅ, ଅଛୁ ଯାଅ, ପୁରା ଘଟି ଯାଅ। ଭାଉଜ ଇଏ କିଏ କି? ସିଏ ଭିକାରୀ, ଏଠି ଆସି ଭିକ ମଗୁଥିଲା। ମହାପୁରୁଷମାନେ କହିଛନ୍ତି ସନ୍ଧ୍ୟା ପରେ କାହାରିକି ଭିକ ଦିଆଯାଏନି। ସଞ୍ଜବେଳଟାରେ ମନ୍ଦିର ଆଗରେ ତମେ ଗୋଟେ ଲୋକକୁ ଏକାବେଳେ ବିଡ଼ା ନୋଟ୍ ଭିକ ଦେଇଦେଲ, ଭାଉଜ ମୋର କାହିଁକି ସନ୍ଦେହ ହଉଛି ସତ କହ ସେ କିଏ? ନାଇଁ, ମତେ ବିଶ୍ୱାସ କର, ସେ ଗୋଟେ ଭିକାରୀ, ଏଠି ଆସି ଭିକ ମଗୁଥିଲା। ହଁ, ଯାହା ଜଣାପଡ଼ୁଛି କଥାଟାକୁ ମତେ ଚିରଞ୍ଜୀବୀ ଆଗରେ ଆଲୋଚନା କରିବାକୁ ହବ। ନାଇଁ ନାଇଁ, ତମେ ତାଙ୍କୁ କିଛି କହିବନି। ସର୍ବେଶ୍ୱର, ତମେ ମତେ 1000 ଟଙ୍କା ଧାର ମାଗୁଥିଲ ନା, ମାଗୁନଥିଲ? ଆଣିଛି, ନିଅ ଏ ଟଙ୍କାକୁ, ତମକୁ ଫେରିବାକୁ ପଡ଼ିବନି। ଭାଉଜ, ତମେ ତ କହିଲ ଏ ଟଙ୍କା ଫେରିବାକୁ ପଡ଼ିବନି, ଆଗରୁ ଯୋଉ ଦେଇଥିଲ ତାକୁ ମତେ ଫେରିବାକୁ ପଡ଼ିବ? କୌଣସି ଟଙ୍କା ତମକୁ ଫେରିବାକୁ ପଡ଼ିବନି। ହେଲେ ସର୍ବେଶ୍ୱର, ଆଜ୍ଞା, ତମେ ତାକୁ କିଛି କହିବନି? ନା ନା, କିଛି କହିନି, କିଛି କହିବନି, କିଛି କହିବନି। କି ଏ କଥାଟାକୁ ଲୁଚେଇବା ପାଇଁ ଯେତେବେଳେ ଏତେ ଗୁଡ଼ିଏ ନୋଟ୍ କାରବାର ହେଲାଣି, କଥାଟାକୁ ଲୁଚେଇକି ରଖିବା? ଭାଉଜ, ତମେ ନିଶ୍ଚିନ୍ତ ମନ ଯାଅ, ତମ ଦେହ ଛୁଇଁକି କହୁଛି ଚୋରା କଥାକୁ ଚିରଞ୍ଜୀବୀ ଆଗରେ ଜମାରୁ ଆଲୋଚନା କରିବିନି। ଯାଉ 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 ଯାଉ। ସେଦିନ କହିଲା ଟଙ୍କା ଦବାର ପ୍ରଶ୍ନ ଉଠୁନି, ସେଦିନ ମାଗିଥିଲି ମନା କରିଥିଲା, ଆଜି କ'ଣ ଯାଚିକି ଦେଲାଣି? ନାଇଁ, ଏଇ ମ୍ୟାଟରକୁ ନେଇ ଗୋଟାଏ କିଛି ଖେଳ ଖେଳିବାକୁ ଚେଷ୍ଟା କରିବା। ତାମାନେ ଟୁକୁ ଆମେ ସାଙ୍ଗ ହୋଇ ହୋଟେଲକୁ ଯିବା? କେବଳ ସେଇଥିପାଇଁ ମୁଁ ତତେ ଏଠି ଡାକିଛି। ହେ ଭାଇ, ଏଇ ଝାମେଲା ମୋତେ ଜମା ପୁରା ନା, ତୁ ତ ଜାଣିଛୁ ମୁଁ ଡ୍ରିଙ୍କ୍ସ ଫ୍ରିଙ୍କ୍ସ କରେ ନା, ପ୍ୟାକ୍ ଦୁଇ ପ୍ୟାକ୍ ମୋତେ ପିଏ ଦେଇ ତୁ ତୋ ରୋଲ୍ ଆରମ୍ଭ କରିବୁ। ଆଉ ଭାଇ, ବହୁତ ମୋ ଅଭାବରେ ଅଛି, ମୋତେ 1,00,000 2,00,000 ସାହାଯ୍ୟ କର। ନାଇଁ, ମୁଁ ପାରିବିନି,
ମାନୁଛି ତୋ ପାଖରୁ ଦୁଇ ତିନି ଥରରେ ଟଙ୍କା ଦୁଇ ତିନି ଲକ୍ଷ ଧାର ନେଇଛି, ବେପାର ଆରମ୍ଭ କରିଛି, ହେଲେ ମୁଁ ଶହେଟି ହତଭାଗା ବେପାର ରଖିପାରୁନି, ବେପାର ବେପାର ରାସ୍ତାରେ ଯାଇଛି। ମହାରାଣ ସର୍ବେଶ୍ୱର କ'ଣ କହୁଛୁ? କେବଳ ମସ୍ତି, ଆଜି ତୋ ପାଖରୁ ଟଙ୍କା ଟିକେ ଧାର ନେବାର ପ୍ରଶ୍ନ ଉଠୁନି। ପକେଟରୁ ଟଙ୍କା ଖର୍ଚ୍ଚ କରିକି ମୁଁ ତୋତେ ହୋଟେଲକୁ ଡାକୁଛି। ଏ ଭାଇ, ତୋ ଉପରେ ଜମା ମୋର ଭରସା ପାଉ। ଆରେ ଆଜି ସେମିତି ଝୋର ଝାମଲା କିଛି ହବନି, ଦୁଇ ବନ୍ଧୁ ହୋଟେଲ ଯିବା, ମଦ ପିଇବା, ହୋଟେଲ ଝିଅଙ୍କ ସାଙ୍ଗରେ ନାଚିବା। দেখিলু মতো পুনে পচারছু কেন? আরে যে চুরি মারলা তোর আগে চিনা পড়ছ যে বড় আশ্চর্য লোক, তুমি দেখিলু হোটেল কু আসবা আগে তার সাথে হ্যান্ডশেক কলি কথা হলে বুঝি পারি সর্বেশ্বর। সে স্ত্রী লোকটা কি, সে টোকা কি, যে মলা সে কি? আরে যে মলা সে হচ্ছে সে স্ত্রী লোকটার স্বামী, আউ যে মাইলা সে হচ্ছে সেই স্ত্রী লোকটার চোরা প্রেমিক, সাঙ্গর স্ত্রী কি প্রেম করতলা,
मस्ती करने होटेल को लेकिन आसाला बेचारा स्वामी टी जानपारे ठीक स्पॉट पर आसी पहुँचीगला तापरे प्रेमिक आ स्वामी मध्य रीतिमत चुक्ति है शेष प्रेमिकटे स्वामी की छुरी मारी स्त्रीटा को लेकिन पल स्त्री जाति बड़ सांघातिक जन को चोरा प्रेम खोला ता गिरता स्वामी की मारी दिया गला तापरे स्त्री लोकटा हसी हसी ता प्रेमिकर हाथ धरी चली गला स्त्री जाति को विश्वास करिया कथा नुहे हे भाई तू मो कथा को अलग अर्थ रे नबुनी तो माने तो स्त्री माने मो भाउज चरित्र परे मोर संदेह होउछ माने तो स्त्री चरित्र परे मोर संदेह होउछ जानी तू मोर गोटे बोली बंधु अतीत के साहय करू तुम उपरे रागिबू हेले शुणु मु देखिली भाउज मंदिर आगे गोटे लोक को एका बेले के बिड़ाए नोट भी कह दे से लोकटा निश्चय भिकारी भली देखा जाऊ भाई तू आसामी के आगर जो मारदेव ना कौन थे जदि से भिकारटार मु देखा पाती तेबे तू चाहिले मु देखा कर आसंता सात तारीख दिन से भाउज को देखा करने मंदिर सामना को आसब अरे निश्चित हो न तो स्त्री विरुद्ध में एडे बड़ कथ कह साहस कर आसंता सात तारीख दिन मो स्त्री को देखा करने को ता चोरा प्रेमी को आसब आज घटना भली से मते कौ दिन मारी दे मो स्त्री हाथ धरी हसी हसी चली जीव नाई जेमिति हेले केसटा मते फेस करिया पड़िबो सर्वेश्वर आसंता सात तारीख दिन से लोकटा मते निश्चय देखा कर देव मो स्त्री सात तारीख दिन देखा हम अरे से दिन आसो आज तू कहीं बाहरी हो टेंशन है गला ये चिरंजीव छोटरा टेंशन है गला टेंशन टेंशन आउ दी दिन परे सात तारीख से सात तारीख पर्यंत चिरंजीव छोटरा को एंती टेंशन भीतर रखिबा को हबो आउ ता न होले मोर सब कार्यक्रम गुड़ाक गंडौलिया भाई तमें हाँ मुझे तुमको मंदिर पाखे अपेक्षा कर घर को फेरी मोटे डेरी डेरी जो देगला मो घर को आसल कहीं कह भाई तुम कत टा दरकार आ टा नहीं शीघ्र पल जाओ मुझे तो पाखे टाँग नाक आसी कि दबा को तुम्हें पी मत कौन दब मुझे रखा मना करूनी बहुत कष्ट लगे हाँ भाई तुम्हें जहाँ दब मुझे निश्चय रखी मत कौन दबा कथा दि शीघ्र पल जाओ शाढ़ीटा रख शाढ़ी मोप कि आ राति पाइले पूरा सावित्री ओसा भाई तो बाहावेदी पाखे ढड़ा हो पारे ना तो शाशु द्वार को जाए तो शाशु द्वार मो छता डेरी पारे लोचा सफारे हो पचे भाईर कर्तव्य करने को भाई मुझे तुम मन कथा बुझुच्ची तुम्हें तो मागे चल छाड़ी मोप कि आल अभाव पड़े तो पाखे हाथ पत तू आज मत खुंटा दौ ना नहीं भाई माने मो कहिबा कथा कर कि एई पैसा रे तमे त आउ किसे दिन में चल जाय था ए विश्वास कर तो पैसा रे साड़ी किनी तो पक करनी स्टेशन ले कुली मुठिया काम करी तो भाई साड़ी ता आड़ी छे भाई ये साड़ी ता तो भाई रो भिकमका पैसा न होलो तो भाई रो मेहनत पैसा रे किना आई छे ने ए तू तो बड़ो लोकर हाथ धरी टंका रे गद्दी ऊपर सोउछ गरीब भाई सदार शाढ़ी को निश्चय पिंधु हाँ भाई निश्चय पिंधी जमा फोपाड़ी भाई आसवा समय जाओ भाई पड़े जाओ तुम भिड़ी से तुम भेट कर केवल शुणी कौन चिन्ह कर भाई समय आसे तुम निश्चय देखा
ମେନ୍ ଗେଟ୍ ଦେଇ ଯିବନି, ଘର ପଛପଟ ପାଛେ ଡେଇଁ ଚାଲିଯିବ। ଯାଅ ଭାଇ, ଏଇପଟ ଯାଅ, ଯାଅ, ଯାଅ। ଦେଖା କରିବାକୁ ଭଲ ପାଉଛି ସତ କଷି ଲୋକଟା କିଏ କବେ ପ୍ରେମିକ ଯାହା ତୁ ଲୁଚି ଲୁଚି ଚୋରା ପ୍ରେମ କରୁଛୁ। ତମେ ସେମିତି କହୁନା, ଏତେ ଯଦି ଜିଦ୍ କରୁଛ ତାହେଲେ ଶୁଣ, ସେ ଭିକ୍ଷା ଆଉ କେହି ନୁହଁ, ସେ ହେଉଛି ମୋ ଭାଇ। ଧରା ପଡ଼ିଗଲେ ସବୁ ପ୍ରେମିକା ମାନେ କୈଫିୟତ ଦିଅନ୍ତି, ସେ ହେଉଛି ମୋ ଧରମ ଭାଇ। ଭାଇ ତତେ ବାହା ହେଲା ପରେ ଭଲ ଭାବରେ ମୁଁ ଜାଣିଥିଲି ବାପା ମା ଭାଇ ଭଉଣୀ କେହି ନାହାନ୍ତି, ଆଉ ତୋରେ ଭାଇଟା କଣ ଆକାଶରୁ ଗଳି ପଇଲା ଭାଇ। ଚାରି ପାଞ୍ଚ ହଜାର ଟଙ୍କାର ଦାମୀ ଶାଢ଼ୀ ତତେ ପିନ୍ଧିବାକୁ ଦେଲେ ତୋ ମନକୁ ଆସେନି, ତୋର ପସନ୍ଦ ହୁଏନି। ପ୍ରେମିକ ପାଖରୁ ଶହେ ଦେଢ଼ଶହ ଟଙ୍କାର ଶସ୍ତା କସ୍ତା ଶାଢ଼ୀ ମାଗି ପିନ୍ଧୁଛୁ। କଣ ମତେ ବୁଝେଇବୁ ଭାଇ, କଣ ମତେ ଶୁଣେଇବୁ? ସେଦିନର ଘଟଣା ଭଳି ତୋ ପ୍ରେମିକ ସହିତ ମିଶି ତୁ ମୋତେ କୋଉଦିନ ମାରିଦେଇ ତୋ ପ୍ରେମିକର ହାତ ଧରି ହସି ହସି ଚାଲିଯିବୁ। ନାଇ, ତୁ ମୋତେ ମାରିବା ଆଗରୁ ମୁଁ ତତେ ମାରିଦେବି, ମାରିଦେବି ତତେ, ମାରିଦେବି ତତେ, ମାରିଦେବି ତତେ। ଚିରଞ୍ଜୀବ, ମୋ ସ୍ତ୍ରୀକୁ ମାରିଦେଲି, ମୋ ପୁଅକୁ ମାରିଦେଲି, ମୋ ସ୍ତ୍ରୀକୁ ମାରିଦେଲି, ମୋ ପୁଅକୁ ମାରିଦେଲି, ମୋ ସ୍ତ୍ରୀକୁ ମାରିଦେଲି। ତୁ କ'ଣ କହୁଛୁ ଚିରଞ୍ଜୀବ, ଆଉ ତୁ କ'ଣ କଲୁ? ସର୍ବେଶ୍ୱର କହିଲା ମୋ ସ୍ତ୍ରୀର ଚରିତ୍ର ଖରାପ, ସେ ଲୋକଟାକୁ ମୋ ସ୍ତ୍ରୀ ପାଖକୁ ଆସୁଥିବାର ମୁଁ ନିଜ ଆଖିରେ ଦେଖିଲି, ନୂଆ ଶାଢ଼ୀ ଦେବାର ନିଜ ଆଖିରେ ଦେଖିଲି। ସର୍ବେଶ୍ୱର ମୋ ହାତରେ ଛୁରୀ ଧରିଦେଲା, ମୁଁ ମୋ ସ୍ତ୍ରୀକୁ ମାରିଦେଲି। ପୁଅଟା ମୋ ନିଜ ପୁଅ ନୁହେଁ, ହଉ ତାକୁ ବି ଖଲାସ ମାରିଦେଲି। ସର୍ବେଶ୍ୱର କଥା, ତୁ ଏତେ ବଡ଼ କାମ କରିଦେଲୁ? ଏ ଭାଇ, ମୋତେ କାହିଁକି ଦୋଷ ଦେଉଛୁ କହିଲୁ? କିନ୍ତୁ ତୋ ହାତରେ ଛୁରୀ ଧରେଇଥିଲି ସେ ଅଜଣା ଅଚିହ୍ନା ଲୋକକୁ ଡରେଇବାକୁ, ଆଉ ସେଇ ଛୁରୀରେ ତୁ ଭାଉଜା ବୋବୁକୁ ମାରିଦେବୁ ଏକଥା କ'ଣ ମୁଁ ଜାଣିଥିଲି? ସର୍ବେଶ୍ୱର ଆପେ, ତୁ ବନ୍ଧୁ ନା ବନ୍ଧୁ କହିଟା ମର୍ଡର ହେବେ ଯେ କ'ଣ ହବ କିଛି ଚିନ୍ତା କରି ହଉନି, ପୋଲିସ ଆସିବ, ଲାସ ପୋଷ୍ଟମର୍ଟମ ହବ, ଯାବତ ଝାମେଲା, ତାପରେ ଚିରଞ୍ଜୀବୀ କି ଜେଲ ହେଇଯିବ, ଫାଶୀ ହେଇଯିବ, ବିଚିତ୍ର କ'ଣ?
ମୋତେ ବାଜି ହେଇଯିବ, ମୋତେ ଜେଲ ହେଇଯିବ, ମୋତେ ବାଜି ହେଇଯିବ। ତତେ ବଞ୍ଚାଇ ରଖିବାର ମାତ୍ର ଗୋଟାଏ ଉପାୟ କହ କହ କହ। ଆଜି ରାତି ଭିତରେ ଦୁଇଟା ଯାକ ସବୁକୁ ଗାଏବ କରିଦେବାକୁ ପଡ଼ିବ। ଏଇ ସବୁ ଦୁଇଟା ଗାଏବ ହେଇଗଲେ ଚିରଞ୍ଜୀବୀଙ୍କୁ ରକ୍ଷା ପାଇଯିବ। କାଲି ସକାଳୁ ସାହି ପରିସା ବନ୍ଧୁ ବାନ୍ଧବ ସାଙ୍ଗସାଥି ଏଥିରେ ସମସ୍ତେ ଭାଉଜା ବୋବୋଗ୍ରା ତାକୁ ପଚାରିବେ କେତେ ଦିନ ମିଛ କରିକି ଲୁଚାଇବ। ହଁ କ'ଣ କହିଲି ଲୁଚାଇବ, ଏ କଥା ମୁଁ ଚିନ୍ତା କରିସାରିଛି। କ'ଣ କ'ଣ କରୁଛୁ? କାଲି ସକାଳେ ତୋର ସବୁ ବିଜନେସ୍ କ୍ଲୋଜ୍ କରିଦେଇ ତତେଠୁ ଫେରାର ହେଇଯିବାକୁ ପଡ଼ିବ। ଏଇ ଚିରଞ୍ଜୀବୀ ଫେରାର ହେଇଗଲା ପରେ ଏଥିରେ ସମସ୍ତେ ଆମକୁ ଭାଉଜା ବୋବୋଗ୍ରା ପଚାରିବେ, ଆମେ ସେମାନଙ୍କୁ କ'ଣ କହିକି ବୁଝାଇବା। ହଁ କ'ଣ କହିକି ବୁଝାଇବ, ମୁଁ ସେ ଅଜଣା କାରଣରୁ ଆମ ଦୁଇ ଜଣଙ୍କ ଅଗୋଚରରେ ନିଜ ସ୍ତ୍ରୀ ଆଉ ପୁଅକୁ ଧରି ଚିରଞ୍ଜୀବୀ ଛଟାଇ ସବୁଦିନ ପାଇଁ ଫେରାର ହେଇ। ହଁ ମୁଁ ଫେରାର ହେଇଯିବି, ଏ ସହର ଛାଡ଼ି ଅନେକ ଦୂର ଚାଲିଯିବି। ଏ ସହର ଲୋକ କାହିଁକି ମୋ ଉପରେ ପଡ଼ିବା ଗୁରୁ, ମୁଁ ଏ ସହର ଛାଡ଼ି ଅନେକ ଦୂର ଚାଲିଯିବି, ଅନେକ ଦୂରକୁ। ସହଦେବ ତୋ ଉପରେ ମୋର ଭରସା ଅଛି, ହେଲେ ସର୍ବେଶ୍ୱର ତୁ ମୋ ସହିତ ବେଇମାନି କରିବୁ ତ? ଛି ଛି ଛି, ତୁ ମୋର ଗୋଟିଏ ବୋଲି ବନ୍ଧୁ, ଅତୀତରେ କେତେ ସାହାଯ୍ୟ କରିଛୁ, ତୋ ସହିତ ବେଇମାନି କରିବି କ'ଣ? ଆର ଜନମକୁ ମୁଁ ବ୍ୟାଙ୍କ ହେବି। ଏ ଶୁଣୁ, ମୁଁ କ'ଣ କହୁଥିଲି କି, ଟଙ୍କା ଦରକାର, ତୁ ବହୁତ ଅଭାବରେ ଅଛୁ। କହ ଭାଇ, ଚୁପ୍ ନ ରହି କହ, କେତେ ଟଙ୍କା ତୋର ଦରକାର କହ। ଟଙ୍କା 10,00,000 ଦଉ ନା। କିରେ, ଦୁଇ ଦୁଇଟା ମର୍ଡର କେସ୍ଟି, ଏଡ଼େ ବଡ଼ କଥାକୁ ମୁଁ ଯେତେବେଳେ ଲୁଚେଇକି ରଖିବି, ଟଙ୍କା 10,00,000 କ'ଣ ଅଧିକା ହେଇଯାଉଛି? ତାମାନେ ତୁ ଚିରଞ୍ଜୀବୀକୁ ବ୍ଲାକମେଲ୍ କରୁଛୁ? ସେ ମୋତେ ବ୍ଲାକମେଲ୍ କରୁଛି କି ବନ୍ଧୁ ଭାବରେ ସାହାଯ୍ୟ କରୁଛି, ସେ କଥା ବୁଝିବା ସମୟ ଏବେ ନୁହେଁ। ଦେଖ ଦେଖ ସର୍ବେଶ୍ୱର, ଏ ସହର ଛାଡ଼ିବା ପୂର୍ବରୁ ମୁଁ ତତେ ନିଶ୍ଚୟ 10,00,000 ଦେବି, ହେଲେ ଏ ସହର ଛାଡ଼ି ମୁଁ କେଉଁଠିକି ଯାଉଛି, କୁଆଡ଼କୁ ଯାଉଛି, ଏ ବିଷୟରେ ଯେମିତି ମୋତେ ପ୍ରଶ୍ନ କରିବୁନି। ଛି ଛି ଛି, ତତେ କାହିଁକି ପ୍ରଶ୍ନ କରିବି, ଅନ୍ୟମାନଙ୍କୁ କାହିଁ କହିବି, ମୁଁ ସୁନା ପିଲା ପଙ୍କରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି। ତାମାନେ ତୁ କ'ଣ ମୋ ସହିତ କିଛି ସମ୍ପର୍କ ରଖିବୁନି? ତୋ ସହିତ ସମ୍ପର୍କ ନ ରଖିଲେ ମୁଁ ବେଇମାନ ହେଇଯିବି ରେ, ମୁଁ ବେଇମାନ ହେଇଯିବି। କାଲି ସକାଳୁ ଏ ସହର ଛାଡ଼ି ଚିରଞ୍ଜୀବୀ ଛଟରେ ଚାଲିଯିବ ଅନ୍ୟ ଏକ ସହରକୁ, ଅନ୍ୟ ଏକ ନୂତନ ସହରରେ ନୂତନ ନାଁ ନେଇ ନୂତନ ପରିଚୟ ନେଇ ସେ ସେଠି ବଞ୍ଚି ରହିବ ଆଜିଠାରୁ ଆମ ସମସ୍ତଙ୍କ ପାଇଁ। ଛଟାଏ ମରିଗଲା, ସାହିତ୍ୟ ପଛରେ ପଡ଼ିବୁ, ଆଗେ ଗାଡ଼ିକି ଲାସ ଉଠା। ମୁଁ ବୋବୁକୁ ଧରୁଛି, ତୁ ତମେ ଦୁଇ ଜଣ ଟିକେ ରୁହରେ, ମୁଁ ସେ ଦୁଇ ଜଣକୁ ଟିକେ ଆଖି ପୁରେଇ ଭଲ ଭାବରେ ଦେଖିଲି। ଯାଏ ରେ ଚିଡ଼ି।
नमस्कार सर। हाँ सर, पेशेंट टी इम्प्रूव कर किंतु प्रॉब्लम हो पछ कथा मन पक पाटा रिएक्टिव हो जाऊ ना सर मुझे बाहर को जवाक देनी सर संध्या को पाटा को आस देखी जातुना मुण को अपेक्षार थी रोज सर नमस्कार। नमस्कार सर। नमस्कार डॉक्टर को फोन करथलो कते आपन को अनुमान सत स्वाधीन केम दिओछि सर म बुझि परनि से कहछि ताना बुबू अथच आपन तक स्वाधीन बोले काहे न कछन ता बापा जानछि पिलाटा मरि जाइछि जदि कोनोसी परिस्थिति रे से जानि पारे पिलाटा बंचिछि बोली तालु त घटनाटा संगाती केइ जइबो ता माने लोकटा कोन निज पुओ कोइ मार देबो विचित्र नो कारण निज स्त्री को मारिबा समरे पिलाटा सब किछि देखिछि से पिलाटा को मारि देबो चेष्टा मति करछि किंतु भाग्य बोलो अचेत हे जइथिया पिलाटा को देखिछि बुझि नैछि पिलाटा मरि जाइछि तेणु पिलाटार निरापत्ता भविष्य नाटा को सबुदिन लिभे देवाक पड़ो ता परिचय हे स्वाधीन गोटे सामान्य कारण लोकटा निज स्त्री की मारिदे निज पु को मारदेवार चेष्टा भी करूला सर से मनीषर पशु मुझे थे सामने पाती सीधा गुली कर दिं आपन तो कमी फेरार हो सा कले मुझे बुझीपार नहीं कारण से हूँ मो बंधु ता छा चिरंजीव मनीष हिसाब से बहुत भल मुझे आगु कही गोटे मानसिक रोगी समय समय से कौन कैसे निजे जापारे लिपिट मुझे स्वाधीन भविष्य विषय नहीं तुम सहित आलोचना करा चाहे सर आप स्वाधीन भविष्य को नहीं कौन योजना कर विषय मुझे किंतु स्वाधीन मोपाई गोटे दुर्बलता पलटि जाइए कौन सी परिस्थिति भी मोठू मु अलग कर स्वाधीन विषय सब कथा जा सारापर तुम्हें कौन तक दया देखा चो ना सर कहीं जानी ताप्रति गोटे अहेतुक आकर्षण मुझे अनुभव कर मत जमी लगुच मो रक्त संपर्क रही तुम्हें जहाँ अनुमान कर सब सत मान स्वाधीन सहित तुम रक्त संपर्क अच्छी बुझे जो कथा आज जाए लुचे रखी थी से कथा को मुझे क्लीयर करदे चाहे स्वाधीन सहित तुम रक्त संपर्क अच्छी स्वाधीन हूँ तुम बड़ भौणी सुजातार पुओ माने मो अप्पा जी कि तुम गोचर मैरेज करगला तुम्हें ता सहित किसी संपर्क रखिना स्वाधीन हूँ तुम से बड़ भौणी सुजातार पुओ ता माने से चिरंजीवी छोटा मो सुजाता को बाई से अमरीश पशुटा मो अप्पा को मारी कहतु सर से पशुटार ठिकना मत खाली कहतु मुझे सामने पाइले तंटी चिपी शेष करदेवि रिलैक्स रिलैक्स हो चेता रिलैक्स निज अपकर्म को लुचे रखा जाए चिरंजीवी छोटा सब दिन फेरार हो जाए ता ठिकना मुझे देवी कमी खोजी सर जीवन सारा मुझे खोजी मु प्रतिशोध ने सर मु निश्चय प्रतिशोध ने प्रतिशोध नवा पूर्व तुम बड़ भौणर शेष श्रुति कमी मनीष कर से विषय चिंता कर ता छड़ा तुम सहित मोर सर्त कौन परिस्थिति रे स्वाधीन जमी जानवाक न पाए तुम्हें हूँ ता मौसी कहीं कथा समय आसे मुझे तुमको जनईदेवी कि सर्त भंग हेले तुम्हें विपद से पड़ो स्वाधीन जीवन प्रति विपद सृष्टि हे ठीक अच्छे सर आप निश्चय रखी अंकल सुचेता तुम भाई झील पाखे एमती भावप्रवण हुआ आदू चित ना कानी जम्मा कानी शुण तुम ना बुबू नुह तुम हो स्वाधीन केवल स्वाधीन मोर कि तुम डाडी को देखा तुम पाइबो कोठु से पूरा फेरार हे जइछन्ति खोजिबी सो पोस्टा निश्चय खोजिबी सो पोसो मु मम्मी के जान दन छी तो सेम नारी सेम सेम तो सगरी मिसी से पोसुटा को मु भी खोजिबी जो दिन मु ता देखा पाइबी
ସେଇଦିନ ତା ତଣ୍ଟି ଚିପି ତାକୁ ଶେଷ କରିଦେବି। ମୁଁ ତତେ କଥା ଦଉଛି, ମୋ ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ସେଇ ଚିରଞ୍ଜୀବୀ ଛୋଟ ଆୟ। କାଣ୍ଟା ବେଜାଇ ଗୋଟେ ଦୋଛକି ଜାଗାରେ ପହଞ୍ଚି ଯାଇଛି। କେହି କେହି ମୋତେ ହୁଏତ ପ୍ରଶ୍ନ କରିପାରନ୍ତି ମୁଁ ଏସବୁ କଲି କାହିଁକି, ଚିରଞ୍ଜୀବୀକୁ କାହିଁ ଫେରାର ହେବାରେ ସାହାଯ୍ୟ କଲି, ବୁବୁକୁ ଆଣି କାହିଁକି ସୁଚେତା ପାଖରେ ପହଞ୍ଚାଇଲି, ସୁଜାତା ଆଉ ସୁଚେତା ଯେ ଦୁଇ ଭଉଣୀ, ଏ କଥା ମୁଁ କାହିଁକି ଲୁଚେଇ ରଖିଥିଲି ଆଉ ଆଜି କାହିଁ ତାକୁ ଖୋଲିଦେଲି। ଅସଲ କଥା ହେଲା ଆଜ୍ଞା, ମୁଁ କିଛି କରୁନି, ଯାହା କରୁଛି ସମୟ। ସମୟ ଏ କାହାଣୀକୁ ନେଇ କେଉଁଠି ପହଞ୍ଚାଇବ, ଏ ସହଦେବ ପାଣ୍ଡବ ସେ ଘଟଣାକୁ ଅପେକ୍ଷା କରି ରହିଲା। ଆରେ ମୋ ବୁବୁ ନେଇ କୁଆଡ଼େ ଚାଲି ଯାଉଛ, ଆସ ମୋ ନିକଟକୁ ଫେରି ଆସ। ଆରେ ତମମାନେ ପାଖକୁ କାହିଁକି ଆସୁନ, ମୁଁ ତ ତମକୁ ଅନେକ ଦିନ ମାରି ସାରିଛି, ମୋ ପାଖକୁ କାହିଁକି ଆସୁନ ସୁଜାତା, ମୋ ବୁବୁକୁ ନେଇ ମୋ ପାଖକୁ ଫେରି ଆସ, ମୋ ବୁବୁକୁ ନେଇ ମୋ ପାଖକୁ ଫେରି ଆସ। ଆରେ କଣ ହେଲା, କଣ ସୁଜାତା କଣ ହେଲା, ହେଲା କଣ ସୌଦିନ, ମୁଁ ପାରୁନି ସୌଦିନ, ମୁଁ ପାରୁନି, ଆଖି ବୁଝିଲା ମତେ, ସେ ମହାପତି ଜଣ ଠିଆ ମତେ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି, ମୁଁ ପାରୁନି ସୌଦିନ, ମୁଁ ପାରୁନି। ଚିରଞ୍ଜୀବ ଛୋଟାଇର ସ୍ତ୍ରୀ ଆଉ ପୁଅ, ସେ ପ୍ରଦୋଷ ମାନ୍ଧା ତାକୁ, ଏମିତି ହଇରାଣ କରିବାର ମାନେଟା କ'ଣ, ମୁଁ ତ କିଛି ବୁଝିପାରୁନି। ହେ ଚିରଞ୍ଜୀବ ଛୋଟାଇ, ଅତୀତରେ କରିଥିବା ପାପକୁ ଏ ସମାଜ ପାଖରେ ସିନା ଲୁଚେଇ ଦେଇପାରିଛି, ହେଲେ ଏ ପ୍ରଦୋଷ ମାନ୍ଧତା କରିଥିବା ପାପକୁ ନିଜ ପାଖରେ ସେ ଲୁଚେଇ ରଖିପାରୁନି, ମୁଁ ଏବେ କଣ କରିବି କହ। ଏସବୁ ତ ମନର ଭ୍ରମ, ମାନେ ଚିରଞ୍ଜୀବୀର କବର ଉପରେ ଛିଡ଼ା ହେଇଛି ପ୍ରଦୋଷ ମାନ୍ଧାତା, ତୋର ସବୁ ଅପକର୍ମର ପ୍ରମାଣ ଲିଭି ଯାଇ ସାରିଛି, ତତେ ଏବେ ନୂଆ କରି ଗଢ଼ି ତୋଳିବାକୁ ହବ। ଅନେକ ଚେଷ୍ଟା କରି ମୁଁ ପାରୁନି ସତେ, ମୁଁ ପାରୁନି। ତା ବୋଲି ଦିନରେ ଶୋଇ ଶୋଇ ସ୍ୱପ୍ନ ଦେଖି ତୁ ପିଲାଙ୍କୁ ଭଳି କାନ୍ଦିବୁ। ଆଇ ଏମ୍ ସରି। ଆଚ୍ଛା ସୁଚେତା ଛିଟି ହିସାବରେ ତତେ କେମିତି ଲାଗୁଛି? ସି ଇଜ୍ ଭେରି କମ୍ପିଡେଣ୍ଟ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବିବାହର ବୟସ ଗଢ଼ିଗଲା ପରେ ବି ଏପର୍ଯ୍ୟନ୍ତ ସେ ମ୍ୟାରେଜ୍ କରୁନି କାହିଁକି? ଭାଇ ସେ ତ ଇଚ୍ଛା କଲେ ମ୍ୟାରେଜ୍ କରିପାରିବନି, ମାନେ ତାକୁ କେହି ଜଣେ ବାହା କରେଇବା ଦରକାର, ତାଛଡ଼ା ତା ବାପା ମା ଭାଇ ଭଉଣୀ ଯେତେବେଳେ କେହି ନାହାନ୍ତି, ତା ପାଇଁ ବରପାତ୍ରଟି ଠିକ୍ କରିବ? ଓ ଆଇସି, ଅବଶ୍ୟ ମନେ ମନେ ତା ପାଇଁ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଖୋଜୁଛି। ଆଚ୍ଛା ତତେ ମୁଁ ଗୋଟେ ପ୍ରସ୍ତାବ ଦେବି। କ'ଣ କହ, ତୁ ସୁଚେତାକୁ ମ୍ୟାରେଜ୍ କରିଯାଉନୁ, ମୁଁ ଜାଣେ ସୁଚେତା ପ୍ରତି ତୋର ଦୁର୍ବଳତା ଆସିଯାଇଛି, ତାଛଡ଼ା ତୋର ଏବେ ମାନସିକ ପରିସ୍ଥିତି, ଯାହା ନୂଆ କରି ସଂସାର କଲେ ତୁ ହେତୁ ସେଥିରୁ ମୁକ୍ତି ପାଇ ଯାଇପାରିବୁ। କହ ଭାଇ ତୋ ମତ କ'ଣ କହ। ଆରେ ଆରେ କହ, ହଁ ହଁ ମୁଁ ରାଜି। ହଁ କିନ୍ତୁ ସୁଚେତା, ମୁଁ ସୁଚେତାକୁ ପଚାରି ତା ମତାମତ ଦେଖ ଭାଇ, ସୁଚେତାକୁ ମୁଁ ଏ ପ୍ରସ୍ତାବ ଦେଉଛି ବୋଲି ସୁଚେତା ଯେମିତି ଜାଣି ନପାରେ, ଉପରେ ଭରସା ରଖ, ମୁଁ ଏମିତି କିଛି କାମ କରିବିନି ଯେଉଁଥିରେ ତୋ ପର୍ସନାଲିଟି ଲୁଜ୍ ହେବ। ସୁଚେତା ଆସୁଛି, ଯା ଭିତରକୁ ଯା।
हाँ अमर एथिके काम पे शेष हो जाई छी आमे कोन आसा त खाली चल छी हां जीवा त निश्चय हले तमो सहित मोर उडा आलोचना आछी कोतु सर प्रदोष सर प्रदोष सर मुनी सिसे पर तुम केम दिलागु छी खूब भलो सर किंतु ताको विषय मते काहे पचार छन सीधा सळको मु तुमगुडे प्रस्ताव दउ छी माने तमे प्रदोष को मैरिज कर जाओ सर अरे तो मते कोन को किंतु सर माने ए बॉयस रे मु तमो बॉयस बेसी छी ता बॉयस कोन कमी जाई छी भलो मैच करबो किंतु सर सुनु सुजेता तमे मो ऑफिस रे जॉइन कला परठारु मु तुम बापा हिची भाई हिची तमो विवाह कहिची अनेक चिंता करी मु प्रस्ताव दउ छी को तुम मत कौन कह सर आप कथा मानते म्यारेज कर मैंने म्यारेज कर स्वाधीन अवस्था कौन कथ चिंता कर दरकार ना कथ मु चिंता करी मैंने प्रदोष इज भेरी सेंटिमेंटल स्वाधीन तुम रक्त संपर्क एमती गोटे परिस्थित से तुम पाखे आश्रय नहीं कथ प्रदोष जाना आदि उचित नुहे आप कहते मुझ स्वाधीन सहित किसी संपर्क रखी हाँ संपर्क रख कि स्वाधीन बंचव निजस्व परिचय नहीं समय समय तुम्हें हूं तो देखा करपार कि तुमको देखा करेटी जमा आसवन सर आपन जे कौन कहते मुझे किसी बुझीपा सहदेव पांडव जहाँ कहूँ जहाँ करुँ समस्त मंगल पाई कम सर कह तुम्हें मो प्रस्ताव राजी कि ना ठीक अच्छे सर आपन जिते बड़े कहते मोर कि आपत्ति ना आज्ञा एवं प्रश्न उठे मुझे सब कली कहीं अच्छा कहला आज्ञा मूसा कहीं तकिया काटे मूसा कौन तुला खाए ना आज्ञा तकिया काटिया हूँ मूसार अभ्यास ठीक सेमती उत्तर मेरु आ दक्षिण मेरु को गोटाए पॉइंट रे छिड़ा करेबा सापर पेड़ भितर नेउल को पुरेई दबा ये सब हूँ आज्ञा मोर अभ्यास है आज्ञा मुझे करूनी जहाँ करुच्ची समय मोर मात्र गोटाए भूल सुचेता सहित प्रदोष घरे किसी दिन रही एवं प्रदोष आ सुचेता मध्य प्रेम संपर्क गढ़ी उठी आज्ञा मुझे करनी जहाँ से चाहूल केवल मुह खोली कही पार नी कथा को मुझे क्लीअर करदेली एवं प्रदोष आ सुचेता पखापाखि बसी भविष्य जीवन सुनेली स्वप्न देखुवे दीजक अतिक्रांत बयस हूं तो असमय फगुण आसी जाइ बेपथुर शिवरण से दुहे रोमांचित हो फूल डरे
ଗୁଣ କି ଫେରି ଆସିଛି ମୋତେ ଲାଗୁଛି ଆଜି ଏମିତି ଗୁଣ କି ଫେରି ଆସିଛି ଫୁଲ ବହୁଳ ବେଳି ବାନ୍ଧି ପ୍ରିୟା ଭାରି ବାସୁଛି ଫୁଲ ସବାରି ଚଢ଼ି ଫୁଲ ରାଣୀ ଲାଜ ହସୁଛି ଫୁଲ ବହୁଳ ବେଳି ବାନ୍ଧି ପ୍ରିୟା ଭାରି ବାସୁଛି ଫୁଲ ସବାରି ଚଢ଼ି ଫୁଲ ରାଣୀ ଲାଜ ହସୁଛି ଫୁଲ ରାତିର ଫୁଲ ବିଛଣା ପ୍ରେମରେ ଭରା ଫୁଲ ଅଗଣା ମୋ ପାଇଁ ସଜେଇ ଦେଇଛି ମୋତେ ଲାଗୁଛି ଆଜି ଏମିତି ଗୁଣ କି ଫେରି ଆସିଛି ଭାଇ।
संसार मम्मी रक्त मुझे देखी मम्मी रक्त जुड़बुड़ हो जाता चोट पर चोट मारी चलता सास करदेवी मुंतु मुबी कौठ जीवन सारा से पशुटा को मुझे खोजिली मो मम्मी देहर से जी रक्त निगाड़ी देहरु दुई गुणा रक्त निगाड़ी देवी हाणी देवी हाणी टिक टिक कर देवी हाणी टिक टिक कर देवी मु हाणी टिक टिक कर देवी टिक टिक कर देवी मु टिक टिक कर देवी स्वाधीन कौन है जोर कहीं पार्टी करछु नहीं किछि नहीं कौन एते जोर पार्टी करछु पचारा बेले कोछु किछि आइनी कौन है जिकरी गोटे खराब स्वप्न देखिल तो सेति पई ये खराब बेलटा सोई सोई तो एत जोर रे पार्टी करजो है स्वप्न देखुजो है आदर कथा पछि मते कहबो कोन अरे तो मझीर मझीर में चित्कार करछु मु ताको पाइले हाणी पकेबी मारी पकेबी काटी पकेबी यार कारण कोन स्वप्न कौन किसी कारण थाए हाँ अवश्य सब स्वप्न किसी माने मतलब न था किंतु निर्दिष्ट भाव में गोटाए स्वप्न को बारंबार देखा से अलग कथा अरे स्वप्नटा हूँ मनीषर अवचेतन मनर प्रतिक्रिया जो कथा को मनीष बारंबार भाव थाए से कथा को स्वप्न देखे सत कह तो बेले बेले कौन भावुचु आ मने मन तू निश्चय क्या खोजु तमे भी स्वप्न देखी चित्कार कर मुझे खोजुची मुझे पाइले शेष करदेवि मो मन कह मत सन्देह कर भणजा को देखी पारि मझे मझे कहे सत कह तमे कहा को खोजुच आ तम भणजा किए नाई मु कहि का खोजिबे अरे बाबा मोर तो निजर बोल केइना तमर भणजा कोटा सब कहलु का खोजुने मु तमे निश्चित मो पाखरे किछु उठे लुचौच सता गो तमे मो पाखरे कोन लुचौच तू भी मो पाखरे किछु गुटाई लुचौच ठीक अछि मु सेइ दिन मो कारणडा तम आगरे कहिबि तमे जौ दिन तम कारणडा मो आगरे कहिबो हां मजा नमस्कार
ଆଜି ଦୁଇ ଜଣ କଣ ସରୁ ନମସ୍କାର ପକେଇଲଣି? କିଛି ନୂଆ ମତଲବରେ ଅଛ କି ଭାଇ? ମୋ ଟଙ୍କା ମତେ ଦେଲି ଟଙ୍କା କି ଭାଇ? ତମେ କି ବୋଲିଲୁ ଘର ଭଡ଼ା ଟଙ୍କା? କାଲି ବାଟରେ ଦେଖା ହେଲା ମତେ କହି ଆସିଲୁ ମୋ ଘରେ ନେଇ ସଞ୍ଜବେଳେ ଟଙ୍କା ଦେଇ ଆସିବୁ। ହଁ, ସଞ୍ଜ ବାଜିଲା ମାତ୍ରେ ବାରଣ୍ଡାରେ ବସି ଚାହିଁ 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 ଅଧ କିଲେ ରକ୍ତ ମଶାଙ୍କୁ ଦେଲି। ହଁ, ମଣିଷ କାହିଁ ନା ଟଙ୍କା କାହିଁ ଭାଇ? ଆଜ୍ଞା, ମୋ ଟଙ୍କା ଆଜି ମତେ ଦେ। ଆଜ୍ଞା, ଟଙ୍କା ମୁଁ କୌଣସି ପ୍ରକାର ଦେଇପାରିବିନି। ଦେଇପାରିବୁ ନାହିଁ ମାନେ? ନାହିଁ ବା, ତୁ ମତେ ଦୟାକରି ଟଙ୍କା ଦଉଛୁ ନା ମୁଁ ତୋ ପାଖରେ ହାତ ପତେଇ ଭିକ ମାଗୁଛି ଟଙ୍କା ଦଉ? ହଁ, ତିନି ମାସର ଘର ଭଡ଼ା ଟଙ୍କା ବାକି। ହଁ, ମାସକୁ ସାତଶହ ଟଙ୍କା ହେଲେ ତିନି ମାସକୁ 2100 ଟଙ୍କା। ତତେ ଗେଲ ଲାଗିଛି କି? ମୋ ଟଙ୍କା ମତେ ଆଜି ଦେ। ଦେଖନ୍ତୁ ମଉସା, ଟଙ୍କା ଆସିଲେ ମୁଁ ମୁଁ ତୋ ଦାଦା ସାଙ୍ଗରେ କଥାବାର୍ତ୍ତା ହଉଛି, ମଝିରେ କାହିଁ ଦଣ୍ଡ ପୁରଉଛି? ଚୁପ୍ ରହିଲି ଆଉ। ମୋ ସାଙ୍ଗରେ କଣ ଢାଲ ସୁପାରି ଖେଳ ଖେଳୁଛୁ? ଆଜି ଦେବି, କାଲି ଦେବି, ପହରଦିନ ଦେବି। ଚିହ୍ନିନୁ ମତେ? ତୁ ତୋ ବେକରେ ଗାମିଛା ପକେଇ ଟଙ୍କା ଆଦାୟ କରିଦବା ଲୋକ ମୁଁ କଣ ବୋଲି ପାଇଲୁଣି? ନାଇଁ, ବେକରେ ଯଦି ଗାମିଛା ପକେଇ ଟଙ୍କା ଆଦାୟ କରିବାକୁ ଚାହୁଁଛନ୍ତି, ଯଦି ବେକରେ ଗାମିଛା ପକେଇଲେ ଟଙ୍କା ପାଇଯିବେ, ବାସ୍ ତାହେଲେ ବେକରେ ଗାମିଛା ପକେଇ ଦିଅନ୍ତୁ, ମୋର ଆଜ୍ଞା କିଛି କହିବା ନାହିଁ, କିଛି କହିବା ନାହିଁ। ବେ ହେ ବେ, ତୁ ତ ଏକ ସରୁ ପିଟଣା ଆଜିବେ ବେ। ଜନ୍ମ ହେଲା ମାତ୍ରେ ତୋ ବାପ ମା ତୋ ଗୁଣ ଜାଣି ନାଁ ଦେଇଛନ୍ତି ଶଙ୍କରା। ପ୍ରକୃତରେ ତୁ ଶଳାଟି ଶଙ୍କରା, ତୋ ବେକରେ ଗାମିଛା ପକେଇଲେ ତତେ ବାଧିବ ନାହିଁ ବେ। ତୋ ଦୁଆର ମୁହଁରେ ଗାମିଛା ପକେଇ ବସିବି ବସିବି କଣ ହେଇ ବସିନି? ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲେ ଔଷଧ ପାଇଁ 300 ଟଙ୍କା। ତତେ ଖରାପ କଥା କହିଥିବ, ତୁ ଔଷଧ ନିଏ ଭୁଲା ନା? ମୋ ଟଙ୍କା ତୁ ପକେଇଲୁ। ଟଙ୍କା ନାହିଁ ବୋଲି ଆଜ୍ଞା ଔଷଧ ଖାଇନି। ତତେ ଜ୍ୱର, ଟଙ୍କା ନାହିଁ, ତୁ ଔଷଧ ବିଲକୁଲ ନା ମାଗଣା ବଟିକା ବି ଖାଇଲୁ ଔଷଧ ନ ଖାଇ ମରିବୁ ନା କଣ ବେ? ମୋ କଲୋନୀ ଭିତରେ ଔଷଧ ନ ଖାଇ ମରିଲେ ପାପ ହବ, ଭଗବାନ ମୋ ଉପରେ ରାଗିବ କାହିଁକି? କାମ ଟଙ୍କା ନେବେ ମୋ ପାଖରୁ? ନେ ଟଙ୍କା ନେ ଔଷଧ ନେ ଶଳା, ଯେତେ ସବୁ ଦିନ ଦୁଃଖୀ ଭିକାରୀ କାଙ୍ଗାଳିଆ ଶଳା ମୋରି କଲୋନୀରେ ରହିବା ପାଇଁ ଆସୁଛନ୍ତି, ଏଗୁଡ଼ା କିଏ ଶିଖେଇକି ପଠଉଛି କି ତାଙ୍କର ନିଜେ ନିଜେ ଇଏ ଆସୁଛନ୍ତି କି ଭଗବାନ ମତେ ପରୀକ୍ଷା କରିବା ପାଇଁ ପଠଉଛି ମୁଁ ନିଜେ କିଛି ଜାଣିପାରୁନି। ଭାଇ, ତୋ ଉପରେ କେତେ ରହିଲା? ଆଜ୍ଞା, 300 300 ତ ମୁଁ ଦେଲି, ସେ ଘର ଭଡ଼ା 2100 ମିଶା 2400 ଟଙ୍କା, ସାତ ଦିନ ଭିତରେ ଦେଇଦେବୁ ନହେଲେ ଅବସ୍ଥା ଖରାପ କରିଦେବି। ଠିଆ ହେଲୁ କାହିଁକି? ଔଷଧ ଆଣିବୁ ଯାଉନୁ ସ୍ୱାଧୀନ କାହିଁକି ଔଷଧ ପାଇଁ ଯାଉନୁ? ତୁ ଏକାଦଶୀ ବୁଝିବୁ ସେ କଣ ବୁଝିବ? ମଉସା ମଉସା, କଥା କଣ କି ଦାଦା ଯୋଉ ତେଜରାତି ଦୋକାନରୁ ସଉଦା ଆଣନ୍ତି ତାର ଟଙ୍କା 700 ବାକି ପଡ଼ିଯାଇଛି। କଣ ହେଇଗଲା? ସେ କାଲି ସନ୍ଧ୍ୟାରେ ଧମକ ଚମକ ଦେଇଯାଇଛି, ଦାଦା ବେ ମେଡିସିନ ପାଇଗଲେ ତାହାରି ଦୋକାନ ଦେଇଯିବେ ସେଇ ଭୟରେ ଦାଦା ଯାଉନାହାନ୍ତି ଧମକ ଦେଇ। ତେଜରାତି ଦୋକାନ? ଆଜ୍ଞା ଆଜ୍ଞା। ଶଳା କାନୁଆ ମଙ୍ଗା? ହଁ, ସେଇ କାନୁଆ କଲୋନୀରେ ପଛି ମୋ ଭଡ଼ାଟିଆଙ୍କୁ ଧମକ ଦେଲେ ଏଇ ବାଟରେ ଯିବୁ, ତା ମୁହଁକୁ ଫାଷ୍ଟ ଟଙ୍କା ଫୋପାଡ଼ିବୁ, ତାପରେ ଔଷଧ ଆଣିବା ପାଇଁ ଯିବୁ। ଯେତେ ସବୁ ଦିନ ଦୁଃଖୀ ଭିକାରୀ କାଙ୍ଗାଳି ବା, ତୋ ଉପରେ କେତେ ରହିଲା ମତେ ଆଗ? ଆଜ୍ଞା ଟିକେ ରୁହନ୍ତୁ, ଆଜ୍ଞା ଗଣି ଦଉଛି ଆଜ୍ଞା, ଏଇ 700-300 ହଜାର କଣ ମୁଁ ଯାହାକୁ ଦଉଛି ମତେ ମେଲେଇକି ଦେଖଉଛୁ? ମୁଁ ଆଉ କୋଉଠୁ ସିଏ କହୁଛି ଛ ମେନ୍ ତାକୁ ମିଶା କହୁଛି 2100 ଟଙ୍କା ସାତ ଦିନ ଭିତରେ ଦେଇଦବୁ ନହେଲେ ଅବସ୍ଥା ଖରାପ କରିଦେବି। ଆଜ୍ଞା ଯାଉଛନ୍ତି କୁଆଡ଼େ, ଟିକେ ରହୁନାହାନ୍ତି। ଆଉ ଟଙ୍କା ମାଗୁଛୁ କି? ତିନି ପଇସା ତ ହୁଁ ପାଇ ଆହୁରି ବେଣା ଉପାଡ଼ ଆକୁ କେଉଁଦିନ ଶୁଣିକି ମୁଖସ୍ଥ କରିଦେଇଛି? ନାଇଁ, ମୁଁ ଶୁଣିନି କି ମୁଖସ୍ଥ କରିନି। ଆଉ ମୁଁ ଆପଣ ଘର ଭଡ଼ା ଟଙ୍କା ଦେବି। ହଁ ବା, ବାପା ରାଗିଲି ବୋଲି ଅଭିମାନ କରୁଛୁ? ନାହିଁ ରେ, ନାହିଁ ବାପା, ତୁ ଯା ଔଷଧ ନେଇ ଆସିବୁ, ତା ବାକି ଟଙ୍କା ତାକୁ ଦେଇଦେବୁ। ତୋ ହାତରେ ଯେଉଁଦିନ ଟଙ୍କା ହବ ସେଦିନ ତୁ ମୋତେ ଦେବୁ, ଅନାନ ବାପା ଇଏ ଟଙ୍କା ମୁଁ ତତେ ମାଗିବିନି। ଯା, ଅସୁବିଧାରେ ନାହିଁ, ନାହିଁ ଯାଆନ୍ତୁନି, ରୁହନ୍ତୁ।
ବାପା ଟଙ୍କା ଅଛି ନେବି ଯେ ଅଛି ଦେଖିବା ଦେଖିବେ ଦେଖେ ଅବିଶ୍ୱାସ ହଉଛି ନା ହଁ ମୁଁ ଆପଣ ଘର ଭଡ଼ା ଟଙ୍କା ରଖିଛି ପୁରା ତିନି ମାସର ଗଣନ୍ତୁ ଗଣନ୍ତୁ ଏକୋଇଶ ହେ ଏ ସାତଶହ ବେ ତୋ ପାଖରେ ଟଙ୍କା ଥିଲା ତୁ ଏଠି ମୋ ସାଙ୍ଗରେ ଖେଳୁଥିଲୁ ତିନିଶହ ବେ ମୁଁ କେତେ ରାଗିଲିଣି ଛଡ଼ା ପାପ ହେଲା ଭଗବାନ ମୋ ଉପରେ ରାଗିବ ଏ କାମ ତୁ କାହିଁକି କଲୁ ମଉସା କଥା କ'ଣ କି ଆପଣ କାହାରି ଦୁଃଖ ସହିପାରନ୍ତିନି ଯେତେ ଯାହାର ଅସୁବିଧା ହୁଏ ଟଙ୍କା ବଢେଇ ଦିଅନ୍ତି ଯାହାର ଅସୁବିଧା ଆପଣଙ୍କ ସହିତ ଟିକେ ମଜା କରୁଛନ୍ତି ଯାହାର ଅସୁବିଧା ଯେତେବେଳେ ହୁଏ ମୁଁ ଟଙ୍କା ବଢେଇ ଦିଏ ଆଜ୍ଞା ତୋର କ'ଣ ଗଲା ତୋ ବୋପାର କ'ଣ ଗଲା ମୁଁ ତୁମ ବୋପା ଧନ କାହାକୁ ଦଉଛି କି ହଉ ହଉ ଆଉ କେତେବେଳେ ଅସୁବିଧାରେ ପଡ଼ ସେଦିନ ଏକାଦଶୀ ଡାକୁଆକୁ ଯେତେ କହିଲେ ବି ସେ ଶୁଣିବ ନାହିଁ ମିଛୁଆ ରାଧୁଆ ଗପ ମନରେ ଅଛି ଟି ଗପ ନା ମନ ହଁ ବୋଲି ଏ ହିତବାଣୀ ଗୁଡାକ ତ ତୁମକୁ ପିତା ଲାଗିବ ବେ ତାହାରି ଅବସ୍ଥା ଭୋଗିବ ମଉସା ଓ ସତରେ ମଉସା ଆପଣଙ୍କ ଭଳି ଲୋକ ଏ ପୃଥିବୀରେ ଅଛନ୍ତି ମୁଁ ଜମା ବିଶ୍ୱାସ କରିପାରିବି ସାଙ୍ଗେ ସାଙ୍ଗେ ଓଲଟି ପଇଲା ମାଇଲା ତେଲ ଏଟା ବି ୟା ପାଖରୁ ତୁ ଉଠେଇ ସାରିଲୁନି ନାଇଁ ନାଇଁ ବେଶୀ ତେଲ ମାନ ନା ବେ ତେଲ ରେଟ୍ ହେଇଯିବ ମରିବ ଶଳା କରିବ ଆମର କ'ଣ ହବ ଗାଡି ଲାଗିଗଲା ଆଉ କେତେଟା ଘର ଅଛି ଆଜି ଫୁଲ ହେଇଯିବ ବେ ତୁମରି ଘର ଆଗରେ ଲାଗିଲା ବେ ବଢିଆ ଯିବ ଗୋଟେ ବାହାରିଲେଣି ଦେଖ ପାଲି ଦାଦା ହେଲା ମା ହେଲା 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 ମଉସା ନାଇଁ ନାଇଁ ମା ମୁଁ ତାଙ୍କର କେହି ନୁହଁ ମତେ ହଁ ନାଇଁ ମୋ ମାଟା ମତେ ହଁ ନାଇଁ ଆଚ୍ଛା ମା ତମ ନାଁ କ'ଣ ପ୍ରିୟଦର୍ଶିନୀ ଅପାଲି ଅପରାଜିତା ସାମନ୍ତରା ଏତେ ଲମ୍ବା ଏ ନାଁ ତୋର କିଏ ଦେଇଥିଲା ମୋ ଡାଡି ଛୁଆ ଗୁଡାକ ଶୁଣିଲେ ଡରିବେ ତ ଡାଡି ନାଁ କ'ଣ ହେଲା ମା ଶ୍ରୀମାନ ଶ୍ରୀଯୁକ୍ତ ସର୍ବଜିତ ସାମନ୍ତରାୟ ପ୍ରୋଗ୍ରାମ ଆଉ ପାଞ୍ଚ ଦିନ ରହିଲା ରିହର୍ସଲ ପାଇଁ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି ତମର ଲେଟ୍ ଦେଖି ମୁଁ ନିଜେ ଗାଡ଼ି ନେଇ ଚାଲି ଆସିଲି ତେଣେ କେତେ ଲୋକ ତ ଅପେକ୍ଷା କରି ବସିଲେ ସେ ଲୋକଙ୍କୁ ବସେଇ ଦିଏ ସେ କେଠି ବସିକ ଆରେ ଗପୁଛୁ କ'ଣ ସେ ଝିଅକୁ ନେଇ ଶୀଘ୍ର ଯା ତୁମ ଟୋକା ସାଙ୍ଗରେ ଏ ଯେ ଝିଅଟା ଗଲା ଏ ଯୋଡ଼ିଟାକୁ ଦେଖି ମନେ ମନେ କ'ଣ ଭାବୁଛୁ କ'ଣ ଭାବିବି କିଛି ଭାବିପାରୁନୁ ଭାବିବି କ'ଣ ଏଡ଼େ ରସ ଶୂନ୍ୟ ଲୋକଟା ତୁ ହଁ ନାନି ଏଇଥିପାଇଁ ତତେ କେହି ଝିଅ ଦେଇନା ମଲା ପରେ ଆଉ ମଣିଷ ଜନ୍ମ ପାଇବୁ ନାହିଁ ବେ ଆଉ ଭୂତ କି ପ୍ରେତ ହେଇ ବୁଲିବୁ ଏ ଯୋଡ଼ିଟାକୁ ଦେଖି ମୁଁ ମନେ ମନେ ଭାବୁଛି କ'ଣ ଭାବୁଛ ଆଙ୍କ ପ୍ରେମ ଅତି ପାକଳ ହେଇଗଲା ମାନେ ପ୍ୟାର ସାଙ୍ଗରେ ମହବତ ହେଇ ଲଭ ସାଙ୍ଗରେ ଯାଇ ଧକ୍କା ଦେଲାଣି ଦେଖୁ ସେମିତି କଥାବାର୍ତ୍ତା ଜମା କରିବେ ସ୍ୱାଧୀନ ମୋ ପୁଅ ସିଏ କାହା ଝିଅକୁ ଭଲ ପାଇବ ପୁଣି ସେ କଥା ମୁଁ ବିଶ୍ୱାସ କରିବି ଜମା ମୋ ପାଖରେ କଥା କେବେ କହିବନି ସେ କଥା ମୁଁ କେବେ ବିଶ୍ୱାସ କରିବି ଚାଲିଗଲୁ କୁଆଡ଼େ ଆଡ଼େ ଅନାବା ଆଉ ଅଛି ସବୁ ପାଚିକି ଝୋଟ ହେଇଗଲେଣି ମୋ କଲୋନୀ କି ହଜାର ହଜାର ଆସିଲେଣି ଏଠୁ ହଜାର ହଜାର ଗଲେଣି ଯାହା ସେମାନଙ୍କ ପାଖରୁ ଦେଖିଛି ଶିଖିଛି ସେଇଆ ତୋତେ କହୁଛି ପ୍ରେମ ପାଖେ ଲୋଡ଼ା ନାହିଁ କାଗଜ କଲମ ଅନାନି ମନଶିଲଟରେ ଆପେ ଲେଖି ହେଇଯାଏ ନା ମୁଁ ମାଷ୍ଟର ଫାଷ୍ଟର ସେଠି ଦରକାର ନାହିଁ ବୋଧ କୋଡ଼ିଏ ଟପିଲା ପରେ ଆପେ ଯାଏ ଶିଖେ ମୋ କଥା ସତ କି ମିଛ ମନରେ ରହିବ ନାହିଁ ଗାମୁଛା କାନିରେ ଗଣ୍ଠି ପକେଇ ରଖ ଏକାଦଶୀ ଡାକୁଆ କହିଦେଲା ଚାଲିବା ସତରେ ଏକାଦଶୀ ବାବୁ କଥାଟା ଯଦି ସତ ହେଇଯାଏ ଆପଣ ବିଲକୁଲ ମିଛ କଥା କହୁଛନ୍ତି ଆଜ୍ଞା ମୁଁ ଯାହା କହୁଛି ସତ କହୁଛି ମୋ ଝିଅ ଆପଣଙ୍କ ପୁଅକୁ ଭଲ ପାଉଛି ବାହା ହେବାକୁ କଥା ଦେଇଛି ଏ କଥା ମୁଁ ମୋଟେ ବିଶ୍ୱାସ କରିପାରୁନି ଆପଣ ମୋ ଝିଅ ନାଁରେ ବିଲକୁଲ ମିଛ କଥା କହୁଛନ୍ତି
ମୁଁ ଯଦି ଆପଣଙ୍କ ଝିଅ ନାଁରେ ମିଛ କହୁଛି ତାହେଲେ ମୁଁ ମୋ ପୁଅ ନାଁରେ ବି ମିଛ କହୁଛି। ଦେଖନ୍ତୁ ଆଜ୍ଞା, କଥାଟାକୁ ଆପଣ ଯେମିତି ସନ୍ଦେହ କରୁଛନ୍ତି ମୁଁ ମଧ୍ୟ ଠିକ୍ ସେମିତି ସନ୍ଦେହ କରୁଛି। ତେବେ ମୋ କହିବା କଥା, ଏ ବୟସରେ ତ ପୁଅ ଝିଅମାନେ ଭୁଲ କରନ୍ତି, ତେବେ ଅଭିଭାବକ ଭାବରେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ବୁଝାଇ ସୁଝାଇ ଠିକ୍ ବାଟକୁ ଆଣିବା। କହୁନାହାନ୍ତି ଆଜ୍ଞା, କଥାଟା କ'ଣ ମୁଁ ଆପଣଙ୍କୁ ଭୁଲ କହିଲି? ନା, ଆପଣ ଠିକ୍ କହିଛନ୍ତି। ଖବରଟା ପାଇସାରିବା ପରେ ଜଣେ ବାପ ହିସାବରେ ମୁଁ କଥାଟାକୁ ଆପଣଙ୍କୁ ଜଣାଇ ଦେବାକୁ ଉଚିତ ମନେ କଲି। ଆପଣଙ୍କ ସ୍ୱାମୀ ପ୍ରଦୋଷ ମାନଧାତା ଏ ସହରର ଜଣେ ବିଶିଷ୍ଟ ବ୍ୟବସାୟୀ, ଆଉ ମୁଁ ପରେଶ ମଥାନ ଜଣେ ମାମୁଲି ସ୍କୁଲ ମାଷ୍ଟର। ପ୍ରଦୋଷ ମାନଧାତାଙ୍କ ଝିଅ ଆଜ୍ଞା ମୋ ଘରକୁ ବୋହୂ ହେଇଯିବ, ଏଇଟା ତ ମୋ ପାଇଁ ଗୌରବର ବିଷୟ। କିନ୍ତୁ କଥାଟାକୁ କାହିଁକି ଏତେ ସହଜ ଭାବରେ ମୁଁ ଗ୍ରହଣ କରିପାରିଲିନି ଆପଣ ଜାଣିଛନ୍ତି କାହିଁକି? ବନ୍ଧୁ ସହିତ ବନ୍ଧୁର କାନ୍ଧ ମିଶିବନି, ଟୋଟାଲ ଇମ୍ବାଲାନ୍ସ ହେଇଯିବ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ଝିଅକୁ ବୁଝାଇ ଦିଅନ୍ତୁ, ମୁଁ ମଧ୍ୟ ମୋ ପୁଅକୁ ବୁଝାଇ ଦେଉଛି। ସେ ଦୁହିଁଙ୍କର ବାହାଘର କେବେ ବି ସମ୍ଭବ ନୁହଁ। ଦୁଇ ପରିବାରର ମଙ୍ଗଳ ଦୃଷ୍ଟିରୁ ସେମାନେ ପରସ୍ପର ଠାରୁ ଦୂରେଇ ରୁହନ୍ତୁ। ଆସୁଛି ଆଜ୍ଞା, ନମସ୍କାର। କେବଳ ଏତିକିଟା ମଉସା, ଆପଣ ଏଠି ଆମ ଘରେ? ଡାଡ଼ି ମାମୁଙ୍କ ପାଖକୁ ଆସିଥିଲି। ଆଉ କାହିଁକି ଆସିଥିଲି? ମମିକୁ ପଚାରି ବୁଝି ନବ। ଆସୁଛି। ଲିପି, ତୁ କ'ଣ ଏ ଭଦ୍ରଲୋକଙ୍କୁ ଆଗରୁ ଚିହ୍ନିଛୁ? ହଁ ମମି, ସ୍କୁଲ ମାଷ୍ଟର ପରେଶ ମଥାନ ଜଣେ ସଚ୍ଚୋଟ ମାଷ୍ଟର ଭାବରେ ସମସ୍ତଙ୍କୁ ଜାଣନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ମମି, ମମି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସକାଳେ ସନ୍ଧ୍ୟାରେ 50-60 ପିଲାଙ୍କୁ ଟିଉସନ୍ କରନ୍ତି ସିନା, ହେଲେ କାହାରି ପାଖରୁ ଗୋଟେ ଟଙ୍କା ନିଅନ୍ତିନି। ସେ ସିନା ଚାକିରି କରିଛନ୍ତି, ହେଲେ ତାଙ୍କ ଘରେ କିନ୍ତୁ ବହୁତ ଅଭାବ। ଦେଖୁଛୁ, ତାଙ୍କ ବିଷୟରେ ତୁ ବହୁତ କିଛି ଜାଣିଛୁ। ହଁ ମମି, ତାଙ୍କ ପୁଅ ଗୌରବ, ଗୌରବ ମୋର ଜଣେ ଭଲ ସାଙ୍ଗ। ଗୌରବ ସହିତ ତୋର ସମ୍ପର୍କ କେବଳ ସାଙ୍ଗ ଭିତରେ ସୀମିତ ରହିଛି ନା ଆଉ କିଛି ଆଗକୁ ଯାଇଛି? ଯାହା ପଚାରୁଛୁ ମୋ କଥାର ଉତ୍ତର ଦେ। ମମି, ତୁ ମୋତେ ପିଲାବେଳେ ଶିଖେଇଛୁ ସବୁବେଳେ ସତ କହିବାକୁ, ମୁଁ ଏବେ ତୋ ପାଖରେ ସତ କହିବି ନା ମିଛ କହିବି? ସତ କହ। ମୁଁ ଗୌରବକୁ ଭଲ ପାଏ, ତାଙ୍କୁ ମ୍ୟାରେଜ୍ କରିବା ନିଷ୍ପତ୍ତି ନେଇଛି। ମ୍ୟାରେଜ୍ କରି ତମେ କ'ଣ ମୋ ଝିଅକୁ ମାରଧର କରୁଛ? ତମ ଝିଅକୁ ଗୋଟେ ମାମୁଲି ସ୍କୁଲ ମାଷ୍ଟର ପୁଅକୁ ଭଲ ପାଉଛି, ଆଉ ମତେ କହୁଛି କ'ଣ ନା ମୁଁ ତାକୁ ବାହା ହେବାକୁ ନିଷ୍ପତ୍ତି ନେଇ ସାରିଛି। ଲିପି, କହ ମା, ଏ କଥା କ'ଣ ସତ? ଡାଡି, ହେ ଲିପି, ମୁଁ ତୋ ବାପା ପଚାରୁଛି, କହ ମା, ଏ କଥା କ'ଣ ସତ? ଡାଡି, ତୋ ଡାଡି କ'ଣ ପଚାରୁଛନ୍ତି? ତାଙ୍କ କଥାର ଉତ୍ତର ଦେଉନୁ? ଲିପି, ପଚାର ସେଇ କଥା, ତାକୁ ପଚାର। କୋଉ ସାହସରେ ମୋ ମୁହଁରେ ଏତେ ବଡ଼ କଥା କହିଲା ତାକୁ ପଚାର। କେବଳ ଇଆରି ପାଇଁ ଗୋଟେ ମାମୁଲି ସ୍କୁଲ ମାଷ୍ଟର ମୋତେ ରୀତିମତେ ଉପଦେଶ ଦେଇଗଲା, କୌଣସି ଦିନ ତ ପିଲାମାନଙ୍କୁ ଟିକେ ଆଖଟ କଲନି, ଯାହା ସେମାନେ ଭୁଲ କଲେ ସବୁକିଛି ନିରବରେ ସମର୍ଥନ କଲ, ଆଜି କେବଳ ତାରି ଫଳ ତ ଭୋଗ କରୁଛ। ତାର ଏଇଟା ମୋ ମୁହଁରେ ଉତ୍ତର ଦିଅନ୍ତା, ମୁଁ ଗୌରବକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ନିଷ୍ପତ୍ତି ନେଇ ସାରିଛି। ତମ ଭାଇ ଭଉଣୀ ଦୁଇ ଜଣକୁ ହାତ ଉଠେଇବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କଡ଼ାକରି ପଦେ କହିନି, ତା ପ୍ରତିଫଳ ତମେ ଦୁଇ ଜଣ ମୋତେ କ'ଣ ଏମିତି ଭାବରେ ଦଉଛ ରେ ମା? ମୁଁ ବୁଝିପାରୁନି, ଭୁଲ କରିଛି ଝିଅ, ଅଥଚ କାନ୍ଦୁଛ ତମେ, ତାକୁ ସେମିତି କ'ଣ ପଚାରୁଛ? ଗୋଇଠା ମାରିକି ତା ମୁହଁ ଫଟେଇ ଦିଅ, ତାପରେ ଯାଇକି କଥାକୁ ପଚାର। ଦେଖୁଛୁ ମା, ତୋ ଭୁଲ ପାଇଁ ତୋ ମାମି ମୋତେ କେମିତି ଦୋଷ ଦେଉଛି ମୁଁ ଜାଣିଛି ରେ ମା, ମୋ ଝିଅ ଏମିତି କିଛି ଭୁଲ କରିବନି ଯେଉଁଥିରେ କି ତା ବାପାର ସମ୍ମାନ ଚାଲିଯିବ, ତା ବାପା ଇଜ୍ଜତ ତଳେ ପଡ଼ିଯିବ। ଡାଡି, କହ ମା, ତୁ ଏ ଭୁଲ କଲୁ କାହିଁକି? ଡାଡି, ଆରେ ତମ ଭାଇ ଭଉଣୀ ଦୁଇ ଜଣକୁ ଏତେ ବେଶୀ ସ୍ନେହ କରିବା କ'ଣ ମୋର ଭୁଲ? ଡାଡି, ଏତେ ବେଶୀ ଭଲ ପାଇବା କ'ଣ ମୋର ଭୁଲ? ତମ ଦି ଜଣକୁ ଶାସନ ନ କରିବା କ'ଣ ମୋର ଭୁଲ? କ'ଣ ଏତେ କଥା ତୁ ପଚାରୁଛ? ତାକୁ ସଫା ସଫା କହିଦିଅ, ଆଉ ଯେମିତି ସେ ଟଙ୍କା ସହିତ ମିଳାମିଶାର କରେ, ଆଉ ସେମିତି କିଛି କଥା ଯଦି ମୋ କାନକୁ ଆସେ ଧକ୍କା ମାରି ଘରୁ ବାହାର କରିଦେବି। ମମି, ତୁ ଯେତେ ଯାହା କହିଲେ ବି
ମୁଁ ଗୌରବକୁ ନିଶ୍ଚୟ ମ୍ୟାରେଜ୍ କରିବି। କ'ଣ କହିଲୁ? ତୋ ପାଇଁ ଆମେ ଦୁଇ ଜଣ କ'ଣ ଭଲ ବରପାତ୍ରଟିଏ ଯୋଗାଡ଼ କରିପାରିନଥାନ୍ତୁ? କହ ମା, ତୁ ଏ ନିଷ୍ପତ୍ତି ନେଲୁ କାହିଁକି? ଡାଡି, ମମିକି ବୁଝେଇ ଦିଅ, ପୁଅ ଝିଅମାନେ କିଛି ଭୁଲ କଲେ ତାଙ୍କୁ କେବଳ ଆଖି ଦେଖେଇ ମାଡ଼ ମାରି ଭୁଲକୁ ଠିକ କରାଯାଇପାରେନି। ଯେକୌଣସି ସମସ୍ୟା ଆସିଲେ ସେ କାହିଁ କେମିତି କରୁଛି, କାହିଁ କେମିତି ନିଷ୍ପତ୍ତି ନେଉଛି, ତାଙ୍କଠାରୁ ସ୍ୱାଧୀନ ଭାବରେ ମତାମତ ବୁଝି ନେବାକୁ ହୁଏ। ଆଚ୍ଛା ଠିକ୍ ଅଛି, ତୁ କାହିଁକି ସେ ସ୍କୁଲ ମାଷ୍ଟର ପୁଅକୁ ବାହା ହେବାକୁ ନିଷ୍ପତ୍ତି ନେଇଛୁ? ମୁଁ ତତେ ସ୍ୱାଧୀନତା ଦେଲି, ତୁ ତ ମତାମତ ଦେ। ମୁଁ ମାନୁଛି, ମୁଁ ମାନୁଛି ଗୌରବକୁ ମ୍ୟାରେଜ୍ କରିବା ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି। ଆଜି ମୋ ଡାଡିଙ୍କ ଖେଳ ଲୁହ ପାଇଁ, ଏ ପରିବାର ସମ୍ମାନ ପାଇଁ ମୁଁ ହୁଏତ ମୋ ଭଲ ପାଇବାକୁ ଭୁଲି ଯାଇପାରିଥାନ୍ତି। ହେଲେ ମମି, ଆମ ପରିବାରରେ ମୋତେ କେନ୍ଦ୍ର କରି ଏମିତି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯେ ଶେଷରେ ତୁ ହୁଏତ ମୋତେ ଦିନେ ବାଧ୍ୟ କରିବୁ, ତୁ ଗୌରବକୁ ମ୍ୟାରେଜ୍ କର। କ'ଣ? ମୁଁ ତତେ ବାଧ୍ୟ କରିବି ତୁ ଗୌରବକୁ ମ୍ୟାରେଜ୍ କର? ସେ ଘଟଣା ଘଟିବାକୁ ବେଶୀ ଡେରି ନାହିଁ, ଖୁବ୍ ନିକଟ ଭବିଷ୍ୟତରେ ଘଟିବ। ଶୁଣିଲ? ତମ ଗେହ୍ଲା ଝିଅ କ'ଣ କହିଗଲା ଶୁଣିଲ? ମୁଁ କୁଆର୍ତ୍ତକୁ ବାଧ୍ୟ କରିବି ତୁ ଗୌରବକୁ ମ୍ୟାରେଜ୍ କର? ତା କଥାଟା ତ ଏବେ ଶୁଣିଲ, ହେଲେ ତା ପୂର୍ବ କଥାଟା ତମେ ଶୁଣିପାରିଲନି। କୋଉ କଥା? ତାକୁ ନେଇ ଆମ ପରିବାରରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ହେଲେ ସୁଚିତା, ସେ ବିଚିତ୍ର ପରିସ୍ଥିତିଟା କ'ଣ ହେଇପାରେ? ଏଗୁଡ଼ା କେବଳ ଆମକୁ ଭୁଲେଇବା ପାଇଁ ତା ରୀତିମତ ଛଳନା, କେବଳ ତମରି ମୁହଁ ପାଇକି ସେ ଏକଦମ ନଷ୍ଟ ହେଇଗଲା। ଝିଅଟା ମୋର ନଷ୍ଟ ହେଇଗଲା, ପୁଅଟା ବାକି ମୋର କୋଉ ଭଲ ଅଛି କି? ନଅ ଦିନ ହେଇଗଲା ଘରେ କାହା କିଛି ନ କହି କୁଆଡ଼େ ଯାଇଥିଲୁ? ମୁଁ କ'ଣ ଛୋଟ ଛୁଆ, କୁଆଡ଼େ ଯିବି, କେଉଁଠିକି ଯିବି, ପଚାରିକି ଯିବି? ଏ ବାପା, ତୋ ମାମି କ'ଣ ସେ କଥା ତତେ କହିଲା? ଆରେ କୁଆଡ଼େ ଯାଇଥିଲୁ, ଆମ ଦୁଇ ଜଣକୁ କହିଯାଇଥିଲେ କ'ଣ ତୋର ଅସୁବିଧା ହେଇଥାନ୍ତା କିରେ? ପୁଣି ତମେ ତା ସହିତ ସାଲିସ କରିବା ଆରମ୍ଭ କରିଦେଲ। କୁଆଡ଼େ ଯାଇଥିଲୁ? ଗୋଆ। କୁଆଡ଼େ? ମୋ ସାଙ୍ଗ ବିରାଜ ଆଉ ମୁଁ ହଠାତ୍ କ'ଣ ମନ ହେଲା ଗୋଆ ପଳେଇଲୁ। ଆଉ ଏତେ ଶୀଘ୍ର ଫେରି ଆସିଲୁ କ'ଣ? ସରିଗଲା ପରା ଚାଲ। ମମି ମୋର ଠିକ ଅନୁମାନ କରିଛି ଆଉ। ଡାଡି, ଟଙ୍କା 7000 ଦେଲ। ତୁ ପୁରା 10 ଦିନ ତଳେ ଡାଡିଙ୍କ ପାଖରୁ 12000 ଟଙ୍କା ନେଇଥିଲୁ। ଗୋଆ ଗଲି ସବୁ ଖର୍ଚ୍ଚ ହେଇଗଲା, ବିରାଜ ବହୁତ ପଇସା ଖର୍ଚ୍ଚ କରିଛି। ଡାଡି ଟଙ୍କା ଦିଅ। ଡାଡିଙ୍କ ଟଙ୍କା ଗଛ ପରେ ବୁଲି ବୁଲି ଚାଲି ଆସିବୁ, ଗଛକୁ ହଲେଇ ଦେବୁ, ଟଙ୍କା ସବୁ ଗଳି ପଡ଼ିବ, ତାକୁ ଧରି ପୁଣି ଫୁର୍ତ୍ତି କରି ଚାଲିଯିବୁ। ବାବା, ଏତେ ଟଙ୍କା ନେଇ ତୁ କ'ଣ କରିବୁ ରେ? ବିରାଜ ଆଉ ମୁଁ ଗୋଆରୁ ଫେରିବା ଖୁସିରେ ସାଙ୍ଗମାନଙ୍କୁ ହୋଟେଲରେ ଗୋଟେ ପାର୍ଟି ଦେବୁ, ଯେ ଟଙ୍କା ଦିଅ। ସେ ବିରାଜଟି କିଏ କିଏ ବା ସେଇଟା? ମୋତେ ଯାହା ଲାଗୁଛି ତାର ସାଙ୍ଗରେ ପଡ଼ିଥିଲେ ତମେ ନଷ୍ଟ ହେଇଗଲୁଣି। ବିରାଜ ହେଉଛି ଏ ସହରର ସବୁଠାରୁ ପ୍ରଭାବଶାଳୀ ବ୍ୟବସାୟୀ ସର୍ବଜିତ ସାମନ୍ତରାୟଙ୍କ ପୁଅ। ଏ ସହର ଏବେ ନୂଆ କରି ବିଜନେସ୍ ଆରମ୍ଭ କରିଛି। ବିରାଜକୁ ସରକାରୀ ଦଳ ତରଫରୁ MLA ଭାବରେ ପ୍ରୋଜେକ୍ଟ କରାଯାଉଛି। ତୁ ଡାଡିଙ୍କୁ ବୁଝାଇ ଦେଇଛୁ ମୋ ଦ୍ୱାରା କିଛି ହେଇପାରିବ? ତୁ କରିପାରିବୁ? ନହେଲା ନାହିଁ, ମୋର ବି ନୋ ପ୍ରୋବ୍ଲେମ, ଖାଇବି ପିଇବି ମସ୍ତି କରିବି, ଘର ଡ୍ରେସ୍ ଦେଇକି ଫାଙ୍କା କରିବି। ଡାଡି ଟଙ୍କା ଦିଅ। ଟଙ୍କା ନାଇଁ ଯାଇ ମୁଁ ଟଙ୍କା ନେବି। ଟଙ୍କା ତତେ ଦିଆଯିବ? ମୁଁ ଟଙ୍କା ନେବି। ଟଙ୍କା ଦିଆଯିବ ତତେ? ମୁଁ ଟଙ୍କା ନେବି। ଟଙ୍କା ନଦେଲେ ତୁ କ'ଣ କରିବୁ? କ'ଣ ଆମ୍ଭୁ ଗୁଳି କରିବୁ, ପିସ୍ତଲ ଦେଖି ଟଙ୍କା ଆଦାୟ କରିବୁ? ବେଶ, ତୋର ଯାହା ଇଚ୍ଛା ସେୟା କର, ହେଲେ ଗୋଟାଏ ବି ଟଙ୍କା ତ ଦିଆଯିବନି। ମତେ ଟଙ୍କା ନ ଦେଲେ ମୁଁ ତମ ଦୁଇ ଜଣଙ୍କୁ ନିର୍ବଂଶ କରିଦେବି। ଗୁଳି କରିଦେ, ମୋ ପୁଅ ମୁଣ୍ଡକୁ ଉଡାଇ ଦେବି। ଉଡାବା କଲୁ ଗୁଳି କର, ନିଜକୁ ଗୁଳି କର କି ଆମ ଦୁଇ ଜଣଙ୍କୁ ଗୁଳି କର, ହେଲେ ଗୋଟାଏ ବି ଟଙ୍କା ତ ଦିଆଯିବନି। ଡାଡି, ମୁଁ ମୈନାକ ମାନ୍ଧାତା, ମୋର କଥା ଯାହା କାମ ସେଇଆ, ମୁଁ ତମର ଗୋଟାଏ ବୋଲି ପୁଅ ମରିଗଲେ ତମେ ନିର୍ବଂଶ ହେଇଯିବ, ତମ ମୁହଁରେ ପାଣି ନ ବେଟେଇ ରହିବେନି। ହଁ, ମତେ ଟଙ୍କା ଦବ ନା ତମ ପୁଅ ମୁଣ୍ଡକୁ ଗୁଳି କରିଦେବି, କୁହ, ଜବାବ ଦିଅ। ଟଙ୍କା ନେ, ନେ ବାବା। କେତେ ଟଙ୍କା ମାଗୁଥିଲୁ? 7000। 10000 ଅଛି, ଆଉ 3000 ଅଧିକ ଯା ଖର୍ଚ୍ଚ କରିବୁ ଯା। ଡାଡି ହବ ଏମିତି ନା ଆଉ। ମମି ମୁଁ ଆସୁଛି। ସେ ନିଜ ମୁଣ୍ଡରେ ପିସ୍ତଲ ଦେଖିଲା ବୋଲି ତା ଟଙ୍କାଟା ଦେଇଦେଲ। ରାଗ ତମର ଏ ଟଙ୍କାଟା ଯଦି ନିଜକୁ ନିଜେ ଗୁଳି କରିଦେଇଥାନ୍ତା, ଜମା ଗୁଳି କରିନଥାନ୍ତା, ତାର ଯୋଉ ଚରିତ୍ର ସେ କେବେ ନିଜ ଗୁଳି କରିକି ମରିବ? ସୁଚିତା, ତମେ ବ୍ୟସ୍ତ ହଉଛ କାହିଁକି?
ଆମେ ଯାହା କରୁଛେ ପିଲାମାନଙ୍କ ଭବିଷ୍ୟତ ପାଇଁ କରୁଛେ। ସିଏ ଯଦି ତା ଭବିଷ୍ୟତ ନ ଚାହିଁଲା ନ ଚାହୁଁ, ଯେତେ ଖର୍ଚ୍ଚ କରୁଛି କରୁ, ତମେ ବ୍ୟସ୍ତ କାହିଁକି ହେଉଛ? ମୁଁ ବୁଝିପାରୁନି, ପିଲାଟି ଦିନୁ ତମେ ସେମାନଙ୍କୁ ଆକଟ କରୁନ କାହିଁକି? ଯାହା ସେମାନେ ଭୁଲ କଲେ ସେମାନଙ୍କୁ ଶାସନ କରୁନ କାହିଁକି? ପ୍ରତି କଥାରେ ସେମାନଙ୍କୁ ନାଲିଆକି ଦେଖାଉନ କାହିଁକି? ସେମାନଙ୍କ ଉପରେ ବାପ ପଣିଆ ଜାହିର କରୁନ କ'ଣ ପାଇଁ? ବାପ ପଣିଆ ଜାହିର କରିବାକୁ ଯାଇ ମୁଁ ଯଦି ରାଗିଯାଏ, ମୋ ମୁଣ୍ଡକୁ ଯଦି ପିତ ଉଠିଯାଏ ମାନେ ଭୁଲ ହେଇଯିବ, ମସ୍ତ ବଡ଼ ଭୁଲ ହେଇଯିବ। ଆଉ ଯୋଉ ଭୁଲ ସଂଶୋଧନ ମୋ ଜୀବନ ସାରା କରିପାରିବିନି। କୋଉ ଭୁଲ କଥା କହୁଛ? ସେଦିନ ମୁଁ ଏମିତି ରାଗି ଯାଇଥିଲି, ଆଉ ଯାହାର ପ୍ରତିଫଳ। କାହା ଉପରେ ରାଗିଥିଲ? କି ପ୍ରତିଫଳ ପାଇଲ? ନାଇଁ ସୁଚେତା, ସେ କିଛି ନୁହେଁ। ହେଲେ ପ୍ରଦୋଷ ମନ୍ଦା ତ ଶପଥ କରିଛି ଜୀବନରେ ସେ କାହା ଉପରେ ରାଗିବନି। କାହାକୁ ସେ ନାଲି ଆଖି ଦେଖେଇବନି। ସେ ଶାସନ କରିବନି। ନାଇଁ ସୁଚିତା, ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ନାଇଁ ଜୀବନରେ କାହାରି ଉପରେ ରାଗିବେନି, କାହାକୁ ନାଲି ଆଖି ଦେଖେଇବେନି, କାହାକୁ ଶାସନ କରିବେନି, ଏହାର କାରଣଟା କ'ଣ ହେଇପାରେ? ନିଶ୍ଚୟ ଅତୀତରେ ଏମିତି କିଛି ଘଟଣା ଘଟିଛି ଯାହାକୁ ସେ ମୋ ପାଖରେ ଲୁଚେଇଛନ୍ତି। ହେଲେ କ'ଣ ହେଇପାରେ ସେ ଘଟଣା, କ'ଣ ହେଇପାରେ? ବନ୍ଧୁଗଣ, ଆଜି ଆମ ସଙ୍ଗୀତ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନଙ୍କ ସଦୟ ଉପସ୍ଥିତି ଆମ ଅନୁଷ୍ଠାନକୁ ଭାବବିଭୋର କରିଛି। ଅନୁଷ୍ଠାନ ତରଫରୁ ମୁଁ ଗୌରବ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ, ସମାଜସେବୀ, କଳାପ୍ରେମୀ ଶ୍ରୀଯୁକ୍ତ ସର୍ବଜିତ ସାମନ୍ତରାୟ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ସାମନ୍ତରାୟ, ଆଉ ମଞ୍ଚ ଉପରୁ ତ ଆଇଲି, ବେକର ତ ଫୁଲମାଳ ଗଳେଇଲ, କ'ଣ କରିବା କହୁନା? ଆଉ ସାର୍ କିଛି ଦୀପ ତ କୁହନ୍ତୁ। ହଁ ସାର୍, ପାଣି ବୁତୁଲାଣି ନା? ପାଣି ମଗେଇ ଦେବା। ନାଇଁ ବାବା, ଥାଉ। ଏ ବାବା ଲୋ, ତମ ମାଇକି ସାର୍ଙ୍କ ନାଁ କ'ଣ? ଜାଣିନି ଭାଇ। ରେ ମାଇକି ସାର୍, ଭାଇ ତମ ମାଇକିରେ ଟିକେ କହିଦେଉ ନା। ଆଜ୍ଞା, ମୁଁ ହେଲି ବେପାରୀ ଲୋକ, ବେପାର ମୋ ନିଶା ଆଉ ପେଶା, ଭାଷଣ କିଏ ମୁଁ ଶଳା କିଏ ମେନ୍ କଥା, ମୁଁ କଳାକୁ ଭଲ ପାଏ, କଳାକାରଙ୍କୁ ଭଲ ପାଏ। ମୋ ଝିଅ ଜଣେ ଭଲ କଳାକାର ଆଜ୍ଞା,
କେବଳ ଓଡ଼ିଶାର ନୁହେଁ ସାରା ଭାରତ ବର୍ଷରେ ମୋ ଝିଅକୁ ଜଣେ ଭଲ କଳାକାର ଭାବରେ ପ୍ରତିଷ୍ଠିତ କରାଇବି, ଏଇଟା ମୋର ଦୃଢ଼ ସଂକଳ୍ପ। ତାଳି ମାର। ଯେହେତୁ ମୁଁ କଳାକାରକୁ ଭଲ ପାଏ, ମୁଁ ଫାଇଲାନ୍ କରିଛି ଜଣେ ଭଲ କଳାକାର ସହିତ ମୋ ଝିଅର ମୁଁ ବାହାଘର କରାଇବି। ଆଉ କିଛି ସମୟ ପରେ ମୋ ଝିଅ ଏଇ ପେଣ୍ଡାଲ ଉପରେ। ବାପା ଲୋ, ମୋ ଝିଅ ନାଚିବ ନା ଗାଇବ? ନାଚିବେ ସାର। ମୋ ଝିଅ ନାଚିବ? ଆଉ କିଛି ସମୟ ପରେ ମୋ ଝିଅ ଏଇ ପେଣ୍ଡାଲ ଉପରେ ନାଚିବ, ତେମେ ଆପଣ ଦେଖିବ। ତାଳି ମାର। ଏବେ ନାଚ ଗୀତ ଆରମ୍ଭ ହବ, ମୁଁ ଆସୁଛି ଆଜ୍ଞା। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ସାରା ବିଶ୍ୱରେ ଏହି ଦିନଟି ପ୍ରେମିକ ପ୍ରେମିକାମାନଙ୍କର ଦିନ ବା ପ୍ରେମୀ ଦିବସ ରୂପେ ପାଳନ କରାଯାଉଛି। ଯେଉଁ ଝିଅ ଯେଉଁ ପୁଅକୁ ଭଲ ପାଉଥିବ ବା ଯେଉଁ ପୁଅ ଯେଉଁ ଝିଅକୁ ଭଲ ପାଉଥିବ, ଆଜି ଭଳି ଦିନରେ ସେ ତାକୁ ପ୍ରପୋଜ୍ କରିପାରେ, ମନର କଥା ଜଣାଇପାରେ। ଆଜିର ଦିନଟାକୁ ପ୍ରେମିକ ପ୍ରେମିକାମାନେ ବଡ଼ ଧୁମ୍ଧାମ୍ରେ ପାଳନ କରନ୍ତି। କିନ୍ତୁ ଆମ ମହାନ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ପ୍ରେମର ପରିଭାଷା କ'ଣ ଏଇୟା? ପ୍ରେମର ମାନେ କ'ଣ ଏଇୟା? ପ୍ରେମର ସଂଜ୍ଞା କ'ଣ ଏଇୟା? ସେ ସ୍ୱାମୀ ସ୍ତ୍ରୀର ପ୍ରେମ ହେଉ କି ପ୍ରେମିକ ପ୍ରେମିକାର ପ୍ରେମ ହେଉ, ତା'ର ସ୍ୱରୂପ କ'ଣ ହେବା ଦରକାର? ପରସ୍ପର ପ୍ରତି ପରସ୍ପର କେତେ ଉତ୍ସର୍ଗୀକୃତ ହେବା ଉଚିତ? ଏମିତି ଏକ କାହାଣୀକୁ ନେଇ ଆମ ଅନୁଷ୍ଠାନ ପ୍ରସ୍ତୁତ କରିଛି ନୃତ୍ୟ ଗୀତର କାର୍ଯ୍ୟକ୍ରମ ଶ୍ରୀରାଧା। ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି ମୋ ବନ୍ଧୁ ସ୍ୱାଧୀନ ଦାସ, ଆଉ ତାଙ୍କୁ ସହଯୋଗ କରିଛନ୍ତି ମୋ ବାନ୍ଧବୀ ପ୍ରିୟଦର୍ଶିନୀ ଅପାଲି ଅପରାଜିତା ସାମନ୍ତରାୟ। ଆସନ୍ତୁ ଆମେ ସମସ୍ତେ ମିଶି ଉପଭୋଗ କରିବା ନୃତ୍ୟ ଗୀତର କାର୍ଯ୍ୟକ୍ରମ ଶ୍ରୀରାଧା। ବିତିଲା ତ
जामिनी मोड़ीला कामिनी बीतीला तो जामिनी मोड़ीला कामिनी बीतीला तो जामिनी गिरी सीखे चाहरे गिरी सीखे चाहरे ससी मागे मेलाड़ी बीतीला तो जामिनी मोड़ीला कामिनी राधा जुड़ी मलाड़ी बीतीला तो जामिनी मोड़ीला कामिनी बीतीला तो जामिनी गिरी सीखे जारे गिरी सीखे जारे सोसी मागे मेलाड़ी बीतीला तो जामिनी मोड़ीला कामिनी बीतीला तो जामिनी मोड़ीला कामिनी बीतीला तो जामिनी मोड़ीला कामिनी बीतीला तो जामिनी ଚମତ୍କାର ପ୍ରଦର୍ଶନ କଲା ବାପା ଲୋ ମତେ ନାଗିଲା ମୋ ଝିଅ ତ ନାଚୁନି ନିଜେ ଶ୍ରୀରାଧା ଆସିକି ନାଚୁଛନ୍ତି ସ୍ୱାଧୀନ ଆସ ଏଇଠିକି ଆସ ହଁ ବାପା ଭବିଷ୍ୟତ ବାବଦରେ କ'ଣ ସବୁ ଚିନ୍ତା କରିଛ ଅଙ୍କଲ ମାନେ ମୁଁ ନା କୁହ ଡରନି ଲମ୍ବା ଭବିଷ୍ୟତ ପଡ଼ିଛି କ'ଣ ସବୁ ଚିନ୍ତା କରିଛ କୁହ ନାଇଁ ଅଙ୍କଲ ମାନେ ମୁଁ ମୋ ବିଷୟରେ ମୁଁ ନା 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 ନାଚ କରନି ନାଚ କରନି କୁହ କ'ଣ ସବୁ ଚିନ୍ତା କରିଛ କୁହ କିଛି ନାହିଁ ମାନେ ମୁଁ ଆପଣଙ୍କୁ ମୁଁ କିଛି କହିପାରିବିନି ଅଙ୍କଲ କିଛି କହିପାରିବିନି ଅଙ୍କଲ
ତା ଫ୍ୟୁଚର କଥା ଶୁଣିଲେ ଆପଣ ହୁଏତ କଥାଟାକୁ ହସରେ ଉଡ଼େଇ ଦେବେ, ସେଇଥିପାଇଁ ସେ କିଛି କହୁନି। ନାଇଁ ନାଇଁ ଏଥିରେ ହସିବାର କିଛି ନାହିଁ, ନାଚ କରିବାର କିଛି ନାହିଁ। ଭବିଷ୍ୟତ ବାବଦରେ କ'ଣ ସବୁ ଚିନ୍ତା କରୁଛ, ଲମ୍ବା ଭବିଷ୍ୟତ ପଡ଼ୁଛି, କ'ଣ ସବୁ ଚିନ୍ତା କରୁଛ କୁହ। କହୁନୁ ଭବିଷ୍ୟତ ବିଷୟରେ ମୁଁ ଆପଣଙ୍କୁ ନାମ କିଛି କହିପାରିବି ଅଙ୍କଲ। କ'ଣ କିଛି କହିପାରିବୁନି, ମହାଲାଜୁଆ ତୁ ବୁଝିଲୁ ଅଙ୍କଲ। ମୋ ଠାରୁ ଶୁଣନ୍ତୁ, ତା ପାଇଁ ଭଲ ଭଲ ଚାକିରିରେ ଅଫର ଆସିଲେ ମଧ୍ୟ ସେ ସବୁ ସେ ଆଭଏଡ଼ କରୁଛି। ତା ଛଡ଼ା ସେ ଯେମିତି ସ୍କଲାର, ସିଏ ଚାହିଁଥିଲେ ଆଇଏଏସ୍ କି ଆଇପିଏସ୍ ହେଇପାରିଥାନ୍ତା। ତାର ମାତ୍ର ଗୋଟିଏ ଲକ୍ଷ୍ୟ, ଜୀବନ ସାରା ସେ ଓଡ଼ିଶୀ ସଙ୍ଗୀତ ଉପରେ ଗବେଷଣା। ଓଡ଼ିଶୀ ସଙ୍ଗୀତ ଉପରେ ଗବେଷଣା? ହଁ ଅଙ୍କଲ। ବାପା ଏଇଟା କେମିତି କ'ଣ ହବ ଅଙ୍କଲ? ଓଡ଼ିଶୀ ନୃତ୍ୟ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ହେଇଛି। ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ପାଇଛି, କିନ୍ତୁ ଆମ ଓଡ଼ିଶୀ ସଙ୍ଗୀତ ଗୋଟିଏ ଲକ୍ଷ୍ୟ, ଗୋଟିଏ ଇଚ୍ଛା, ମୁଁ ଓଡ଼ିଶୀ ସଙ୍ଗୀତ ଓ ଶାସ୍ତ୍ରୀୟ ସଙ୍ଗୀତ ମର୍ଯ୍ୟାଦା ଦେବି, ବିଶ୍ୱ ଦରବାରରେ ପ୍ରତିଷ୍ଠା କରେଇବି। କୁହନ୍ତୁ ଅଙ୍କଲ, ଜଣେ ଓଡ଼ିଆ ଭାବରେ ଏମିତି ଚିନ୍ତା କରିବା କ'ଣ ଭୁଲ? ହେ ବାବା, ତମେ ନିହାତି ଭାବପ୍ରବଣ ହେଇପଡ଼ୁଛ। ହଁ ଅଙ୍କଲ, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମର୍ଯ୍ୟାଦା ଦେବାର ପ୍ରଶ୍ନ ଉଠିଲେ ସ୍ୱାଧୀନ ଏମିତି ଭାବପ୍ରବଣ ହେଇ। ଏଇ ଜାଣି ଜଣେ ଖାଣ୍ଟି ଓଡ଼ିଆର ପରିଚୟ। ଆଚ୍ଛା ବାବା, କାଇଁ ତମ ବାବଦରେ ତ କିଛି କହିଲନି ଅଙ୍କଲ। ମୋ ବାବଦରେ ମୁଁ ଆପଣଙ୍କୁ କ'ଣ କହିବି, ଖାଲି ଏତିକି ମନେ ରଖନ୍ତୁ ମୁଁ ସ୍ପଷ୍ଟବାଦୀ ଆଉ ଷ୍ଟ୍ରେଟ୍ ଫରୱାର୍ଡ। ୱାଓ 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 ୱା। ଏ ସ୍ୱାଧୀନ ବାବା, ଗୋଟେ କଥା ପଚାରିବା? କୁହନ୍ତୁ ନା। ନାଇଁ, କଥା ହେଉଛି ଅପାଲି ମୋର ଗୋଟିଏ ବୁଲିଛୁ, ମୁଁ ତାକୁ ଢେର ଭଲ ପାଏ। ମୁଁ ଫାଇଲାନ୍ କରିଛି ଜଣେ ଭଲ କଳାକାର ସହିତ ମୋ ଝିଅର ମୁଁ ବାହାଘର କରିବି। ଆଚ୍ଛା ବାବା, ମୁଁ ଯା ଅନୁମାନ କରୁଛି ତମେ କୁଆଡ଼େ ମୋ ଝିଅକୁ ନ ପକରୁଛ ଅନୁମାନଟା। ଅଙ୍କଲ, ଅପାଲି ଆଉ ମୁଁ ପରସ୍ପରକୁ ଭଲ ପାଉ, ଆମେ ବିବାହ କରିବାର ନିଷ୍ପତ୍ତି ନେଇ। ସିଧାସଳଖ ଉତ୍ତର ଶୁଣି ଆମେ ପ୍ରୀତ ହେଲୁ। କ'ଣ କହ? ଆରେ କହ ବାପା, ଏ ବିରାଜ, ଇଏ ହେଉଛନ୍ତି ସ୍ୱାଧୀନ ଦାସ, ତୋ ଭଉଣୀ ଅପାଲି କି ନବ କରୁଛନ୍ତି, ମେନ୍ କଥା ତାକୁ ବାହା ହେବା ପାଇଁ ଫାଇଲାନ୍ କରୁଛନ୍ତି। ତମେ ତାହେଲେ ମୋ ଭଉଣୀ ଅପାଲିକୁ ମ୍ୟାରେଜ୍ କରିବ ନାଇଁ? ତମେ ମୋ ଭଉଣୀ ଅପାଲିକୁ ଲଭ୍ କରୁଛ ନାଇଁ? ସାହସ କେମିତି ହେଲା ବେ? ରହିଯାଇଗଲା। ହଉ କଳାକାର, ତମ ବନ୍ଧୁଙ୍କୁ ନେଇ ତମେ ଏଠୁ ଯାଅ, ଆଉ କୌଣସି ଦିନ ମୋ ଘରେ ପାଦ ପକିବାକୁ ସାହସ କରିବନି। ଆଉ କୌଣସି ଦିନ ଅପାଲିକି ଦେଖା କରିବାକୁ ଚେଷ୍ଟା କଲେ ତୋ ଗଣ୍ଡିରୁ ଗୋଡ ଦୁଇଟାକୁ ହଗାଇ ଦେବି। ହେ, ତୋ ନାଚ ସ୍କୁଲକୁ ମୋ ଝିଅ ନାଚ ଶିଖିବାକୁ ଯିବନି, ସୁତରାଂ ତମେ ଦୁଇଟା ଏଠୁ ଯାଅ। ଆଉ କେବେ ତୁ ଅପାଲିକି ଦେଖା କରିବାକୁ ଚେଷ୍ଟା କରିବୁନି। ଏ ଯାବେ, ମୁଁ ଏଠୁ ଚାଲିଯିବି ନିଶ୍ଚୟ, କିନ୍ତୁ ଅପାଲିକୁ ଦେଖା କରିବି, ତାପରେ ଏଠୁ ଚାଲିଯିବି। ଦେଖା କରିବାର ପ୍ରଶ୍ନ ଉଠୁନି, ଅପାଲି ତତେ ଆଉ ଦେଖା କରିବାକୁ ଚାହୁଁନି। ମୁଁ କିନ୍ତୁ ଅପାଲିକୁ ଦେଖା କରିବାକୁ ଚାହେଁ। ଭାଇ, ଅପାଲି ପାଖରେ ତୋର କ'ଣ କାମ ଭାଇ? ଯୋଉଟା ଆପଣମାନେ କହୁଛନ୍ତି ସେଇଟା ଆପଣମାନଙ୍କ ମତ କି ଅପାଲିର ମତ, ମୁଁ କେବଳ ତାଠୁ ଏତିକି ଶୁଣିବାକୁ ଚାହୁଁଛି। ଫୁଟା
गोली मारी तो गोड़ दी जाओगा मैं कदर भला बनी कोई जाऊँ थी तो मुझे अंकल भला बनी जहाँ इच्छा ऐ सजने मत जाना देख ऐ किंतु मोपल को देखा करे को भीतर कुछ भी ऐ गोली मार दबी ऐ ऐ गौरव अरे तू है मन को कंट्रोल कर रख मोपल को देखा करे असुची नाई स्वाधीन मो मत तो अपाली को देखा करवा आद उचित हेन जदि प्रकृत में अपाली ते भल पा थाए तो भल पाइबाटा जदि चिरंतन सत्य होता है ता बोपा भाई ताकू चारिकांथ भितर अटक रखिपारे तू अपाली की देखा करू ता बापा भाई दुर्बार विषय जनइबु यहीटा मु तो ठार आशा करूनी तू ठीक कथा कहु गौरव निश्चित मेरेज करी तम मन मत जी माड़ मार्च मु चाहिए तार चारिगुणा माड़ दे पारती कि तम उपर को मो हाथ उठुनी कारण तमे हूँ अपाली बापा हिसाब से मो भाभी शशुर चुप ଆଉ ତମେ ହଉଛ ଅପାଲିର ବଡ଼ ଭାଇ ଗଣେଇଲେ ଜାଣି ହିସାବରେ ମୋ ବଡ଼ ଶଳା ତୁମ ଚାଲ ଗୌରବ दी दीटा मेचर टका बंदूक देखे थेटिंग दे चली गले तो नाच मारले बे डड मो कोन करथन जे से तो हटात पिस्तलटा मोटर खप पिन छोड़े नै गला आ को कोन करथन जे हां खप किने नै गला तो आ कोन करथन तू बाबू दिले डड टिकट को दाबी देबी हले कोन करबी डड तो भाग्य भलो पिस्तलटा ठीक समय रे मुहातु नै गला नले माने खाई पी की तो भलो मसल देखे की बुलुचू हा तू ब्रॉयलर कुकुडा रे बे दी दीटा देसी कुकुडा तो खुंपी देखी चली गले तो नाच मारले बा ओ डाट सते भाई आपण काई बेस्त होतन कहले आपण जदे कहिबे वर्तमान मो से देटा को फिनिश कर देबी आओ बहादुरी देखान बहादुरी देखान ए कते गुटाय कथा पर नजर दो पड़िबो उनती से टोका जेमती तो भणी अपाली के देखा करी न पारे से दायित्वटा आपण मो पर दे आपण निश्चिंत रहंतु स्वाधीन दास आउ केबे अपाली की देखा कर परिबो नाही जदी देखा करे माने जदी देखा करे गोटाय दाबी भी तोते सीधा ऊपर को पठेबी माने डाट मु हा तू घोडा मुहा पुओर ओ यो ब्लडी स्वाधीन दास ओ मो प्रथम जहाँ अनुमान करते दादा कि जिते जहाँ से बड़ लोकर झील भल पाइबा गोटे पिला खेल दादा कौन से गुड़ा केवल निज देहर शौक मेटापी गरीब घर पे भल पा दादा किमती से झीटा को शीघ्र विश्वास कर पार्लो मुवल से ही कथा ना दादा ना अपाली सेमिका झील नुह कमिका झील मत बुझानी दादा बुझा दादा अरे से जदि एते भलो झियो ता बापा भाई दिता तते जते बेले गोरो गाई भलिया बाडो ओ दादा ए
ସେ ଆସ୍ତା ପିଠି ଦେଖେଲାନି ଦାଦା ପ୍ଲିଜ ଦାଦା କିରେ ତା ବାପା ଭାଇକେ ବୁଝେଇ ଦେଇ ପାରିଲାନି ସବୁ ଦୋଷ କେବଳ ତୋର ନୁହଁ ସେଥିରେ ତାର ବି ଦୋଷ ଅଛି ପ୍ଲିଜ ଦାଦା ପ୍ଲିଜ ତା ବାପା ଭାଇ ଦିନ ତତେ ଯେତେବେଳେ ମାଡ଼ୁଥିଲେ ସେ ଘର କୋଣରେ ବସି ରହିଥିଲା କାହିଁକି ଓ ଦାଦା କହିଲା କ'ଣ ଅପାଲି ସେମିତିକା ଝିଅ ନୁହଁ ବୁଝାଉଛି ମୁଁ ଦାଦା ଅପାଲି ଘରେ ଥିଲା କି ବାହାରେ ଥିଲା ଆମେ ଯେତେବେଳେ ଜାଣିନା ତାକୁ ଦୋଷ ଦେବା କେମିତି ସେ ଝିଅ ବିଷୟରେ ଜମା ମୋ ପାଖରେ ଓକିଲାତି କର ଦାଦା ଆଉ ଥରେ ଓକିଲାତି କଲୁ ଓ ଦାଦା ଆରେ ତା ବାପା ଭାଇ ତତେ ମାରୁଥିଲେ ଯଦି ମାରୁ ମାରୁ ମାରି ଦେଇଥାନ୍ତେ ଆରେ କଣ କହି ବୁଝେଇଥାନ୍ତି ମୁଁ ତ ସହଦେବ ଅଙ୍କଲକୁ କିଏ କୈଫତ ଦେଇଥାନ୍ତି ମୁଁ ତ ସୁଚେ ଥାଆନ୍ତିକୁ କିଏ କୈଫତ ଦେଇଥାନ୍ତି ମୁଁ ସାର୍ ସେ କଥା ଜାତ ବାହାରିଗଲାଣି ଜମା ସେ ଝିଅକୁ ତ ଜବ ଦେଖା କରିବାକୁ ଯିବୁନି ମୋ କଥା ମନେ ରହିଲା ନା କଣ ଚାହିଁଛୁ କଣ ମୋ କଥାଟା ମନେ ରହିଲା ନା ନାହିଁ ଦାଦା ଅପାଲି ଯଦି ଆପେ ଆପେ ଆମ ଘରକୁ ଚାଲି ଆସିଲା ହେ ତୋ ମୁଣ୍ଡ ଆଉ ଜମା କାମ କରୁନି ଦାଦା ଯା ପରେ ଖବର ନେଇ ବୁଝିବୁ ସେ ଝିଅ ତତେ ଛାଡ଼ି ଯାଇ ଆଉ କାହା ସାଙ୍ଗରେ ଫସିଗଲା ନାଇଁ ମୋ ମନ କହୁଛି ଅପାଲି ନିଶ୍ଚିତ ଆମ ଘରକୁ ଚାଲି ଆସିବ ହଁ ଆମ ଦାଦି ପୁତ୍ରାଙ୍କ ରହିଲା ବାଜି ହଉ ରହିଲା ସେ ଝିଅ ତତେ ଆସିକି ଦେଖା କରିବ ମୁଁ କେବଳ ସେଇଟା ଦେଖିବି ହଉ ଦେଖିବା କଣ ହାତ ବଢ଼ଉଛୁ ବେ ମୋର ବି ରହିଲା ବାଜି ଦେଖ ଦାଦା କାହାକୁ ମୁଁ ସାଥିରେ ନେଇ ଆସିଛି ଆରେ ମା ତମେ ପୁଣି ମୋ ଘରେ ହଁ ଦାଦା ମୋ ବାପା ଭାଇଙ୍କୁ ଫାଙ୍କି ଦେଇ ଆପଣଙ୍କ ଉପରେ ଭରସା ରଖି ମୁଁ ସବୁଦିନ ପାଇଁ ଘରୁ ଗୋଡ଼ କାଢ଼ି ଚାଲି ଆସିଛି କୁହନ୍ତୁ ଭିତରକୁ ଯିବାକୁ ଆପଣ କ'ଣ ମୋତେ ଅନୁମତି ଦେବେନି ହଁ ମା ଆସ ଆସ ମା ଭିତରକୁ ଆସ ସେମିତି ନୁହଁ ଭାଉଜ ସେମିତି ନୁହଁ ଏମିତି ବିତିଲା ତ ଜମିନି ମୋଡ଼ିଲା କମିନି ବିତିଲା ତ ଜମିନି ମୋଡ଼ିଲା କମିନି ବିତିଲା ତ ଜମିନି ଜାଣେ ଦାଦା ଆପଣଙ୍କ ପୁଅ ଯେମିତି ଅପଦସ୍ଥ ହେଇ ଆମ ଘରୁ ଫେରି ଆସିଛନ୍ତି ଆପଣ ନିଶ୍ଚୟ ମୋତେ ଦୋଷ ଦେଉଥିବେ କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଏଥିରେ ମୋର କିଛି ଦୋଷ ନାହିଁ ହେ ମା ତମ ବାପା ଭାଜିଟା ମୋ ପୁତୁରାଟାକୁ ଏତେ ବାଡ଼େଇଲେ ତମେ ତମ ଘର ଭିତରେ ଥିଲ ଟିକେ ବି ପ୍ରତିବାଦ କରିପାରିଲନି ସେତେବେଳେ ମୁଁ ଘର ଭିତରେ ଥିଲି ଏକଥା ସତ କିନ୍ତୁ ଏମିତି ଘଟଣା ଘଟିବା ପୂର୍ବରୁ ମୋ ଭାଇ ମୋତେ ଜୋର କରି ଗୋଟାଏ ଘର ଭିତରକୁ ଠେଲି ଦେଇ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ଦେଖନ୍ତୁ ଜୋର କରି ମୋତେ ଘର ଭିତରକୁ ଠେଲି ଦେବା ସମୟରେ ଚଟାଣରେ ପଡ଼ି ମୋ ମୁଣ୍ଡ କେମିତି ଫାଟି ଯାଇଛି ହଁ ଦାଦା ତିନିଟା ଷ୍ଟିଚ୍ ବି ପଡ଼ିଛି ଏବେ କୁହନ୍ତୁ ଦାଦା ମୋତେ ଆପଣଙ୍କ ଘରର ବହୁ ଭାବରେ ଗ୍ରହଣ କରିବେ କି ନା ଦେଖ ମା ତମେ କେଉଁ ପରିସ୍ଥିତିରେ ପଡ଼ି ତମ ବାପା ଭାଇଙ୍କ ମୁହଁରେ ଚୁନ କାଳି ବୋଳି ସେ ଘର ଗୋଡ଼ କାଢ଼ି ତମେ ଏ ଘରକୁ ଚାଲି ଆସିଛ ତମ କଥା ମୁଁ ବୁଝୁଛି ହେଲେ ମା ତମେ ହେଲା ବଡ଼ ଲୋକର ଝିଅ କୋଠା ଘରର ଝିଅ ମୋର ଏ ନୂଆଣିଆ ଛାତି ମାଠି ଚାଳ ଘରେ ତମେ କ'ଣ କେବେ ଚଳିପାରିବ ତମେ ଟିକେ ଭଲରେ ଚଳିପାରିବନି ମା ତେଣୁ ମୋ କଥା ମାନେ ତମେ ତମ ଘରକୁ ପଳେଇ ନାହିଁ ଦାଦା ନାହିଁ ମୋତେ ଆଉ ସେ ଘରକୁ ଫେରିଯିବା କଥା କୁହନ୍ତୁନି ଆପଣଙ୍କ ଘରର ବହୁ ଭାବରେ ଗ୍ରହଣ କରନ୍ତୁ ମୋ ଉପରେ ଭରସା ରଖନ୍ତୁ ମୋ ହୁଏତ ଆପଣଙ୍କ ପୁଅଙ୍କର ଭଲ ସ୍ତ୍ରୀଟିଏ ହେଇନପାରେ କିନ୍ତୁ ନିଶ୍ଚୟ ଆପଣଙ୍କର ଭଲ ବୋହୁଟିଏ ହେଇପାରିବି ଦାଦା ହାତ ଯୋଡ଼ି ନେହୁରା ହେଉଛି ଆପଣଙ୍କ ପାଖରେ ଗୁହାରି କରୁଛି ମୋତେ ଆଉ ସେ ଘରକୁ ଫେରିଯିବା କଥା କୁହନ୍ତୁନି ଆପଣଙ୍କର ବହୁ ଭାବରେ ଗ୍ରହଣ କରନ୍ତୁ ନହେଲେ ମୋ ହୁଏତ ଆତ୍ମହତ୍ୟା କରିଦେବି ନାଇଁ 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 କ'ଣ ଭାବିଛି ଧମକ ଦେଇଦେଲେ ମୋ ପୁତୁରା ଉପରେ ହେଇତ ଅପମାନ କଥା ସବୁ ମୁଁ ଭୁଲିଯିବି ଦାଦା କିଛି ମୁଁ ଭୁଲିବିନି ମୁଁ ଥରେ ଯାହା ନିଷ୍ପତ୍ତି ନିଏ ସେଇଆ ଲକ୍ଷ୍ମୀ ଚାଲିଗଲେ ଅସୁବିଧା ହବ ଆଉ କୁଆଡେ ଯିବି ମୁଁ କଣ ତମକୁ ଘରୁ ବାହାରକୁ ଯିବାକୁ କହିଥିଲି ହଁ ଆପଣ ଏବେ କହିଲେ ତ ଘର ଭିତରକୁ ଯାଅ ରୁହ ରୁହ କଣ
ହେମା ଏଠି ନୁହଁ, ଆଗ ଯାଇ ମୋ ପୁଅକୁ ଦଣ୍ଡବତ କର, ତାପରେ ମୋ ପୁଅ ବୋହୂ ଦୁଇ ଜଣ ମୋତେ ଆସି ଦଣ୍ଡବତ କରିବ ହେଲା। ଆରେ ଯା କହି ବୁରି ସମୁଝାଇ ମୋହର ବନସିବ ଯାଇ ନିରଝରେ ସହିରେ ରାଧା ଝୁରି ମୋନାଣି ବିତିଲା ତ ଜମିନି ମୌଡ଼ିଲା କମିନି ବିତିଲା ତ ଜମିନି। ଯାହଉ ଦାଦା, ଦାଦା ପୁତୁରା ବୋହୂ ପୁରା ନାଟକକୁ ଜମଉଛ ଆଉ ବାଇଆଟା। ହଁ ଆଚ୍ଛା ମା, ତମକୁ ମୋର ଗୋଟେ ଶେଷ ପ୍ରଶ୍ନ ପଚାରନ୍ତୁ। ତମେ ତ ମୋ ଘର ବୋହୂ ହେଇଗଲ, ଆରେ ଏକଥା ଜଣା ପଡ଼ିଯିବା ପରେ ତମ ବାପା ପାଇଁ ନିଶ୍ଚୟ ଆସିକି ଗଣ୍ଡଗୋଳ କରିପାରନ୍ତି। ହଁ ହଁ, ଏ ଭାରି ଡେଞ୍ଜର ଲୋକ ଆସିବେ। ଯଦି ସେମାନେ ଏଠିକି ଆସନ୍ତି, ଆପଣମାନେ ସେମାନଙ୍କୁ କେହି କିଛି କହିବେନି। ଆଉ ଯଦି ବା ସେମାନେ ଏଠି ଆସି ଗଣ୍ଡଗୋଳ କରନ୍ତି, ତଥାପି ଆପଣମାନେ ସେମାନଙ୍କୁ କେହି କିଛି କହିବେନି। ମୁଁ ସେମାନଙ୍କୁ ସାମ୍ନା କରିବି। ମା, ତୋ ମୁଣ୍ଡ କଣ ହେଲା? ଭାଇ ମତେ ଠେଲି ଦେଲା। ଭାଇ ଠେଲି ଦେଲା? ମୁଁ ତାକୁ ଠେଲିଦେବି, ତା ମୁଣ୍ଡ ତିଫାଲ ହବ। ମା ଚାଲ, ମୁଁ ତତେ ଡାକ୍ତରଖାନା ନେଇଯିବି। ଚାଲ ଭାଇ, ମୋର ଦରକାର ନାହିଁ, ସେ ମନେ କେତେ ଗଲେ କେତେ ମୋର ମେଡିକାଲ। ଚିନ୍ତା କରିକି କହୁଛୁ ତ? ତୁ କଣ ମୋର ପୁଅ, ମୁଁ କଣ ମାଇକିନିଆ ଝିଅ? ବା ହାତରେ ଚୁଡି ପିନ୍ଧିଛି, ମୋ ପାଖରେ ଦାଦାଗିରି ଦେଖଉଛୁ, ଡାକିବି ମୋ ଦାଦା ପଲୁଙ୍କୁ। ଦେଖିଲୁ ଦେଖିଲୁ ମୋ ବାନର ସେନାଙ୍କ କରାମତି କେତେ? ଏକାଦଶ ବାବୁ, ଆପଣ ଆସି ଠିକ ସମୟରେ ପହଞ୍ଚିଲେ, ତାହା ନଥିଲା ଆମମାନଙ୍କ ଅବସ୍ଥା କ'ଣ ହେଇଥିଲା? ମୁଁ କ'ଣ ସେଇ କଥା ଭାବୁଛି? ଚିନ୍ତା କର, ହେଲେ ମୁଁ ବୁଝିପାରୁନି ଏତେ ଗୁଡ଼ାଏ ଲୋକ ଯୋଗାଡ଼ କଲି କେମିତି? ବସିଛି ସାରା, ମୁଁ ଚାରିଆଡ଼େ ସବୁ ପାଏ ରଖିଦେଇଛି, ଚାରିଆଡ଼େ ମୋର ଜଣେ ଜଣେ ପାଏ ଅଛନ୍ତି। ବସ୍ତି ଭିତରେ ଯା, ଯୋଉଠି ଅସୁବିଧା ହବ ସାଙ୍ଗେ ସାଙ୍ଗେ ମୋ କାନରେ ଯାଇ କଥା ବାଜିବ। ଇଏ ଝିଅ ଯେମିତି ବସ୍ତି ଭିତରେ ପହଞ୍ଚିଲା, ମୋ କାନରେ ଯାଇ କଥା ବାଜିଗଲା, ମୁଁ ବି ଚିନ୍ତା କରିଗଲି, ରେ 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 ରେ, ଇଏ ତ ବିଷମ ଲୋକ, ପଞ୍ଜୁରୀର ଶୁଆ, ଇଏ ଆସିଲାଣି ମାନେ ୟା ବୋପା ଭାଇ ନିଶ୍ଚୟ ଆସିବେ। ମୁଁ ସାଙ୍ଗେ ସାଙ୍ଗେ ବସ୍ତି ଭିତରେ ପଶି ଟୋକା ଟୋକି ସବୁ ସେଟିଂ କରିଦେଲି, ତାପରେ ଯାହା ହେଲା ତ ଜାଣିପାରିଲୁ। ସଦା ମଉସା, ଆପଣ ଏତିକି ଆରେଞ୍ଜ କରୁନଥିଲେ କ'ଣ ଯେ ଆମମାନଙ୍କ ଅବସ୍ଥା ହେଇଥାନ୍ତା? ମୁଁ ତ ଖାଲି ସେଇ କଥା ଭାବୁଛି। ତୁ ଏତେବେଳେ ଯାଏ କେମିତି ଠିଆ ହେଇଛୁ ମଉସା? ସବୁବେଳେ ମାଇଲା ତେଲ, ତେଲ ମାଇଲା ମଉସା, ସତରେ ଆପଣ ନଥିଲେ ଆମର ବର୍ଷ ପାଇନଥାନ୍ତା। ହଁ ନିଶ୍ଚିତ, ତୁଛାକୁ ତା ସାଙ୍ଗ ହେଇଛୁ, ତା ପାଖରୁ ଏଟା ବି ତୁ ଉଠେଇଥା। ନାଇଁ ନାଇଁ ମଉସା, ସେଇଟା ହେଲ କାହିଁକି ରେ? ମୁଁ ଆଉ କ'ଣ କହିବି, ଆପଣ ପଳେଇ କଲୋନୀ ସାରା ସମସ୍ତଙ୍କର ମୁରବୀ, କ'ଣ ହେଲା? ତେଣୁ ମୁରବୀ ହିସାବରେ ଆପଣ ଯାହା ନିଷ୍ପତ୍ତି ନେବେ ସେଇଆ ହବ। ମୋ ଉପରେ ଯଦି ଦାୟିତ୍ୱ ଦେଲୁ, ମୁଁ କହୁଛି ବାପା, ଆଜି ରାତି ଭିତରେ ଆମେ ବେଦୀ ବାହାଘର କାମ ସାରିବୁ। ମୁଁ ବସ୍ତି ସାରା ସମସ୍ତଙ୍କୁ କହିଦେଇଛି, ସେମାନେ ତତେ ସାହାଯ୍ୟ କରିବେ। ତୁ ଯା ବେଦୀ ତିଆରି କର, ମୁଁ ଯାଉଛି ବ୍ରାହ୍ମଣ ବାରିକ ଜ୍ୟୋତିଷ ଏମାନଙ୍କୁ ଡାକି ଆଣିବି। ଭାଗି ବ୍ରାହ୍ମଣଙ୍କୁ ଡାକିବେ? ହଁ, ରାତାରାତି ଆମେ ବେଦୀ ବାହାଘର କାମ ସାରିଦେବା, ତାପରେ ସକାଳ 7 ବେଳକୁ ଯାଇ ମନ୍ଦିର ବାହାଘର କରିଦେବା। ଆସିବା ସେଠୁ ଚାଲିଯିବା 11 ପରେ କୋର୍ଟକୁ, କୋର୍ଟ ବାହାଘର କରିଦେବା। ଏ ରୁହରେ, ସରକାର ୟା ଭିତରେ ନୂଆ ଭେରାଇଟିର ବାହାଘର କିଛି କାଇଲେ ନାଇଁ? ଏତିକିରେ ତ ବହୁ ଡେଭଲପମେଣ୍ଟ, ଏଇ 3 ଭେରାଇଟିର ବାହାଘର ସରିଯାଉ, ତାପରେ ମୁଁ ଦେଖିବି ୟା ବାପା କେମିତି ଆକୁ ଏଠୁ ନେଇ ଚାଲିଯିବ। ହେରେ ବାପା, ଇଏ ବାହାଘର ସବୁ ସରିଲା ପରେ
राति की उठे बड़ धरण लो भोजी करी मौसा चिकन करबा ना मटन करबा तू चिठा बेले रोई मोर रोईबार नाही मोर रोईबार नाही सारा समस्तन कोई देई से माने तोते सहाय्य करिवे मु कोई देई रे समस्त रात रे जे चुली लगेबो ने समस्त सेइट जाई पत्थर पकेबो समस्त ए चिंता कर ना पत्थर कते घरदी करियो पड़िवो ने से तांगर पत्थर नै जे आछबे पके देबे बचबे तू जा करतिबु दबु मौसा ओ एते अरेंज करछती पैसा पाई तो मौसा अच्छी तू कहीं चिंता करछू ताले आदि राति रे बेदीवार होवे हम ଭାବୁଛି ତାର ଡେରି ହେଇଗଲା ତମ ବାପାଙ୍କ ଆଗରେ ଏତେ ଗୁଡ଼େ ମିଛ କଥା କହିବି ଯଦି ଧରା ପଡ଼ିଗଲି ମୁଁ ତ ତମ ଯାହା ଶିଖେଇ ତମେ ସେଇଆ କହିବ ମୁଁ ତମ ପାଖରେ ରହିଛି ତମ ଦରମାଟି କାହିଁକି ନା ସେଇ କଥା ସବୁ କହିବି ଯେ ହେଲେ କଥା ଗୁଡା କୋଉ କୋଉ ଯଦି ବାଇଚାନ୍ସ ଗୋଟେ ଦିଟା ଭୁଲ ହେଇଗଲା ତମେ ଆଉ ଏକାଦଶୀ କଲୋନୀରେ ଭଡ଼ା ପାଇପାରିବନି
आगे गोटी गोटी कर सब कह सब कथा मन परीक्षा नि बाई मोर स्त्री अच्छी मोर दीटा पिला बहुत घर फांका तोर कौन गला भड़ा मिली नहीं कली पर तते भड़ा देवी नहीं कहीं तो चेहरा देखी जानी सारे तु बाइनु तेणु मु ते भड़ा देवी ना बाई बाई मिछ कहना जदि बाई प्रमाण कुरुष पुअर बड़ दुर्भाग्य कौन झीओटी बाई कि नहीं शखा सिंद्र देखने जना पड़ी कौन पुओटी बाई कि नहीं प्रमाण दवा को भगवान सेमती किसी सिंबल रखी ना ठीक यहाँ हूँ विश्वास कथा आप मत विश्वास करूँ मु बाई तू दि अक्षर पाठ पढ़ी बोध मु कम रे ना रे जदि बाई केबे बाहु तो छुआ पिला केतटा तो स्त्री ना कौन से सधवा ना विधवा गोटे कागज रे लेखिकी मते दे ए बायडाटा कथा कहू छनी हां सहीटा नौ नाते नियंतु कौन ठिया ठिया दे दबु हां एते दम तोर हो कोइलु तो ना कौन मो ना संक्रांति हाय टाइटल हैला पुहाण मिसि गेला संक्रांति पुहाण कौन कोइलु तो ना संक्रांति आज्ञा बे तो ना संक्रांति की मो ना एकादशी है बे ना रे इमिति सामंजस्य किमिति आसीला रे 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 पूर्व जन्म रे मो स्त्री सांगरे तोर भावना बोधि लागी है दैवी स्वप्न पाइछु देखा करू दुख दुख एता तो चालिछु से नाही रे सात आठ वर्ष तळु मरि गेलानी ठीक अनुमान करे जानी बोली ना रही सामंजस्य किमी आसी था ता ना संक्रांति की मो ना एकादशी मो ना भी पुण्य तू चुप गल कहला मो ना भी पुण्य लो तू पुण्य ना टा मुझे मुझे कौन जानी नहीं तेज टे ना पचारा उपरे पड़ी कथा बार्ता करो घर कौटी मो घर केन्द्रापड़ा हाई बे जो जिला को पुलिस रे डर से जिले रे तो घर आज्ञा ससुर घर कौठ बाईलु मिछ कहना एरिया रे सब मु जानकी एरसमा भितर आंबिकी कौटी अच्छी अच्छे से समुद्र कूल रे
ଶାଶୁ ଶ୍ୱଶୁର ଚାରିଟା ଶଳା ପାଞ୍ଚଟା ଶଳା ଭାଉଜରେ ସବୁ କହିହଉଛୁ କି ବେ ଚାରିଟା ଶଳାକୁ ପାଞ୍ଚଟା ଶାଳୀ ଭାଉଜ କେମିତି ହେବେ ନାଇଁ ଜଣେ ଡବଲ ଭାଇଜ ଦଶ କୋଡ଼ିଏଟା ଖଣ୍ଡେ ପୁତୁରା ଝିଆରି ଥିଲେ କେତେଟା କୋଡ଼ିଏଟା ଆଜ୍ଞା ଇଏ ଶଳା ବଂଶ ସାରା ସବୁ ଚାଷ କାମ କରନ୍ତି କି ବେ ଘରେ ରହିକି ଖାଲି ଛୁଆ ତିଆରି କରିବାରେ ବ୍ୟସ୍ତ ହେଲେ କଣ ହବ ଆଜ୍ଞା କଣ ହେଲା ଗତ ମହାବାତ୍ୟାରେ ତୁ କାନ୍ଦିଲୁଣି ଟୋଟାଲ ଜଣେଇ ନାଇ ଏଡ଼େ ବଡ ବଂଶଟା ବୁଡ଼ିଗଲା ବୁଡ଼ିଗଲା ହେ ଭଗବାନ ବାପାରେ ଆଜ୍ଞା ତୋର ଛୁଆ ପିଲା କେତେଟା ମୋର ଦିଟା ପିଲା ତିନିଟା ପିଲା ଲୋ ସିଏ କହୁଛି ଦିଟା ତୁ କଣ କହୁଛୁ ତିନି ନାଇଁ ବାପା କଥା କଣ କି ନାଇଁ ଆପଣଙ୍କ ଝିଅ ଠିକ କଥା କହିଛି କଣ ଠିକ କହିଲା ମୋର ଦିଟା ପିଲା ଆଗକୁ ମୋ ସ୍ତ୍ରୀର କଣ ପିଲାପିଲି ହବ ତ ସେ ସେଇଟାକୁ ମିଶେଇକିରି କହିଦେଇଛନ୍ତି ହଁ ବାପା ଏ ବାବୁ ଆସିଲା ବେଳେ ମୁଁ ତାଙ୍କ ଘର ବିଷୟରେ ପଚାରି ବୁଝିଥିଲି ହଁ ଭଦ୍ରଲୋକ ଆସିଲେ ଦୁଃଖ ସୁଖ ହୁଅନ୍ତି ହେଲେ ଏତେ ଭିତରି କଥାଟା କେମିତି ତୁ ଜାଣିବୁ ହଉ ବାପା ଯଦି ତତେ ଭଡ଼ା ଦେବି ତାହେଲେ ଗୋଟେ କାମ କରିବୁ ସାତ ଦିନ ଭିତରେ ତୋ ପିଲାପିଲି ଆଣି ଏଇଠି ରଖିବୁ ଆଜ୍ଞା ଆଉ କେତେ ମୋ ଅସୁବିଧା କଥାଟା ମୁଁ ଆପଣଙ୍କୁ କହୁଛି ପୁଣି ଅସୁବିଧା କ'ଣ ଆଜ୍ଞା ଗାଁ ଗାଉଲି କଥା କ'ଣ ମୋ ସ୍ତ୍ରୀର କ'ଣ ପିଲାପିଲି ହବ ହଉ ଏଇ ସମୟରେ ଭାରି ରେଷ୍ଟ୍ରିକ୍ସନ୍ ଆଜ୍ଞା କ'ଣ କହିଲୁ ନଦୀ ପାରି ହବନି ଗାଡ଼ିରେ ଚଢ଼ିବନି ତା ଛଡ଼ା ଟାଇମ୍ ହେଇଗଲାଣି ଆପଣ ମୋତେ ଚାରି ମାସ ସମୟ ଦେଉନାହାନ୍ତି ଠିକ୍ ଠିକ୍ ଚାରି ମାସ ପରେ ମୋ ପିଲା ଛୁଆଙ୍କୁ ଆଣି ମୁଁ ଏଠି ଆରାମରେ ରହିବି ବାପା ଏ ବାବୁ ଏତେ ଅସୁବିଧାରେ ପଡ଼ିଲେଣି ତାଙ୍କୁ ଏତିକି ଫାସିଲିଟି ଦିଅ ମୋ ଝିଅକୁ ଦେଖୁଛୁ ମୋରି ଭଳିଆ କାହାରି ଦୁଃଖ ସେ ସହିପାରିବ ଯା ବାପା ମୋ ଝିଅ କଥା ରଖି ମୁଁ ତତେ ଭଡ଼ା ଦେବି କିନ୍ତୁ ବାପା ମୋର କଣ୍ଡିସନ ଅଛି ରେ କ'ଣ ଆଜ୍ଞା ଚାବି ମୁଁ ତତେ ଧରେଇବି ମାସ ଶେଷକୁ ଭଡ଼ା ନେବି ସାତଶହ କିନ୍ତୁ ବାପାରେ ଅଗ୍ରିମ ମୁଁ ନେବି ହଜାର ତୁ ବର୍ତ୍ତମାନ ମୋତେ ହଜାର ଟଙ୍କା ଦେଲୁ ଆଜ୍ଞା ମୁଁ ତ ବର୍ତ୍ତମାନ ଆପଣଙ୍କୁ ଗୋଟାଏ ଟଙ୍କା ବି ଦେଇପାରିବିନି କିଏ କାହିଁକି ମୋ ଅପରାଧ ନା ଆଜ୍ଞା ଅପରାଧ ନୁହେଁ ଯେ କଥା କ'ଣ କି ଆଜ୍ଞା ମୋର ଶିକ୍ଷା ସହାୟକ ଚାକିରି କାଲି ଚାକିରିରେ ଜଏନ୍ କରିଛି ଆପଣ ତ ବାପ ସମାନ ଲୋକ ଆପଣଙ୍କ ପାଖରେ କଥା କ'ଣ ଲୁଚେଇ ପୁଣି ଯାଇକି କାନ୍ଦିଲୁଣି ମୋ ପାଖରେ ପଇସା ନାହିଁ ବୋଲି ସକାଳଠୁ ଏପର୍ଯ୍ୟନ୍ତ କିଛି ଖାଇନି ଜିନିଷ ପତ୍ର ତ ଗୁଡ଼ାଏ ଆଣିଥିବୁ ବିଛଣା ପତ୍ର ରୋଷେଇ ସରଞ୍ଜାମ ବର୍ଷା ପାଣି ଦିନ ବାରଣ୍ଡାକୁ ଟେକିଦେ ଚାଲିଲା ଖାଇବା ପାଇଁ ତ ପାଖରେ ପଇସା ନାହିଁ ତାକୁ ସବୁ କିଣିବି କେମିତି ଆଜ୍ଞା ବେ ଇଏ ଗୁଡ଼ାକ ଆଣିନି ନାଇଁ ଆଜ୍ଞା ଇଏ ଶଳା ଯେଡ଼େ ଯେତେ ସବୁ ଦୁଃଖ ଦୁଃଖୀ ରଙ୍କି ଭିକାରୀ କାଙ୍ଗାଳିଆ ଶଳା ମୋରି କଲୋନୀରେ ରହିବା ପାଇଁ ଆସୁଛନ୍ତି ଏଗୁଡ଼ାକୁ କିଏ ଶିଖେଇକି ପଠେଇଦେବି ହଉ ଏତେ ଦିନ ତ ଗଲାଣି ପ୍ରଭୁ ଏ ଦୟାମୟ ନେ ନେ ବାପା ନେ ଇଏ ଗଣିବି କ'ଣ ହଜାରେ ହଜାରେ ହଁ ନିହାତି ଦରକାରୀ ଜିନିଷପତ୍ର ଗୁଡ଼ା କିଣିଆଣି ହଁ ହଉ ବାପା ତୋ ଉପରେ କେତେ ରହିଲା ରେ ଏଗାରଶହ ଇ ଏଗାରଶହ ତ ମୁଁ ଦେଲି କିନ୍ତୁ ଘର ଭଡ଼ା ସାତଶହ ମିଶା ଅଠରଶହ ଅଠର ଅଗ୍ରିମ ହଜାରେ ଅଠେଇଶ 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 ପହିଲା ଦିନ ବାପା ପେମେଣ୍ଟ କରିଦେବୁ ନହେଲେ ଅବସ୍ଥା ଖରାପ କରିଦେବି ବାପା କ'ଣ ତାଙ୍କର ତ ଶିକ୍ଷା ସହାୟକ ଚାକିରି କ'ଣ ହେଲା ମାସକୁ ଦରମା ଦେଢ଼ ହଜାର ତାର ଯେତେ ହେଲା ମୋର କ'ଣ ଗଲା ସିଏ ତମକୁ ଅଠେଇଶ ଶହ ଟଙ୍କା ଆଣି ଦେବେ କୋଉଠୁ ମୋ ଝିଅ କଥାବାର୍ତ୍ତାରୁ କ'ଣ ଅନୁମାନ କରୁଛୁ ଆଜ୍ଞା କେତେ ପାଠ ପଢ଼ିଥିବ ବୋଲି ତୁ ଗୋଟେ ଅନୁମାନ କରି କଲେଜ ଗଲା ଭଳି ଲାଗେ କିନ୍ତୁ ଶୁଣିଲେ ମନ ଖରାପ କରିଦେବୁ ଆଜ୍ଞା ମୋ ଝିଅ ସପ୍ତମ ତିନି ଥର ଫେଲ୍ ମୁଁ ମନ ଖରାପ କରିନି କାହିଁ ଭଗବାନ ସିନା ପାଠ ତାଠି ଦେଇନି ବୁଦ୍ଧି ଖୁନ୍ତି ଦେଇ ଖୁନ୍ତି ଦେଇଛି ବୁଦ୍ଧି ଓକିଲ ଚିତା କାନ କାଟିଦେବ ହଉ ତ ବାବା ଯା ମୋ ଝିଅ କଥା ରଖି ମୁଁ ତୋ ପାଖରୁ ଆଡ଼ଭାନ୍ସ ନେବି ଆଜ୍ଞା ମୁଁ ଏଠି ଘର ଭଡ଼ା ନେଇ ରହିବା ପରେ ଆମର ତ ଫୁଲ ଚାଲିଲା ତମେ ଏମିତି ନୁଙ୍ଗୁରା ଭଳିଆ କ'ଣ ହଉଛ ତମେ ତ ଏମିତି ନୁଙ୍ଗୁରା ଭଳିଆ
ଜାଣିଛ ନା ତମେ ଧରା ପଡିବ ଶେଷରେ ମତେ ବି ଧରା ପକେଇବ ଶଳା ଧରା ପଛେ ପଡେ ଆଜି ଚାନ୍ସ ପାଇଛି ମାନେ ତତେ ଛାଡିବାର ନାହିଁ ପୁନେଲ ଓ ପୁନେଲ ଓ ପୁନେଲ ସବ ବାପା ଆଇଲା ହେ ପୁନେଇ ହେଇଟି ତତଲା ଯାଉ ସିତେଳି ସିତେଳି ଖାଅ ତତଲା ଯାଉ ମଝିରେ ହାତ ପୁରେଇଲେ ହାତ ପଡ଼ିଯିବ ଶଳା କଥା ତ କହିଲାନି ଛୁରୀ ମାରିଦେଇକି ଚାଲିଗଲା ଶଳା କେତେ ବଡ଼ ଚାନ୍ସଟା ହାତ ଛଡ଼ା ହେଇଗଲା ହଉ ଘର ଭଡ଼ା ନେଇ ତ ରହିଲିଣି ଆଗକୁ ଆହୁରି କେତେ ଚାନ୍ସ ଆସିବ ନା କ'ଣ କହୁଛନ୍ତି ବ୍ୟସ୍ତ ବିବ୍ରତ ହେଲେ କଣ ହବ କହିଲୁ ଆରେ ଯେମିତି ଭାବରେ ମତେ ଆଉ ମୋ ଡାଡିକି ସେ ବସ୍ତି ବାଲା ସେଠୁ ଗୋଡେଇ ଗୋଡେଇ ବାହାର କରିଦେଲେ ଆଉ ସପାଲି ଆଉ ଅପାଲି ଯେମିତି ଆମ ମୁହଁରେ ଚୁନ କାଲି ଭଳି ସେ ବ୍ରଡି ସ୍ୱାଧୀନ ଦାସକୁ ବାହା ହେଇ ପଡ଼ିଲା ଓ ମୈନକ ଆରେ ଏ କଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି ଦେଖ ବିରାଜ ତୁ ଜମା ଟେନସନ୍ ନେ ନା ତୁ ଯଦି କହିବୁ ସେ ସ୍ୱାଧୀନ ଦାସକୁ ମୁଁ ବମ୍ବିଂ କରି ଉଡ଼ାଇ ଦେବି ନାଇଁ ନାଇଁ ମୈନକ ନାଇଁ ଆରେ ତୋ ଏମିତି ଗୋଟେ କିଛି ଭୁଲ କରିବସିଲେ ସେଥିପାଇଁ ମୋ ଡାଡି ଆଉ ମୁଁ ବିଲକୁଲ ଫସିଯିବୁ ମାନେ ଏମିତି ଗୋଟେ କିଛି ଆଶଙ୍କା କରି ଅପାଲି ଏସ୍ପି ଅଫିସରେ ଅଲରେଡ଼ି ଏଫଆଇଆର ଦେଇସାରିଛି ସ୍ୱାଧୀନ ଦାସ ଫ୍ୟାମିଲିରେ ଯଦି କିଛି ବି ଅସୁବିଧା ହେଇଯାଏ ସେଥିପାଇଁ ମୋ ଡାଡି ଆଉ ମୁଁ ଦାୟୀ ରହିବୁ ମାଇ ଗଡ୍ ବେ ସାଙ୍ଘାତିକ ଭାବେ ଚାଲାକି ଝିଅ ଆରେ ଭାଇ ମୁଁ ସ୍ଥିର କରିଥିଲି ମୋର ସେ ସାଙ୍ଘାତିକ ଭଉଣୀ ସହିତ ତୋ ମ୍ୟାରେଜ୍ଟା କରିଦେବି ହେଲେ ସେ ବ୍ଲଡି ସ୍ୱାଧୀନ ଦାସ ଦେଖ ବିରାଜ ତୁ ଯଦି କୌଣସି ପ୍ରକାରେ ସ୍ୱାଧୀନ ଦାସ ପାଖରୁ ତୋ ଭଉଣୀକି ନେଇ ଆସିପାରିବୁ ମୁଁ ଏବେ ବି ତାକୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି ମୈନାକ ଆରେ ଅପାଲି ସ୍ୱାଧୀନ ଦାସଙ୍କୁ ମ୍ୟାରେଜ୍ କରି ସାରିଛି କରୁ ଏକଥା ଜାଣିବା ପରେ ବି ତୁ ତାକୁ ମ୍ୟାରେଜ୍ କରିବାକୁ ରାଜି ଦେଖ ଭାଇ ଖରାପ ଭାବିବୁନି ଯାହା କହ ପଛେ ତୋ ଭଉଣୀଟା ଗୋଟେ ଏକ ନମ୍ବର ମାଲ ଅନେକ ଦିନ ଆଗରୁ ତା ଉପରେ ଆଖି ଥିଲା ବାହା ହେଇଗଲା ଆଉ କଣ ଆଉ ଆଉ ତୋ ଭଉଣୀ ଲିପି ସେ ବି ତ କମ୍ ନୁହେଁ ସିଏ ବି ଗୋଟାଏ ଏ ମୈନା ଗୋଟେ କାମ କର ଲିପିକି ତୁ ମୋ ସହିତ ମ୍ୟାରେଜ୍ କରିଦେ ଆରେ ମୁଁ ତ ସେୟା ଚାହୁଁଥିଲି ତୁ ମୋ ଭଉଣୀକି ବାହିଥାନ୍ତୁ ମୁଁ ତୋ ଭଉଣୀକି ବାହିଥାନ୍ତୁ ଆମ ଦୁଇ ଜଣଙ୍କ ବନ୍ଧୁତା ସବୁଦିନ ଆମେ ରହିଥାନ୍ତା ଆଉ ତୋ ଭଉଣୀ ତ ବାହା ହେଇଗଲା ଏ ମୈନା ତୁ ଯଦି ଏବେ ବି ଅପାଲିକି ମ୍ୟାରେଜ୍ କରିବାକୁ ରାଜି ମୋ ଯେମିତି ହଉ ନା କାହିଁକି ତାକୁ ସ୍ୱାଧୀନ ଦାସ ପାଖରୁ ଛଡ଼ି ଆଣିବି ଆରେ ତୋ ଚାହୁଁଛ ମାନେ ଅପାଲିକି ତୁ ନିଶ୍ଚୟ ପାଇବୁ ତାହେଲେ ଏଇ ଖୁସିରେ ତୋ ପାଇଁ ମୋର ଗୋଟେ ପ୍ରପୋଜାଲ ମୋ ଭଉଣୀ ଲିପିକି ନେଇ ପାହାଡ଼ି ପରେ ବୁଲିଆ ମେଣ୍ଟାଲି ଫ୍ରେଶ ହେଇଯିବୁ ହେଲେ ହେଲେ ତୋ ଭଉଣୀ ଲିପି କଣ ତୋ କଥାରେ ରାଜି ହବ ରାଜି ନହେଲେ ଚାପୁଡ଼ା ଖାଇବ ଦେଖ ଲିପିନା ମୁଁ ଫାଇନାଲ କରୁଛି ତୁ ମୋ ସାଙ୍ଗ ବିରାଜକୁ ମ୍ୟାରେଜ୍ କରିବୁ ଡାଡି ମମିଙ୍କ କଥା ମୁଁ ବୁଝିବି ବିବାହ ପୂର୍ବରୁ ତମେ ଦୁହେଁ ପରସ୍ପରକୁ ବୁଝି ନେବା ଉଚିତ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ବିରାଜ ଟିକେ ଟେନସନ୍ ଅଛି ଯା ତା ସାଙ୍ଗେ ବୁଲିଆ ମାନେ ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି ତୁ ବିରାଜ ସାଙ୍ଗରେ ବୁଲିବାକୁ ଯିବୁ ଏଇଟା ହଉଛି ତୋ ଭାଇ ମୈନାକ ମାନ୍ଧା ତାର ଅର୍ଡର ମୋ କଥା ନ ମାନିଲେ ପରିଣାମଟା କ'ଣ ହୁଏ ମୋ ସାନ ଭଉଣୀ ହିସାବରେ ତୁ ବେଶ ଭଲ ଭାବରେ ଜାଣିଛୁ ଚୁପଚାପ ଯା କହୁଛି ଏମିତି ଚାଲିଯାଉଛ କୁଆଡ଼େ ତମ ଭାଇ କ'ଣ କହିଗଲେ ଶୁଣିପାରିଲନି କି ଚାଲୁନା ବାହାରେ ଟିକେ କୁଆଡ଼େ ବୁଲାବୁଲି କରି ଆସିବା ତମ ସାଙ୍ଗରେ କୁଆଡ଼େ ବୁଲିଯିବା ତ ଦୂରର କଥା ତମ ଭଳି ଚରିତ୍ର ସାଙ୍ଗରେ କଥା ହେବାକୁ ମୁଁ ଘୃଣା କରେ ତମେ ତମେ ମୋତେ ଘୃଣା କର ଆଉ ସେ ଗୌରବ ଆଚ୍ଛା ଲିପି ତମେ ସେ ଗୌରବ ପାଖରେ କ'ଣ ଅଧିକା ଦେଖିଲ ଆଉ ମୋ ପାଖରେ କ'ଣ କମ୍ ଦେଖିଲ ଏଇଟା ତମେ ମୋତେ ଲଭ୍ ନ କରି ସେ ଗୌରବକୁ ଲଭ୍ କରୁଛ ଆରେ ତମେ ମୋତେ ଲଭ୍ କର ଦେଖିବ ତମ ଫ୍ୟୁଚର୍ଟା କେମିତି ଚେଞ୍ଜ ହେଇଯିବ ତମ ପୋଜିସନ୍ କୋର୍ଟ ନାହିଁ କୋର୍ଟ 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 ତମରେ ବାଜ୍ୟ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ତମେ କିନ୍ତୁ ମୋ ସାଙ୍ଗରେ ବାହାରକୁ ବୁଲିଯିବା ପାଇଁ ବାଧ୍ୟ ଯଦି ନ ଯାଏ ଯେଉଁ କାମଟା ବାହାରେ ହେଇଥାନ୍ତା ସେଇଟା ଏବେ ଏଇଠି ହବ ମାନେ ମାନେ ମୁଁ ତମକୁ ରୀତିମତ ଏଇଠି ଧର୍ଷଣ କରିବି ହେ
ये दादी जा मा जा भीतर जा कौन है जीव जो छी जा ମୈନାକୁ ମୋ ସହିତ କମିଟମେଣ୍ଟ କରିଛି ତ ଲିପି ସହିତ ମୋ ମ୍ୟାରେଜ୍ ହବ ତେଣୁ ଲିପି ସହିତ ମିଶିକି ଜଷ୍ଟ ଖାଲି ଏମିତି ଟିକେ ଶୁଣ ବାବା ମୈନାକ ତମକୁ ଏ ପ୍ରସ୍ତାବଟା ଦେଇପାରିଥାଏ ହେଲେ ତମେ ମୋ ଘରେ ପଶି ମୋ ଝିଅ ପ୍ରତି ଏମିତି ବ୍ୟବହାର କରିବ ଏହା ତମଠାରୁ ମୁଁ ଆଶା କରୁନଥିଲି ବାବା ଭେରି ଷ୍ଟ୍ରେଟ୍ ମାନେ କିଛି ଦିନ ପରେ ଲିପି ସହିତ ମୋ ମ୍ୟାରେଜ୍ ହବ ତେଣୁ ଲିପି ସହିତ ମିଶିକିରି ମୁଁ ଆଗରୁ ହନିମୁନ୍ଟାକୁ ଟିକେ ପ୍ରାକ୍ଟିସ୍ କରୁଥିଲି ସର୍ବଜିତ ସାମନ୍ତରାୟଙ୍କ ପୁଅ ମୁଁ ସର୍ବଜିତ ସାମନ୍ତରାୟ କଣ ଭାରତର ପ୍ରେସିଡେଣ୍ଟ ନା ଜାତିସଂଘର ସେକ୍ରେଟାରୀ ଆପଣ ମୋ ଡାଡିକି ସେମିତି କହିବେନି କହିଦେଉଛି ମୁଁ ତମ ଡାଡିକି ସେମିତି କହିବିନି ଆଉ ତମେ ମୋ ଘରେ ପଶି ମୋ ଝିଅ ସହିତ ଅଭଦ୍ର ବ୍ୟବହାର କରିବ ନୁହଁ ମାନୁଛି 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 ଲିପି ସହିତ ଜଷ୍ଟ ଖାଲି ମୁଁ ଟିକେ ଅଭଦ୍ର ବ୍ୟବହାର କରୁଛି କ'ଣ ହେଇଗଲା ଏଇଠୁ କ'ଣ କ'ଣ ହେଇଗଲା କ'ଣ ହେଇଗଲା ମାନେ ମୁଁ କମିଟମେଣ୍ଟ କରିଛି ଲିପି ସହିତ ମୋର ମ୍ୟାରେଜ୍ ହବ ତେଣୁ ଲିପି ସହିତ ଭାଇ କହନା ହେ ମୈନା ଦେଖ ଭାଇ ତୁ ମୋତେ ଡାକିଥିଲୁ ବୋଲି ମୁଁ ତ ଘରକୁ ଆସିଥିଲି ହେଲେ ହେଲେ ଆଜି ଜୋତା ଖାଇକି ଏଠୁ ଚୁପଚାପ ଫେରି ଯାଉଛି କାରଣଟା ହେଲା ତୁମ ବନ୍ଧୁ ଆଉ ଇଏ ତ ମମି ମମି ତୁ ବିରାଜକୁ ମାଇଲୁ କାହିଁକି ହେ ବାବା ସେ ବାବୁ ତୋ ଭଉଣୀ ପ୍ରତି ଖରାପ ବ୍ୟବହାର କରିବାକୁ ଯାଉଥିଲେ ଏଣୁ ତୋ ମାମି ରାଗିକିରି ତାଙ୍କୁ ମାରିଲା ମୁଁ ଫାଇନାଲ କରିଛି ବିରାଜ ସାଙ୍ଗରେ ଲିପିର ବାହାଘର କରିବି ତୋରି କଥା ଅନୁସାରେ ବାହାଘର ହବ ଏବେ କିନ୍ତୁ ହେଇନି ସେ କାହିଁକି ମୋ ଝିଅ ସହିତ ଏମିତି ବ୍ୟବହାର କଲା ମୋତେ ଆଗେ କହ ସେମିତି ବ୍ୟବହାର କରିବା ପାଇଁ ମୁଁ ତାକୁ ପରମିଶନ ଦେଇଥିଲି ତୋଠାରୁ କ'ଣ ହେଇଗଲା କ'ଣ ମୋର କ'ଣ ହେଇଗଲା କଣ ହେଲା ତୁ ମୋ ଉପରକୁ ହାତ ଉଠେଇ ଦେଲୁ ମୈନା ମନ ଧାତା ଉପରକୁ ହାତ ଉଠେଇ ଦେଲୁ ତୁ ବାପା ତ ମୋର ବଡ଼ ଠାକୁର ବୋକୋଳ ମୋ ବଡ଼ ଦେଉଳ ବାପା ତ ମୋର ବଡ଼ ଠାକୁର ସେ ପାଦେ କୋଟିଏ ଜୁହାର ମୈନାକ ସତେ ଏମିତି ପୁଅଟିରିଲେ ଘର ହୁଏ ସରଗ ଘର ହୁଏ ସରଗପୁର ଏତେ ବଡ଼ ଗୋଟେ ଘଟଣା ଘଟିଗଲା
ଅଥଚ ତମେ ମୋତେ କିଛି ବି କହିଲନି, ଏମିତି ଚୁପଚାପ ରହିଗଲ। ମୁଁ ଯେମିତି ଚୁପ ହେଇଗଲି ତମେ ସେମିତି ଚୁପ ହେଇଯାଅ, ଦେଖିବ ସବୁ ଠିକ ହେଇଯିବ। ଚୁପ ହେଇଯିବି, ପୁଅ ହେଇକି ସିଏ ମୋତେ ଗୋଇଠା ମାରିଲା, ଅଥଚ ତମେ ବାପ ହେଇ କିଛି ପଦେ ବି କହିଲନି, ଏମିତି ଚୁପଚାପ ରହିଗଲ। ତମେ ପେଟରେ ଥିଲା ବେଳେ କେତେ ଗୋଇଠା ମାରିଥିବ, ନହେଲେ ଏବେ ମାରିଲା। ସୁଚିତା, ମନକୁ ବୁଝେଇ ଦିଅ, ଦେଖିବ ସବୁ ଠିକ ହେଇଯିବ। ମୁଁ ବୁଝିପାରୁନି ତମେ ମଣିଷ ନା ପଥର, ମୁଁ କିଛି ବୁଝିପାରୁନି। ଏଣିକି ମୈନା କଥାକୁ ଆମକୁ ମାନିବାକୁ ହବ। ମୈନା କହୁଛି ବୋଲି ଆମ ଲିପି ସେ ଲୋଫର ବିରାଜକୁ ବାହା ହବ, ଏ କଥାକୁ ବି ଆମେ ମାନି ନବା? ମୁଁ ମାନୁଛି, ତା ପ୍ରସ୍ତାବଟାକୁ ମାନିବା କଥା ନୁହେଁ, ହେଲେ କ'ଣ କରିବା? ମୈନା ଯେତେବେଳେ ଚାହୁଁଛି ତମେ କୁହ, ଆମେ ଦୁଇ ଜଣ କ'ଣ କରିପାରିବା? ଆମ ଝିଅଟାର ଜୀବନ ନଷ୍ଟ ହେଇଯିବ, ଏକଥାକୁ ଆମେ ବାପ ମା ହେଇ କେମିତି ସହିବା? ତମେ ମୈନାକୁ ବୁଝେଇ ଦିଅ, ଏବେ ବି ତମେ ଏ ଘର ମୁରବୀ, ତମେ ଯାହା କହିବ ଏ ଘରେ ସେଇଆ ହବ, କହିଦିଅ ତାକୁ। ଯଦି ସେ ମୋ କଥା ନ ମାନେ ଧକ୍କା ମାରି ଘରୁ ବାହାର କରିଦିଅ, ଆବଶ୍ୟକ ପରେ ସେ ତାକୁ ତ୍ୟାଜ୍ୟ ପୁତ୍ର କରିଦିଅ, ଆଉ ତାକୁ ବୁଝେଇ ଦିଅ ବାପ ମା କେମିତି ବ୍ୟବହାର କଲେ ଏ ଘର ସବୁ ସମ୍ପତ୍ତିରୁ ତାକୁ ବଞ୍ଚିତ ହବାକୁ ପଡିବ, କହିଦିଅ ତାକୁ। ଏତିକି କହିବାକୁ ହେଲେ ତାକୁ ମୋତେ ନାଲି ଆଖି ଦେଖେଇବାକୁ ପଡିବ। ପୁଅ ଅବାଟରେ ଯାଉଛି, ତମେ ବାପ ହେଇ ତାକୁ ଶାସନ କରିବ, ଏଥିରେ ଅସୁବିଧା କ'ଣ? ସୁଚିତା, ଏ ପ୍ରଦୋଷ ମାନଦାତା କାହାକୁ ନାଲି ଆଖି ଦେଖେଇ ପାରୁନି, କାହାକୁ ସେ ଶାସନ କରିପାରୁନି, କାହା ଉପରେ ସେ ରାଗି ପାରୁନି। କିନ୍ତୁ କାହିଁକି? ସେଦିନର ଘଟଣା ଆଉ ଯୋଉ ଘଟଣା ପାଇଁ ମୁଁ କେବଳ ଚଳୁଛି, ଅନୁତାପ ନିଆରେ କେବଳ ଚଳୁଛି। ତେଣୁ ଏ ପ୍ରଦୋଷ ମାଣ୍ଡାତା ଶପଥ କରିଛି, ଜୀବନରେ ସେ କାହା ଉପରେ ରାଗିବନି, କାହାକୁ ସେ ନାଲି ଆଖି ଦେଖେଇବନି, କାହାକୁ ସେ ଶାସନ କରିବନି। ନାଇଁ ସୁଚିତା, ମୋ ଦ୍ୱାରା ସମ୍ଭବ ନୁହେଁ। ତାହେଲେ ତମେ କ'ଣ କହୁଛ, ଆମ ଲିପି ସେ ଲୋଫର ବିରାଜକୁ ବାହା ହବ? ମୈନା ଯେତେବେଳେ ଚାହୁଁଛି ଆମ ଲିପିର ବାହାଘର ସେଇ ବିରାଜ ସହିତ ହବ। ମମି, ମୁଁ ଏବେ କ'ଣ କରିବି? ମୁଁ ସତ କହୁଛି, ଭାଇ କଥା ମାନି ତମେ ଯଦି ମୋତେ ବିରାଜ ସହିତ ବାହାଘର କରିଦିଅ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଦେଖ ମା, ଆତ୍ମହତ୍ୟା କରିଦେବାଟା ସବୁ କଥାର ସମାଧାନ ନୁହେଁ। ମୋ ଭାଇ ଯେତେବେଳେ ଚାହୁଁଛି, ମୋ ବାପାଙ୍କ ଇଚ୍ଛାର କି ଅନିଚ୍ଛାର, ସେ ସବୁକୁ ଯେତେବେଳେ ସେ ନିରବରେ ସମର୍ଥନ କରୁଛନ୍ତି, ଆଉ ତୁ ପ୍ରତିବାଦ କରିବାକୁ ଯାଇ ନିଜ ଜନ୍ମ କଲା ପୁଅଠାରୁ ଯେତେବେଳେ ଗୋଇଠା ମାଡ଼ ଖାଇସାରିଲୁଣି, ମୁଁ ତ ଏ ଘରେ ସାମାନ୍ୟ ଝିଅଟିଏ, ମୁଁ କ'ଣ କରିପାରିବି? ତୁ କହ। ତ
तो बाप तो भाई पाखे गोटे मेरुदंड विहीन मनीष पलटि जाइछन्ति। ए परिस्थिति रे मु तो पई कोन करि परिबि केवल सेई कथै भाबो। कहो मम्मी ए परिस्थिति रे मु कोन करि परिबि कहबो। आ तो मम्मी कर कोन करबा उचित से कथा मु जणै दउ छी। अंकल वर्तमान मोर कोन करबा उचित बलदेव जोर करी सुभद्रा को अभिवेकि दुर्योधन सहित विवाद हो आगरु सुभद्रा को नै अर्जुन पाखरे पहुंचाइ देबा कहबो। माने लिपि कि नै गौरव पाखरे पहुंचाइ देबा कहबो। किंतु एठी माने एवं किंतुर प्रश्न नाही। एठी बे परिस्थिति जा मैनाक जे कोनो समय रे एठी के आसी लिपि कि जोर करी से विराज सहित बागर कर दै पारे। तेणु जते शीघ्र संभव लिपि कि नै गौरव पाखरे पहुंचाइ देबा आ सेइटा ही हब लिपि पई निरापद आश्रय। हेले मैनाक सेठी पहुंची जदि लिपि कि जोर जबरदस्त नै आसे मैनाक सेठी पहुंची किछि झमेला करिया पूर्वरु आमे सबु झमेला को तुटे दैथिबा। आपण कोन कहुछते मु किछि बुझि पारु जम्मा देरी न करी लिपि कि शंखा सिंदूर पिंदै दियो। मु शंखा सिंदूर पिंदरे कोन हब मैनाक सेठी जाई पहुंची देखिबो लिपि सहित गौरव रो बागर सरी जाइछि। तापर जा हो से सब मु फेस करबी त माने मु एबे जम्मा डेन करी लिपि कि शंका सिंदूर पिंदै गौरव रो स्त्री बेसर सजै एटी कि नै आसो मु ताको सेठी पहुंचेबार बंदोबस्त करी। ठीक अछि चल लिपि आ गया मु किछि करिनी जा करिछि समय मु केवल प्लान ता तयारी कर देली मते बे गौरव रो परिवार पाखरे पहुंची देखिबा को हबो गौरव को परिस्थिति रे अछि आ कोन करूछि। स्वाधीन ए गौरव सन्धान पाइल ना मऊसा सांगसाथी चिन्ह परिचय सब जगार खबर नहीं गौरव खबर कौटू कि मिलूनी ताल मो पुटा कौन कौन उभान मऊसा सात दिन हो गला मुझ सन्धान तर पाऊनी ए स्वाधीन टोकाटा मुझ पगल हो रे पगल हो देखो मऊसा आपत व्यस्त ले कि लाभ हेनी अच्छा आप थाना जाइए मु बर्तमान थाना फिर हेले सेमान भी किसी सन्धान दे पार ना खबरकगज विज्ञापन दि सरी टीर प्रचार हो सारी है बुझी पारे गौरव खबर कौटू कि मिलूनी स्वाधीन आज्ञा बाप ये कथा कह तुंड खोलूनि माने मो पु को कई कौन नाई मऊसा आपत कहीं भावुं गौरव सेमती किसी है ना सात दिन हो गला मुझे सन्धान पाऊनि कहीं मऊसा किए दब किए मत मो पुर सन्धान दब सर्वजित सामंत राय मु ससुर से मो ज्वाई नमस्कार ए बापारे राग तुम्हारे कौन टी जाइए तुम सिया को मन धरिक ससुर को मुह बुले ठिया हो आपण मो पु विषय जानते कहतु आज्ञा से कौटी अच्छी क्या पाखे अच्छे सी सतर आप गौरव खबर जानते जानी ये जाइ कहीं कहूना आज्ञा से कौटी अच्छी क्या पाखे अच्छे ना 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 कथा मो मुँह शुणिले भल हम मो मोबाइल लाउड स्पीकर टाक अन करदे आज्ञा तुम्हें तुम पुओ सहित सीधा कथ हाब कथ कौन हम घटनाटा देखला भाया लगे आज्ञा ए मोबाइल टे रिंग होकाटा टेनसन अच्छी कि विराज मोबाइल उठा बापा हेलो डैड अरे तो डैड स्पॉट ऊपर ठिया है जी आसामी हाथ रे मोबाइल टाकु धरई दे ओके डैड ए क्या हो ए मैं तो बंदे सोते कोता हूं ए कोता में ए गौरव हेलो स्वाधीन ए गौरव स्वाधीन अरे तू कौठी अरे तू कौठी ए मु तो मो घर आछि रे अरे सुन स्वाधीन हां कहो से सर्वजीत सामंतराय कथार जमा राजी होबुनी हां तते मो नियम नजर रखी कह गौरव स्वाधीन स्वाधीन से भूल करना स्वाधीन छाड़ दियो बेको पाखुरु हाथो उठा स्वाधीन तानोले गोटाए मिस कॉल मारिबि मो लोक माने तो बंधुरा बेकटिकि कोचिकि काटि देबे काहे कि आपण मो पो कटके रखो ओ जाउ न के तमो
पुअर बंधु स्वाधीन दास को पचार ना कोंतु मते कोन करे परि हो तमे मो झो अपाली के बाई छ छाड़ दे परियो माने छाड़ पत्र तमे मो झो को छाड़िबो मु तम बंधु को छाड़िबी तमे छाड़िबो मु छाड़िबी मा कथार टिके एपट सेपट हेले घटनाटा दुर्घटना रे परिणत हो जइबो आज्ञा हत रम आज्ञा मुनुआ आज्ञा सुनजो मते आज्ञा सुनैला आज्ञा मु आज्ञा को जलो ए रम ह र पुओ हे तो पुओ मो पकरे मो लोक माने तो पुओ को जकी को छंती आउ थानर भी लोक जकी छि तो पुओ मो पकरे छि बुली जदी कहा पकरे कहू किंबा थाना को जाऊ तो पुओर मुंडो टिकी काटी गोटे अखा बैग भितर पुरे तो दुआर बंध आगे एमती टांगी दे कि जी कौन है ना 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 मो गोड़ धरिया दरकार नहीं मो ज्वाई हाथ धर स्वाधीन ए बापा पिला लोक कहीं चकर खाऊ मुंड बुले देव तले पड़ जीव शुणु छाड़पत्र देवार सब कागज पत्र को मु रेडी कर मुंड ठीक करके मत देखा कले छाड़पत्र देवार सब कागज पत्र को तो हाथ को मुकी बढ़ाई देवी बापा लो पिलाटा भी बताई देवी हाँ मास्टर समय मात्र 24 घंटा तुम पु मो पाखे अच्छे बोली जदि का पाखे कह कि थाना को जाओ तुम पुओर मुंड टिकी काटी गोटे अखा बैग भितर पुरे तुम दुआर बंध आगे एमती टांगी दे कि जीवी हो मास्टर स्वाधीन मु कौन करी माने मो पु को मुझे पाइबि स्वाधीन मत मत ये कह मो पु को मुझे पाइबि तमें आप कहते मु मो स्त्री को छाड़पत्र देदेवि हाँ मु कहीं मो स्त्री को छाड़पत्र देवी हेले आज मो पुर जो अवस्था है कमल तुम्हारे पाई माने नहीं स्वाधीन मुझे तुमको दायी करूनि मो कथा टी भल भाव चिंता कर तुम्हें जदि से झीटा को छाड़पत्र दे दियो तेल का सका तुम्हें आउ गोटे झील को बाहर पार कि मो पुर जो किसी जाए हे स्वाधीन मुंश हो जीवि मो वंश बुड़ जीव हाथ जोड़ तुम बाप बस तुम गोड़ तले पड़ी मो पु मो पु को बचे बापा मो पु को बचे बापा मऊसा गोटे पाखे गौरा अंपटे पाली स्वर्गमर्त्य अधारे विश्वामित्र त्रिशंकु भली मुझुली पड़ी ना ऊपर को उठी पारुचे ना तल को खसी पारुचे ना ऊपर को उठी पारुचे ना तल को खसी पारुचे ता माने तुम पाई कोन मो पु मरी जीव नहीं नहीं मौसा नहीं ए परिस्थिति रे मते कोन करिया पड़िबो टिके चिंता करिया पई समय दियंतु ए स्वाधीन मऊसा ये खबरटा कह देनी पुलिस आगे खबर देवे ना गौरव जीवन प्रति विपद अच्छी नमस्कार तमे तमे एठी आपण को घरे बहु पुणिया करबा को मु निजी को बहु विषय रे सजे ही आपे आपे आपण घर को चली आछी माने कोहंतु बापा
ଆପଣ କ'ଣ ମୋତେ ବହୁ ବୋଲି ଗ୍ରହଣ କରିବେନି? ମୋ ଭାଇ ମୋତେ ଜୋର କରି ଗୋଟେ ଲୋଫର ସହିତ ବାହାଘର କରିଦେବାକୁ ବସିଛନ୍ତି। ମୋ ଡାଡି ବି ସେସବୁକୁ ନିରବରେ ସମର୍ଥନ କରୁଛନ୍ତି। ଆପଣ କୁହନ୍ତୁ ଏ ପରିସ୍ଥିତିରେ ମୁଁ କ'ଣ କରିପାରିଥାନ୍ତି? ଭାବିଲି ଆପଣଙ୍କ ଘର ହେଉଛି ମୋ ପାଇଁ ନିରାପଦ ସ୍ଥାନ, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ଚାଲି ଆସିଛି। କୁହନ୍ତୁ ବାପା, ଆପଣ କ'ଣ ମୋତେ ବୋହୂ ବୋଲି ଗ୍ରହଣ କରିବେନି? ଆପଣ ହସୁଛନ୍ତି, ଆପଣ ଏମିତି ହସୁଛନ୍ତି କାହିଁକି? ମା, ପୁଅ ଲାଗି ସିନା ବୋହୂ, ମୋ ପୁଅ ତ ମୋ ଘରେ ନାହିଁ, କୋଉ ବିବେକରେ ମୁଁ ତମକୁ ବହୁ ଭାବେ ଗ୍ରହଣ କରିବି? ଗୌରବ ଘରେ ନାହାନ୍ତି ମାନେ? ହଜି ଯାଇଛି ରେ ମା, ନିଖୋଜ ହେଇଯାଇଛି ସିଏ। ତାକୁ ସେ ଅମଣିଷଟା କୋଉଠି ଲୁଚାଇକିରି ରଖିଛି? ବାପା, ଗୌରବ କିଏ କିଡ଼ନାପ କରିନେଇଛି? ନାଇଁ ମା, ମୋତେ କିଛି ପଚାରୁନି ମା, ମୁଁ କିଛି କହିପାରିବିନି। ମା, ମୁଁ ଯଦି ସେ ଲୋକଟା ନା ତମ ଆଗରେ କହିଦିଏ, ତାହେଲେ ସେ ଲୋକଟା ମୋ ପୁଅ ବେକକୁ କାଟିଦେବ। ବାପା, ଆପଣ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି। ହଁ ରେ ମା, ମୋ ପୁଅ ଯେଉଁ ଝିଅକୁ ଭଲ ପାଉଛି, ସେଇ ଝିଅ ମୋ ଘରକୁ ବହୁ ଏ ଆସୁ, ଏଇଟା ତ ମୋ ପାଇଁ ଗୌରବର ବିଷୟ। କିନ୍ତୁ ତମେ କୁହ ମା, ମୋ ପୁଅ ଯେତେବେଳେ ମୋ ଘରେ ନାହିଁ, ଜୀବନ ମରଣ ସମସ୍ୟା ଭିତରେ ଗତି କରୁଛି, ସେ ବଞ୍ଚିବ କି ମରିବ କିଛି ଠିକ୍ ଠିକଣା ନାହିଁ, ସେତେବେଳେ କୋଉ ବିବେକରେ, କୋଉ ବିବେକରେ ମୁଁ ତମକୁ ବହୁ ଭାବେ ଗ୍ରହଣ କରିବି? ବାପା, ଅର୍ଜୁନର ଅଜ୍ଞାତ ବନବାସର ସମୟ ସରି ଆସିଲାଣି, ଅର୍ଜୁନ ନିଶ୍ଚୟ ଫେରିବ। ସହଦେବ ବାବୁ, ଆଉ ସୁଭଦ୍ରା ଏଇଠି ରହି ଅର୍ଜୁନଙ୍କ ଅପେକ୍ଷା କରିବ, ପ୍ରତୀକ୍ଷାର ଦିନ ଗଣିବ। ସତ କହୁଛନ୍ତି? ସତ କହୁଛନ୍ତି ସହଦେବ ବାବୁ, ମୋ ପୁଅ ଫେରି ଆସିବ? ନିଶ୍ଚୟ ଫେରିବ, ନିଶ୍ଚୟ। ସହଦେବ ବାବୁ, ଆପଣଙ୍କ କଥା ଉପରେ ମୋର ଭରସା ଅଛି, ହେଲେ ଭଗବାନ ନ କରନ୍ତୁ ମୋ ପୁଅର ଯଦି କିଛି ହେଇଯାଏ। ମୁଁ ଆପଣ ମନ କଥା ବୁଝୁଛି। ଆଚ୍ଛା ମା ଲିପି, ତତେ ମୋର ଗୋଟେ ପ୍ରଶ୍ନ ପଚାରନ୍ତୁ। ଯଦି ଗୌରବରୁ କିଛି ହେଇଯାଏ, ମାନେ ଗୌରବ ଯଦି ମରିଯାଏ? ନାଇଁ, କ'ଣ କରିବି, ଏଇଆ ତ ରାଇଟ। ମୁଁ ବରଂ ଗୋଟେ ବିଧବା ବୋହୂର ପରିଚୟ ନେଇ ଘରେ ପଡ଼ି ରହିବି, ହେଲେ ମୋ ପରିବାର ସେ ନର୍କ ପୁରୀକି ମୁଁ କେବେ ଫେରି ଯାଇପାରିବିନି, କେବେ ଫେରି ଯାଇପାରିବିନି। ଏବେ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ, ଏ ଝିଅକୁ ବହୁ ଭାବରେ ଗ୍ରହଣ କରିବେ ନା ଝିଅକୁ ଘରୁ ବାହାର କରିଦେବେ, ନିଷ୍ପତ୍ତିଟା ଆପଣ ନେବେ। ଆସୁଛି ମା, ଆସୁଛି। ଆଜ୍ଞା ନମସ୍କାର। ନମସ୍କାର। ବାପା, ଆପଣ ରାଶି ଚକ୍ର ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି? ହଁ ରେ ମା। ଯେତେ ଜ୍ୟୋତିଷ ମୋ ଜାତକ ଦେଖିଛନ୍ତି, ସମସ୍ତେ କହିଛନ୍ତି ତହେ ସୁଲକ୍ଷିଣୀ ମଶାଣିକି ଯିବୁ। ତେବେ ଆପଣ କୁହନ୍ତୁ ବାପା, ଅହେ ସୁଲକ୍ଷିଣୀ ମଶାଣିକି ଯିବାରେ ମୋ ଭାଗ୍ୟରେ ଯେତେବେଳେ ଲେଖା ଅଛି, ତାଙ୍କର କିଛି ଅସୁବିଧା ହେବ କେମିତି? ମୋ ମନ କହୁଛି ଆପଣଙ୍କ ପୁଅ ଯେଉଁଠି ଅଛନ୍ତି ନିରାପଦରେ ଅଛନ୍ତି, ଆଉ ନିରାପଦରେ ଆପଣ ପାଖକୁ ଫେରି ଆସିବେ। ମତେ କାଇଁ ବାଧ୍ୟ କରୁଛୁ, ସେ ଔଷଧଟା ମୁଁ ଆଉ ଜମା ଖାଇବିନି, ମତେ କିଛି ଶୁଣିବିନି। ଦାଦା, ମେଡିସିନ ନ ଖାଇଲେ ଆପଣଙ୍କ ଦେହ ଭଲ ହବ? ଏ ମା, ସେ ପିତା ଔଷଧଟା ଖୋଇ ଖୋଇ ମତେ ମାରିଦବୁ ନା କ'ଣ କହିଲୁ? ପିତା ଲାଗିବନି, ନାଇଁ ମୁଁ ଆଉ ଖାଇବିନି ମା, ଭଲ ହେଇଗଲାଣି। କ'ଣ କହିଲେ ଆପଣ, ଭଲ ହେଇଗଲେଣି? ତାହେଲେ କାଶ ହଉଛି କାହିଁକି? ଏରେ, ତିନି ଦିନ ତଳେ କ'ଣ ଟିକେ ଥଣ୍ଡା ଜ୍ୱର ହେଇଥିଲା, ସେ କ'ଣ ଆପେ ଆପେ ଛାଡ଼ି ଯାଇନଥାନ୍ତା? କ'ଣ ସକାଳ ବେଳେ ଔଷଧ ଖାଇବ, ସନ୍ଧ୍ୟାବେଳେ ଔଷଧ ଖାଇବ, ମୁଣ୍ଡରେ ନଖ ଉଷୁମ ପାଣି ଦେବ, ପେଟରେ ଉଷୁମ ପାଣି ଦେବ, ଏଇ ଡାକ୍ତର ପାଖକୁ ଯାଇ ରକ୍ତ ପରୀକ୍ଷା କରିବ, ଗଲା ରୀତିମତ ଗୋଟେ କାରବାର ଚଳେଇଛ। ଏସବୁ ମୁଁ କିଛି ଶୁଣିବିନି। ଆପଣ ଏବେ ମେଡିସିନ ଖାଇବେ, ନମଜି ଦିନ ସାରା ଉପାସ ରହିବି। ଔଷଧ ଖୋଇକି ମାରିବ ମତେ।
मारो मारे कितने बड़ लोकर झील तुम्हें कोठा घर झील मोरे नुआणिया झाटीमाटी चाड़ घर को आसी कितने कष्ट पाऊ माता छड़ा कितने अभाव चलु तुम्हें मु कष्ट पाउची अभाव चलुची एक कथा आपण को केते बळे कहली कथाटा कोन तमे मते मुह खोले कोन तो दादा अरे मा इरे टोकाटा को ता अंकल तांती बारंबार पैसा जासु जंती ए तो पैसा रखबा दूर रे कथा उल्टी ताको बुझाइ दउची अंकल आंटी मो गोड़ रे मते छिड़ा हवा को दियो अरे मा तो मा सरा बळे सही साडी दिखंडा आंतला सेया को तो उल्टो पालटा कर पिंदुचो भलो कि गंडा खाई पारु न कि खंडा पिंधिवा को भी पाउ न मने मने मो दादी पुत्र दुटा को बहुत गाली दउथबो ना मा अच्छा दादा कोन कहले जियोटी सासु घर को गला बेले मुंडो रे ओढणा दे से काहे कि नई नई जाय हा काहे नई नई जाय आज्ञा हे मा या बहुत गुरु घर रो पाठ ये पाठ तो मु जमा पढ़ीनी अच्छा मा कोइलो देखिया टिके सुनिबा झीटे जत मुंडे ओढ़ा दे नई नई ता शाशुघर को जाए से बेले से मने मने निर्भर प्रतिश्रुति नहीं था शाशुघर सब सुविधा असुविधा को सी एमती मथापाती सही नब शाशुघर उपर को जत्ते विपद आपद आसिले भी सब विपद आपद को निज मुह को ओढ़णी तले लुचे रखिला फल निज पणंत तले लुचे रखिब ए घरे अभाव अच्छी मु मानुची आपण को स्नेह श्रद्धा भल पाइबा मत जमी अंधुणी कर घर बहु बोली भावनी मु सब बेले मो मने मने निजक बुझे बापर झीरे तोरे कही तो मीठा मीठा कथा शुणी मो छाती गर्वर फुली उठुची रे मा दादा मारे मो तुम मुंडर हाथ रखे आशीर्वाद करुचे माँ तुम्हें असुलक्षणी होता हो मोरी आयुष नहीं तुम्हें बंची रुह माँ पगड़ा जा कड़े बोल बोल के आईलानी अरे पगड़ा है ये कड़े चल तु क्या किसी कौन के अपाली तुमको मोर गोटे प्रश्न पचार ये तुम दादा ना तुम प्रेमिक देखी तम दादा पाखे थी गोरमणी दौ थ हसगप चल थ कल रात देख ला बेलू तमें बिछण से सोई जा दादा को ज्वर होता डॉक्टर कही राति गोटाए बेले मेडिसिन दबा को दादा को मेडिसिन दबा पाई अपेक्षा करी करी मुटे के तांका गोड़ तले सोई पड़ीथिली अस्तपित तमे दादा को गोड़ तले सो कि मुंडो ऊपर सो से एका बिछोला तमे सोई तरक नहीं कि तुम बुझी पारुनी एतले बड़ पाप कथा तमे कहि परछो के तमे ससुर बहु को रास लीला देखि मु अनेक दिन ला चुप पई रही जाइथिली किंतु आज जे चुप पई रही पालिन ए स्वाधीन ए एरे के बकट हेतिलु तो सहदेव कलाणी मोरी हाथ टेकी दे जाए भाई तो मो पु पुराटा मुंडे बड़ कलंकर बुजा लदी दे रे तेल पाए पशी बड़ कर तमें मत बड़ कर
ମତେ ବାହାଦେଇ ମୋ ସ୍ତ୍ରୀ ଆସିଲା, ତମେ ତାକୁ ଚୋରା ପ୍ରେମ କରିବ, ଏଇଥିପାଇଁ ତମେ ମତେ ଏତେ ବଡ଼ କରିଦେଲ। ଗୋଟିଏ ପ୍ରସ୍ତାବ, ମୁଁ ଓପାଲିକୁ ଛାଡ଼ପତ୍ର ଦେଇ ଦଉଛି, ତମେ ଓପାଲିକୁ ବାହା ହେଇପାର। ସେ ପାପ କଥା ଗୁଡା ମୋର ଧନ୍ଦାରେ ଏ ପୃଥିବୀଟା ଓଲଟ ପାଲଟ ହେଇପଡ଼ିବ, ବସୁଧାରା ଫାଟି ଦୀପାଳ ହେଇଯିବ। ବରଂ ଭଲ ହବ, ମୁଁ ଏ ଘର ଛାଡ଼ି ପଳେଇ ଯାଉଛି, ଆଉ କେବେ ତତେ ମୋ ମୁହଁ ଦେଖିବାକୁ ଆସିବିନି। କିନ୍ତୁ ହେ ମୋ ବୋହୁ, ଏ ବୋହୁ ନୁହରେ ମୋ ଝିଅ, ଆରେ ମୋ ଝିଅ ସାଙ୍ଗରେ ମତେ ଯୋଡ଼ି ମୋ ନାଁରେ ଏତେ ବଡ଼ ଅପବାଦ ଦେନି ରେ, ମୋ ସମୟ ସବୁ ସହିପାରିବିନି ରେ। ସତ ତ କଥାଟା କହିଲା ବେଳକୁ ବାଧି ଯାଉଛି ନାହିଁ, ତମେ କାହିଁକି ଘର ଛାଡ଼ି ଚାଲିଯିବ? ବ୍ରାହ୍ମ ତମ ଶ୍ୱଶୁର ବୋହୁଙ୍କୁ ରାସ ଲୀଳା କରିବାର ସୁଯୋଗ ଦେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କେମିତି ତମେ ଦି ଜଣ ଏତେ ତଳକୁ ଖସି ଯାଇପାରିଲ? ଦେଖ, ମୁଁ ତମ ଗୋଡ଼ ଧରୁଛି, ଯାହା କହିବା କଥା ମତେ କୁହ, ହେଲେ ଦାଦାଙ୍କୁ ତମେ କିଛି କୁହନି, କିଛି କୁହନି। ମୋର ଗୋଟିଏ କଥା, ତୁ ଏ ଘରୁ ଯିବୁ ନହେଲେ ମୁଁ ଏ ଘରୁ ଯିବି। କିଏ ଘରୁ ଯିବ? ତମ ଉପରେ ଭରସା ରଖି ତମରି କଥା ଅନୁସାରେ ମୁଁ ମୋ ବାପା ଭାଇଙ୍କୁ ଫାଙ୍କି ଦେଇ ତମ ପାଖକୁ ଚାଲି ଆସିଥିଲି, କିନ୍ତୁ ତମେ ତମେ କ'ଣ କଲ? ତମେ ତ ଖାଲି ମତେ ଭୁଲ ବୁଝିଲନି, ଦେବତା ଭଳି ଦାଦାଙ୍କ ନାଁରେ ଅପବାଦର ବୋଝଟା ଲତିଦେଲ। ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଖାଲି ସେମିତି କହିଲେ ମୁଁ ତମକୁ ଛାଡ଼ିଦେବି? ତମେ ଯୋଉ ଚାଲି ଯାଇ ମୋ ନାଁରେ ଯୌତୁକ ନିର୍ଯାତନା କେସ୍ କରିବ, ଶାରୀରିକ ନିର୍ଯାତନା ଦେବାର ଅଭିଯୋଗ କରିବ, ମୁଁ ତମକୁ ସେମିତି ଛାଡ଼ି ଦେଇପାରିବିନି। ବିଶ୍ୱାସ କର, ମୁଁ ଏମିତି କିଛି କାମ କରିବିନି ଯେଉଁଥିରେ ତମ ମନ କଷ୍ଟ ହବ। କିନ୍ତୁ ମୁଁ କ'ଣ କଲେ ମତେ ଏ ଘରୁ ଚାଲିଯିବ କୁ ଅନୁମତି ଦବ? କେବଳ ସେଇ କଥାଟା କହିଦିଅ ମତେ। ତମେ ମତେ ସ୍ୱ ଇଚ୍ଛାରେ ଛାଡ଼ପତ୍ର ଦେଇଛ, ଏ ଡିଭୋର୍ସ ପେପରରେ ସାଇନ୍ କରି ଚାଲିଯିବ। ଡିଭୋର୍ସ ପେପର, ତମର ମୋ ଦାଦାଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, ଏ କଥା ମୁଁ ଜାଣିସାରିଲା ପରେ ତମର ମୋର ଛାଡ଼ପତ୍ର ହେଇଗଲା। ସବୁ ଡକ୍ୟୁମେଣ୍ଟ ରେଡି କରି ଆଣିଛି, ନିଅ ସାଇନ୍ କରିଦିଅ। ନା, ମୁଁ ସେଥିରେ ସାଇନ୍ କରିପାରିବିନି। ସାଇନ୍ କରିଦିଅ। ମୁଁ ସାଇନ୍ କରିପାରିବିନି। ସାଇନ୍ କରିଦିଅ କହୁଛି। ନାଇଁ, ମୁଁ ସାଇନ୍ କରିବିନି। ସାଇନ୍ କରିବନି ତମେ। ବିଶ୍ୱାସ କର ମତେ। ସାଇନ୍ କରିବନି ତମେ। କିଛି ଭୁଲ କରିନି। ଟୋକାଟାର ମୁଣ୍ଡ ଖରାପ ହେଇଯାଇଛି ରେ, ଏଇଟା ଆଉ କା କାନ କୁଆ କଥା ଶୁଣି ପାଗଳ ହେଇଯାଇଛି। ତମକୁ ସେ ଏତେ ମାରୁଛି, ମୁଁ ସମାସ ହୋଇପାରୁନି ମା, ସେ ଯାହା କହୁଛି ତା କଥାରେ ତମେ ରାଜି ଯାଅ। ତାଙ୍କ କଥା ମାନେ ସେ ପେପର ଉପରେ ମୁଁ ସାଇନ୍ କରିପାରିବିନି, ଆପଣ ମତେ ବାଧ୍ୟ କରନ୍ତୁନି ଦାଦା, ମୁଁ ସାଇନ୍ କରିପାରିବିନି। ତମେ ଯଦି ମତେ ବାପ ବଦଳରେ ବାପ ଭାବୁଥାଅ, ମତେ ଯଦି ଶ୍ୱଶୁରର ସମ୍ମାନ ଦଉଥାଅ, ତମକୁ ତମକୁ ମୋ ନିୟମ, ଏ ଟୋକାଟା ଯାହା କହୁଛି ତାକୁ ତାର ତମେ ରାଜି ହେଇଯାଅ ମା, ରାଜି ହେଇଯାଅ।
स्वाधीन जीवा पूर्वर कटे कथा पचारे छड़ा से कथा दि मत से पेपर कौटे साइन करी कह आतेटा साइन करी कह दि मत से पेपर पत्र जत बळे हेई सरिलणी जीवित निश्चय किंतु जीवा पूर्वर गोटे कथा कही जाउछि कह राजा रामचंद्र धबाध बुणीक कथा शुणी सती सीतांकु विसर्जन देइथिले किंतु मु तमकु जेतिकी जाणिछि तुम चरित्र को मुझे की पढ़ी ठीक अनुमान करम निज इच्छा मत छाड़पत्र देना तथा तुम कथा माने मु हाथ काट से पेपर उपर सिग्नेचर करी सारी हेले ए घर छाड़ी जीपा बेले मत केवल एतिकी कहि दियो कहा कथा सुनी कहा द्वारा प्रभावित हे तमे मते छाड़ पत्र देलो ए घर छाड़ी जीपा बेले ए सत्य कथाटा मते कुओ तुमर मो दादा सहित अनैतिक संपर्क रही एक जाणी सारापर तुम मोर छाड़पत्र होगला बस चली जाओ तुम चली जाओ छाड़पत्र तो ही सारा चली जी निश्चय किंतु आउ गोटे कथा कही जाऊ कह तमें मत्ती भूल बुझ मो चरित्र को भूल बुझ किंतु एतिकी बुझ दादा दादा मनुष्य नहंती तम पई तम दादा जीवंता ठाकुर बीतीला
स्वाधीन मो बहुटा को घर बाहर करदेलु हे बुढ़ाटा मुंडरे एते बड़ कलंकर बोझटाए लदिदेलु हे अरे एगुड़ा सब कौन तो मनर कथा दादा गान दांड रे तमे भालु नाच देखिछ माने भालु नचाली भालु को पचारे ये पिला ए वर्ष परीक्षा रे पास करिवो भालु मुंड हले हं करे भालु नचाली पूणी पचारे ए बाबूंको देह भल हो भालु मुंड हले मना करे भालु नचाली पुणी पचारे ए झीर बाहागर ए वर्ष हो भालु मुंड हले हं करे दादा तमे कहिले दादा भालु जो मुंड हले हं नाही करे से कोनो निज इच्छा रे किछि करे भालु ना करे भालु ना करे गोटे दौड़ी बंधाई था से भालु नचाली से दौड़ी को जेमती टाणे बिचरा भालु
ସେମିତି ମୁଣ୍ଡ ହଲେଇ ଚାଲିଥାଏ। ଠିକ ସେମିତି ଦାଦା ତମ ସ୍ୱାଧୀନ ମୋହର ଗୋଟେ ବ୍ଲାକମେଲିଂର ଦୌଡ଼ି ଲାଗିଛି, ସେ ତା ଦୌଡ଼ିକୁ ଯେମିତି ଟାଣୁଛି ବିଚରା ସ୍ୱାଧୀନ ଦାସ ସେମିତି ମୁଣ୍ଡ ହଲେଇ ଚାଲିଛି। କେବଳ ବନ୍ଧୁ ସୁଦାମାକୁ ବଞ୍ଚେଇବାକୁ ଯାଇ ମୁଁ ଏଠି ଶ୍ରୀକୃଷ୍ଣର ଅଭିନୟ କରୁଛି ଦାଦା, ମୁଁ ଏଠି ଶ୍ରୀକୃଷ୍ଣର ଅଭିନୟ କରୁଛି ଦାଦା। ଏତେ ବଡ଼ କଥା କହି କେତେ ବଡ଼ ପାପ କରିଛି ମୁଁ ବୁଝୁଛି, ହେଲେ ଏମିତି କହିବା ଛଡ଼ା ମୋର ଅନ୍ୟ ଉପାୟ କିଛି ନଥିଲା, କିଛି ନଥିଲା ଦାଦା, କିଛି ନଥିଲା। ତମେ ମୋତେ କ୍ଷମା କରିଦିଅ ଦାଦା, ତମେ ମୋତେ କ୍ଷମା କରିଦିଅ, କ୍ଷମା କରିବନି ଦାଦା, ତମେ ମୋତେ କ୍ଷମା କରିବନି, କ୍ଷମା କରିଦିଅ ନା ଦାଦା, ଦାଦା କ୍ଷମା କରିଦିଅ ଦାଦା, ମୋତେ ତମେ କ୍ଷମା କରିଦିଅ। କ'ଣ କହୁଛୁ ତୋ କଥା ମୁଁ କିଛି ବୁଝିପାରୁନି। ଦାଦା ଦାଦା ମୋ ପାଲି ଫୁଲ ଭଳି ନିଷ୍ପାପ, ମୋ ଦାଦା, ମୋ ଦାଦା ମୋ ପାଇଁ ଜିଅନ୍ତା ଠାକୁର, ଜିଅନ୍ତା ଠାକୁର ଦାଦା, ଜିଅନ୍ତା ଠାକୁର। ତତେ ଦେଖିଦେଲା ବେଳକୁ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିକି ରଖିପାରୁନି, ଏତେ ସଉକ ଲାଗୁଛି ମୋ ବାପା କହି ମତେ ବାହା ହେଇପାରୁନ। ହେ କେତେ ଥର ଭାବିଲିଣି ତୋ ବାପା ଆଗରେ ସବୁ କଥା କହି ଝମିଲା ମେଣ୍ଟେଇ ଦେବି, ହେଲେ କଣ କରିବି, ତୋ ବାପା ଆଉ ଦେଖିଲା ବେଳକୁ ମତେ ପୁରା ଡର ମାଡୁଛି। କାହିଁକି ଶିକ୍ଷା ସହାୟକ ଚାକିରି ମାସକୁ ଦରମା 1,500, ଇଏ ବାହାଘରରେ ତୋ ବାପା କଣ ରାଜି ହବ? ମୋ ବାପା ଯେମିତିଆ ଲୋକ ନା ନିଶ୍ଚୟ ରାଜି ହେଇଯିବେ। ନିଶ୍ଚୟ ରାଜି ହେବେ, ଆଜି କଥାଟା ନିଶ୍ଚୟ କହିବି। ସବୁ କଥା କହି ଝମିଲା ମେଣ୍ଟେଇ ଦେବି, ଆଜି ଖାଲି ଟିକିଏ ଗୋଟିଏ ମାଡ଼ ପଛେ ଖାଇବି, ତତେ ଆଜି ଜମା ଛାଡ଼ିବି ନାହିଁ ଲୋକ୍ରାନ୍ତି। ଭିତରେ କଣ କରୁଛୁ କି? ତମର ଆଟି କାହାଣ୍ଡି ଅଛି ନା? ଆଟି କାହାଣ୍ଡି କଣ ହବ? ଉପରେ ଘୋଡ଼େଇ ପକାଲ, କଣ ଆଇଡିଆ ଖର୍ଚ୍ଚ କର, ମତେ କିଛି ବୁଝି ଦଉନୁ। ସୁପର ଆଇଡିଆ, ସୁପର ଆଇଡିଆ।
ତୁ ମୁଣ୍ଡରେ ଓଢ଼ଣା ଦେଇଦେଲୁ। ଓଢ଼ଣା ଦେଲେ କ'ଣ ହବ? ତୁ ତାପରେ ଯାହା ହବ ମୁଁ ବୁଝିବି, ତୁ ଦେଇଦେ। ତମେ ବୁଝିବ? ହଁ ମୁଁ ବୁଝିବି, ତୁ ଦେଲୁ ଓଢ଼ଣା। ଏତିକି ଆଉ ଟିକେ ଟାଣି ଦେ। ଏତିକି ହଁ ଆଉ ଟିକେ। ଦରିଦା ମେଲା ଆସି କାଗଜ କାମ କରୁଛୁ କି? ସରକାରକୁ ବି ପଟି ମାରିଦବ। ହେ କଥା କହିବୁନି, କଥା କହିବୁ। ଆସନ୍ତୁ ଆଜ୍ଞା, ଭିତରକୁ ଆସ। ଇଏ କିଏ? ମୋ ସ୍ତ୍ରୀ। ପିଲା ପିଲି ନେଇ ଆସିଛୁ? ଆଜ୍ଞା। କୋଉଦିନ ଆଣିଲୁ? ଇଏ ତ ଆଜି ସନ୍ଧ୍ୟାରେ ପହଞ୍ଚିଲେ। ଇଏ ତ ପିଲି, ପିଲା ଗାଁ ଯିବେ? ସେ ଗାଁରେ ବାପା ବୋଉଙ୍କ ପାଖରେ। ଭଲ କରୁଛୁ। ହା ବୁଢା ବୁଢ଼ୀ ଦୁଇଟା ବେକାରଟାରେ ବସି ବସି ତୋ ଅନ୍ନ ଧ୍ୱଂସ କରିଥାନ୍ତି। ତୋ ଛୁଆ ପିଲାଙ୍କର ସେବା ଶୁଶ୍ରୂଷା କଲେ ଗାଧେଇ ଦେବେ, ସ୍କୁଲକୁ ନେଇଯିବେ, ନେଇ ବସ୍ ଅନୁସାରେ କାମ ଯୋଗେଇ ଦେଲୁ ଆଉ। ତୁଛାକୁ ମାଷ୍ଟର ହେଇଛୁ, ଏଇନେ ତ ତୋର କଚେପ ବାର ପଡ଼ିଗଲା ବେ। ଆଜ୍ଞା। ବେ ମାଷ୍ଟର ଚାକିରି, ସାତ ମାସ ଛୁଟି କି ପାଞ୍ଚ ମାସ ଡ୍ୟୁଟି, ବାସ୍ ବଗୁଲା ବଗୁଲି ଭଳିଆ ଡେଇଲ, ଖେଳିଲ, ବୁଲିଲ, ଆଉ ଭଡ଼ା ନବୁ ନାହିଁ ମୁଁ ଜାଣିସାରିଲି। ତୋର ତ ଯେଉଁଠି ପାରିବୁ ସେଇଠି ଘର କରିଯିବୁ ଆଉ। ମୁଁ ଦେଖିବାକୁ ଆସିଥିଲି, ମୁଁ କହିଲି ପିଲାପିଲି ଆଣିଲଣି କି ନା? ଆଜ୍ଞା ସଂସାର ଆସି ଯାଇଛନ୍ତି। ହେଇ ତୋତେ ମାଷ୍ଟର ଚାକିରି କିଏ ଦେଇଥିଲା ବେ? କ'ଣ ହେଲା ବେ? ମୁଁ ମୁରବୀ ପକ୍ଷ ଲୋକ, ପୁଣି କଲୋନୀ ମାଲିକ, ତୋ ସାଙ୍ଗରେ ଏତେ ସମୟ କଥାବାର୍ତ୍ତା ହେଲିଣି, ତୋ ସ୍ତ୍ରୀ ଗୋଟେ ମୁଣ୍ଡିଆ ମାରିବ ନାହିଁ? ଯା ମଉସା ନମସ୍କାର କର। ଏମିତି ଆଜ୍ଞାଙ୍କୁ ଅବଧାନ ହେଇଛି, ଉଠ ମା ଉଠ। କଥା କହିବୁନି। କ'ଣ କହିଦେଲୁ? ନା ମୁଁ ଆଜି ବାର ତ ପାଇଲେ, ଆଉ ଠିଆ ହେଲେ କାହିଁ ଯାଉନାହାନ୍ତି? ଠିଆ ହେଇଛି, ରୋଷେଇ କଲେ ତ ସ୍ତ୍ରୀ ରୋଷେଇ କରିବ, ଗୋଟେ ଖାଇକି ଯାଇଥାନ୍ତି। ହଁ ବହୁଟା ଜୁହାର ହେଲା, ମୁଁ ମୁହଁ ଦେଖା ଦେଲିନି ମା। ମୁହଁ ଦେଖା ନା? ନେଲୁ ଏ ଶହେ ଟଙ୍କା ମୁଁ ଦେଇଦେଉଛି। ଏ ମଉସା ଦେଲେ ଶହେ ଟଙ୍କା ମୁହଁ ଚୁଆଁ ରଖିଥା। ତାକୁ ଦେଲୁ ନା? ହଁ ଦେଇଛି ଆଜ୍ଞା। ଆଉ ମୁହଁ ଚୁଆଁ ତ ଦେଲେ, ଜୁହାର ତ ପାଇଲେ, ଆଉ ଠିଆ ହେଲେ କାହିଁ ଯାଉନାହାନ୍ତି? ନା ଏ ରହ, ତୁ ଠେଲି ପେଲିକି ପଠେଇଦେଲା ଭଳିଆ କାହିଁ ଜଣାଯାଉଛି? ହଁ ବୋଉକୁ ମୁହଁ ଦେଖା ଦେଲି, ମୁହଁ ଦେଖିଲିଣି ମା? ମା ଟିକେ ମୁହଁ ଦେଖେଇଦେଲେ। ମୁହଁ ଦେଖେଇବନି ଆଜ୍ଞା। କାହିଁକି? ଏଇଟା ଗାଁରୁ ଆଇଛି ମଫସଲି ଚୁଡ଼ା। ହଁ ଆପଣ ମୁହଁ ଦେଖିବାକୁ ଟିକେ ଲାଜ କରୁ। ସମସ୍ତେ ପରା ବଜାରରୁ ବାହା ହେଉଛନ୍ତି, ତୁ ହି ଯା ଏକୁଟିଆ ମଫସଲରୁ ବାହା ହେଇଛୁ। ହଁ ମାଷ୍ଟ୍ରିଆ ଛାଣ୍ଟ ମାରିଲା, ମା ଟିକେ ମୁହଁ ଦେଖା। ଆଜ୍ଞା ତା ପାଖକୁ ଯାଆନ୍ତୁନି, କାହିଁକି? ଆପଣଙ୍କୁ ଦେଖିଲା ମାନେ ସେ ଥରି ଥରି ତଳେ ପଡ଼ିଯିବ। ହଁ କଲୋନୀରେ ହଜାର ହଜାର ନା ଶହ ଶହ ବାହା ହେଲେଣି, ସବୁ ନୂଆ ବୋଉଙ୍କ ମୁହଁ ଦେଖିଛି, ଶହେ ଲକ୍ଷ ମୁହଁ ଦେଖା ଦେଇଛି, କେହି ତ ଥରି ଥରି ତଳେ ପଡ଼ିଯିବାର ମୁଁ ଜାଣିନି। ଗାଁରୁ ଆଇଛି, ଗାଁରୁ ଆଇଛି ମା ଟିକେ ମୁହଁ ଦେଖ। ଆଜ୍ଞା ତା ପାଖକୁ ଭଣ୍ଡା ଲଗେଇଛି, ମା ଟିକେ ମୁହଁ ଦେଖ, ମୁହଁ ଦେଖା। ସେ ଦେଖେଇବନି, ଦେଖେଇବନି, ସେ ଦେଖେଇବନି। ତୁ ଦେଖୁନୁ ଦେଖ, ସେଇଟା ପୁନେଇ ତୁ ପ୍ରଭୁ ପ୍ରଭୁ ପଦରୁ ରକ୍ଷା କରିବା। ସଂକ୍ରାନ୍ତି ବାବୁ। ଆଜ୍ଞା। ଇଏ କ'ଣ? ନାଇଁ ମାନେ ବାପା, ସଂକ୍ରାନ୍ତି ବାବୁ ଆମ ପରସ୍ପର ଭଲ ପାଉ, ଆମେ ତ ବାହା ପାଇଁ ନିଷ୍ପତ୍ତି ନେଇସାରିଛୁ। ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଇଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଉଠ ବାପା, ଘରକୁ ଖବର ଦିଅ, ମୁଁ ବାହାଘର ବିଷୟରେ ତୁମ ବାପାଙ୍କ ସାଙ୍ଗରେ ଆଲୋଚନା କରିବି। ବାପା ମୁଁ କଥା ଦେଉଛି, ମୁଁ ତୁମକୁ କଥା ଦେଉଛି, ଆଗାମୀ ଲଗ୍ନରେ ସଂକ୍ରାନ୍ତି ସାଙ୍ଗରେ ପୁନେର ବାହାଘର ମୁଁ ଧୁମ୍ଧାମ୍ରେ କରିବି। ଏମିତି ଭୁଲ ତୁ କାହିଁକି କଲୁ? ଆଣ୍ଟି, ଯେଉଁଦିନ ମୁଁ ପଠେଇଥିବା ଟଙ୍କା ସହଦେବ ହାତରେ ଫେରେଇ ଦେଇଥିଲୁ, ଆଉ କହିଥିଲୁ ମୋ ପାଖକୁ ଟଙ୍କା ପଠେଇବା ଦରକାର ନାହିଁ, ମୁଁ ଆଣିକି ମୋ ନିଜ ଗୋଡ଼ରେ ଠିଆ ହେବି, ସେଦିନ ମୁଁ ବହୁତ ଖୁସି ହେଇଥିଲି। ସର୍ବଜିତ ସାମନ୍ତରାୟ ସହିତ ଚ୍ୟାଲେଞ୍ଜ କରି ଯେଉଁଦିନ ତା ଝିଅ ଅପାଲିକି ବାହା ହେଇଥିଲୁ, ସେଦିନ ବି ବହୁତ ଖୁସି ହେଇଥିଲି। ହେଲେ ଆଜି ତୁ ମୋ ବୋହୁକୁ ଛାଡ଼ପତ୍ର ଦେଇଛୁ, ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କହ,
ଏମିତି ଭୁଲ ତୁ କାହିଁକି କଲୁ? ଆଣ୍ଟି, କୋଉ ପରିସ୍ଥିତିରେ ପଡ଼ି ମୋ ପାଲିକୁ ଛାଡ଼ପତ୍ର ଦେଇଛି ତମେ ହୁଏ ତ ଜାଣିନା। କହୁନୁ ତୋର ସେ ପରିସ୍ଥିତିରେ କ'ଣ? ମୁଁ କହିପାରିବିନି ଆଣ୍ଟି। କାହିଁ କହିପାରିବୁନି? କାହିଁ କହିପାରିବୁନି? ମୁଁ କହିପାରିବିନି। ଆଉ ତା ବୋଲି ଦେବତା ଭଳି ଦାଦା ନାଁରେ ବଦନାମ ଦେଇ ତୁ ବୋହୁଟାକୁ ଛାଡ଼ପତ୍ର ଦେଇଦେଲୁ। ତୋର ସେ କାହାଣୀ ଯେତେ ସାଙ୍ଘାତିକ ହେଲେ ବି ମୁଁ ଶୁଣିବାକୁ ଚାହେଁ। ମୁଁ କହିପାରିବିନି ଆଣ୍ଟି। ତତେ ଅଲବତ୍ କହିବାକୁ ହବ। ମୁଁ କହିପାରିବି ନାହିଁ। ସ୍ୱାଧୀନ, କାହିଁକି ତାକୁ ସେ କଥା ପଚାରୁଛନ୍ତି? ମୁଁ ତାକୁ ଯେତେଥର ପଚାରୁଛି ତା ସେ ଗୋଟେ କଥା ମୁଁ କିଛି ଜାଣିନି, କିଛି କହିପାରିବି। ତାକୁ କିନ୍ତୁ ତାର ସେ କାହାଣୀ ମୋ ଆଗରେ କହିବାକୁ ହବ। ମୁଁ ପ୍ରଥମରୁ ମନା କରୁଛି ମାନେ କହିପାରିବିନି, କହିପାରିବିନି, କହିପାରିବିନି। ବାସ୍ ପାଗଳା, କହିପାରିବୁନି ନା? କହିପାରିବୁନି ନା? ଜିତା, ତମ ହାତରେ ଲେଖା ହେଇଛି ଜିତା? ହଁ, ଜିତା ମୋ ପିଲାଦିନର ନାଁ। ଏ ନାଁ ତମ ହାତରେ କିଏ ଲେଖିଥିଲା? ମୋ ଭାଇ ମୋ ହାତରେ ଜିତା କୁଟେଇ ମୋ ନାଁ ଲେଖିଦେଇଥିଲା। ଆଚ୍ଛା, ତମ ବାପାଙ୍କ ନାଁ କ'ଣ? ନୀଳାମ୍ବର ଦାସ। ଆଉ ତମ ଭାଇଙ୍କ ନାଁ? ଶଙ୍କର ଦାସ। ମୋତେ ଚିହ୍ନି ପାରୁନୁ? ମୁଁ ପରା ତୋ ଭାଇ। ମୁଁ ତୋ ବଡ ଭାଇ ଶଙ୍କର ଦାସ, ଚିହ୍ନି ପାରୁନୁ ମୋତେ? ମୁଁ ତୋ ବଡ ଭାଇ, ତମେ ମୋର ଏତେ ପାଖରେ ଅଛ ଅଥଚ ମୋତେ ଚିହ୍ନି ପାରୁନ ଭାଇ। ମୁଁ ଯେତେ ସେଇ କଥା ପଚାରେ, ତୁ ମୋ ଏତେ ପାଖରେ ଥାଇ ମୋତେ ଚିହ୍ନି ପାରୁନୁ କେମିତି? କେମିତି ଚିହ୍ନିଥାନ୍ତି? ଏଡ଼େ ଟିକେ ହେଇଥିଲି ତମକୁ ଜେଲ ହେଇଗଲା, ଅପା ଘର ଛାଡ଼ିକି କୁଆଡ଼େ ଚାଲିଗଲା, ମୁଁ ପଢ଼ିଲି ଅନାଥ ଆଶ୍ରମରେ, ଏତେ ଦିନର କଥା ମୋର ମନେ ରହିଥାନ୍ତା କେମିତି? ଭାଇ, ତମେ ଅପା ବିଷୟରେ କିଛି ଜାଣିଛ ନା? ଅପା? ହଁ। ତୋ ଅପା ଭଲ ପାଇଁ ବିବାହ କରିଥିଲା ଚିରଞ୍ଜୀବ ଛୋଟରାୟକୁ। ଚିରଞ୍ଜୀବ ଛୋଟରାୟ? ଆଉ ସେ ଅମଣିଷ ପଶୁଟା ମୋ ଭଉଣୀ ଭଣଜାକୁ ନେଇ କୁଆଡ଼େ ପଳେଇଲା ଯେ ମୁଁ ତାର କିଛି ପତା ପାଉନି। ଚିରଞ୍ଜୀବ ଛୋଟରାୟ, ସେ ନାଁ ଶୁଣି ତୁ କାହିଁ ଜମି ଗଠିଲୁ? ଭାଇ, ତମେ ଜାଣିଛ ଏଇ ସ୍ୱାଧୀନ ହେଉଛି ମୋ ଅପା ପୁଅ, ମୋ ସୁଜାତା ଅପା ପୁଅ, ଇଏ ସେ ଚିରଞ୍ଜୀବ ଛୋଟରାୟର ପୁଅ, ଇଏ ମୋ ଭଉଣୀର ପୁଅ। ହଁ, ମୋ ଭଣଜା। ହଁ ଭାଇ। ହେ ଭଗବାନ, ଏତେ ପାଖରେ ଥାଇ ମୁଁ ତାକୁ ଚିହ୍ନି ପାରୁନି କେମିତି? କେମିତି ଚିହ୍ନି ପାରୁନି? ମୁଁ ହାଣି ପକେଇଲା ମୋ ଆଖି ଆଗରେ, ସେ ମୋ ମମିକୁ ହାଣି ପକେଇଲା। ମୋ ମମି ତା ଗୋଡ ତଳେ ପଡି କେତେ ନେହୁରା ହେଇଛି, କିଛି ଶୁଣିଲାନି। ସେ ହାଣି ପକେଇଲା, ହାଣି ପକେଇଲା, ସିଏ ମୋ ଆଖି ଆଗରେ ସେ ମୋ ମମିକୁ ହାଣି ପକେଇଲା। ଚିରଞ୍ଜୀବି ଛୋଟରା, ତମେ ମତେ କହିଥିଲ ନା ସେ ଅମଣିଷଟା ଠିକଣା ଦେବ ବୋଲି? ସେ ଅମଣିଷଟାକୁ ମୁଁ ଏପର୍ଯ୍ୟନ୍ତ ଖୋଜି ଚାଲିଛି ସ୍ୱାଧୀନ, ଆଉ ଯୋଉଦିନ ମୁଁ ତା ଦେଖା ପାଇବି ସେଇଦିନ ତା ତଣ୍ଟି ଚିପି ତାକୁ ଶେଷ କରିଦେବି। ମୁଁ ବି ସେ ଚିରଞ୍ଜୀବ ଛୋଟରାୟକୁ ଖୋଜୁଛି, ମୋ ଭଉଣୀକି ସେ ମାରିଦେଇଛି, ମୁଁ ଯଦି ତାକୁ ସାମ୍ନାରେ ପାଇବି ତ ତଣ୍ଟି ଚିପି ତାକୁ ମୁଁ ଶେଷ କରିଦେବି। ମଣିଷ ପଶୁ ଚିରଞ୍ଜୀବ ଛୋଟରାୟ, ବ୍ୟାସ ସରୋବର ଭିତରେ ମହାମାନୀ ମାନଗୋବିନ୍ଦ ଆତ୍ମଗୋପନ କରି ରହିଛି, ସେଠି ପହଞ୍ଚିବାକୁ ହେଲେ ତମ ସମସ୍ତଙ୍କୁ ହୁଏତ ସ୍ନେହ ମମତାର ଗୋଟାଏ ରକ୍ତ ନଦୀ ସନ୍ତରଣ କରିବାକୁ ହବ। ସେ ଲୋକଟା ଆପଣଙ୍କର ବନ୍ଧୁ ଥିଲା, ଆପଣ କଣ ଏପର୍ଯ୍ୟନ୍ତ ତାର ସନ୍ଧାନ ପାଇନାହାନ୍ତି? ମୃଗନାଭି କସ୍ତୁରୀର କାହାଣୀ ତମେମାନେ ସମସ୍ତେ ଜାଣିଥିବ। ମୃଗନାଭିରେ କସ୍ତୁରୀ ଥାଏ, କସ୍ତୁରୀ ଗନ୍ଧରେ ପାଗଳ ହେଇ ମୃଗ କସ୍ତୁରୀକୁ ଖୋଜି ବୁଲେ। ଠିକ୍ ସେମିତି ମୋ ଅନୁମାନ, ଆମ ସମସ୍ତଙ୍କ ଭିତରେ ଚିରଞ୍ଜୀବି ଛୋଟରାୟ କୋଉଠି ଲୁଚି ରହିଛି। ଆମ ପରାମର୍ଶ, ସ୍ୱାଧୀନ ଆଗ ଅପାଲିକୁ ଫେରେଇ ଆଣୁ, ଆମେ ନିଶ୍ଚୟ ସେ ଚିରଞ୍ଜୀବୀ ପାଖରେ ପହଞ୍ଚି ଯାଇପାରିବା। ରାଇଟ୍। ବେଳେବେଳେ ଆପଣ କ'ଣ କହୁଛନ୍ତି, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ହେଲେ ସ୍ୱାଧୀନ, ଯା ଯା, ତୋ ଅଙ୍କଲ ଯେତେବେଳେ କହୁଛନ୍ତି ଯା, ମୋ ବୋହୂକୁ ତୋ ଫେରି ଆଣିବି। ଯା, ପାରିବିନି। କାହିଁ? ସ୍ୱାଧୀନ, ମୋ ଘରକୁ ଯାଇ ମୋ ବୋହୂକୁ ତୋତେ ଫେରି ଆଣିବାକୁ ହବ। ମୁଁ ପ୍ରଥମରୁ ମନା କରୁଛି ମାନେ ପାରିବିନି, ପାରିବିନି, ପାରିବିନି। ସ୍ୱାଧୀନ, ବାସ୍ ସ୍ୱାଧୀନ, ମୋ କଥା ଟିକେ ଶୁଣ। ଆପଣ ତ ସବୁ କଥା ଜାଣିଛନ୍ତି ସ୍ୱାଧୀନ, ମୋ ବୋହୂକୁ ଛାଡ଼ପତ୍ର ଦେବାର କାରଣଟା କ'ଣ? ତମମାନଙ୍କ ଭଳି ମୁଁ ବି ସେ ଅନ୍ଧକାର ଭିତରେ ଅଛି,
ତୁମମାନଙ୍କର ଓଡ଼ୁଆ ସୂତାର ଗଣ୍ଠି ଯେତେବେଳେ ଧୀରେ ଧୀରେ ଫିଟିବାକୁ ଲାଗିଲାଣି, ଏ କାହାଣୀ ନିଶ୍ଚୟ ଧରା ପଡ଼ିବ। ଆମକୁ ଆଗ ଖୋଜି ବାହାର କରିବାକୁ ପଡ଼ିବ ସ୍ୱାଧୀନ ଅପାଲିକୁ ଛାଡ଼ପତ୍ର ଦେବାର କାରଣଟା କ'ଣ। ତୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ, ତୁ ଚାଲ ମୋ ସାଙ୍ଗରେ। ମାନେ ଗୌରବ ବାବୁ ଯାଇ ଆମ କଲୋନୀ ଭିତରେ କେମିତି? ବାପା ମୁଁ ଯେମିତି ଶୁଣି ଦେଇଛି, ଶୁଣିଲି କ'ଣ? ମୋ ଜ୍ୱାଇଁଙ୍କ ମତେ କହିଲା ଇଏ ଶୈତାନ ଗୌରବ ବାବୁକୁ ନେଇ ଆମ ଜଙ୍ଗଲ ଭିତରେ ଯୋଉ ଭଙ୍ଗା କୋଠା ନାହିଁ ସେଇଠି ପୁରେଇ। ତ ଯେମିତି ମୁଁ ଏକଥା ଶୁଣିଦେଲି, ଦୁଇଟା ଟ୍ରାକ୍ଟର ଭଡ଼ା କରିଦେଲି, ମୋ ବାନର ସେନାକୁ ଲୋଡ଼ କଲି, ମୁଁ ମୋ ଜ୍ୱାଇଁ ସମସ୍ତେ ଯାଇ ସେଠି ପହଞ୍ଚିଗଲି। ଚାରି ଛଅଟା ଗୁଣ୍ଡା ସେ ଭଙ୍ଗା କୋଠା ପାଖରେ ଜଗିକି ଥିଲେ, ଆମ ବାନର ସେନା ହଠାତ୍ ସେ କୋଠା ଉପରେ ଚଢ଼ଉ କଲେ। ମେନ୍ ତ ଶାବଳ ଯନ୍ତ୍ରଟା କାମ ଦେଖେଇଲା। ବାପା ଆମ ପାଖରେ ବନ୍ଧୁକ ଅଛି ନା ପିସ୍ତଲ ଅଛି ନା ଗୁଳିଗୋଳା ଅଛି, ମେନ୍ ଯନ୍ତ୍ର ହେଲା ଆମର ଠେଙ୍ଗା। ମୁଁ ଏମିତି ଟୋକାଙ୍କୁ ସେଟିଂ କରିଦେଲି, ଭିତରେ ପଶିଲେ ତ ଅତର୍ଚ୍ଛା ଠେଙ୍ଗା ବୁଝେଇଲି, ଛିନ୍ଛତ୍ର କିଏ କୁଆଡ଼େ ପଳେଇଲେ। ବାପାରେ ଠେଙ୍ଗାଙ୍କୁ ଡେଙ୍ଗାଙ୍କର ଭାରି ଡର। ବୁଢ଼ା କଲୋନୀ ସାରା ଲୋକ ଗୌରବ ବାବୁଙ୍କୁ କଲୋନୀ ଭିତରକୁ ନେଇଗଲେ, ତମେ ଏବେ ଆମ ସାଙ୍ଗରେ ଚାଲ। ଓ ମାଇ ଗଡ୍, ଆଉ ରାମ ରଖିଛି ଯେ ଲକ୍ଷ୍ମଣ କିଏ ଯିବ ରଖିଛି। ମୋ ପୁଅର ବିଶ୍ୱରୂପ ଦେ ସର୍ବଜିତ ସମନ୍ତର ମୁଁ ଖାଲି ମୋ ବନ୍ଧୁ ଗୌରବ ସହିତ ଦେଖା କରି ଆସେ, ତାପରେ ତମ ସହିତ ମୋର ହିସାବ ନିକାଶ ହବ, ଜରୁର ହିସାବ ନିକାଶ। ଶ୍ୱଶୁରା ଦାଢ଼ି ଜୁଆଇ ଉପାଡ଼ିବ ଦୁନିଆ ଦେଖିବାର। ମତେ କିଛି ଜଣା ନା, ମୁଁ ସବୁ ଜାଣିସାରିଲିଣି। ମାନେ ଶଳା ଛୋଟଲୁ ଗୁଡାକ ତ ଗୁଣ୍ଡାକୁ ମାରିକି ଗୌରବକୁ ନେଇକି ପଳେଇ ବେଲେ ଡାକୁଛି ଡାଟ। ଓ ଡାଟ ସେ ବସ୍ତିବାଲା ଯେମିତି ଭାବରେ ଝାମଲା କଲେ ସେଠୁ ଜୀବନ ନେଇ ପଳେଇ ଆସିବାକୁ ମୁଁ ବାଧ୍ୟ ହେଲି। ମାନେ ତୁ ମରିଲୁନି? ତୁ ମରିଥିଲେ ମତେ ଶାନ୍ତି ମିଳିଥାନ୍ତା। ବେ ଗୌରବ ପଳେଇଲା, ଅପାଲି ମରିଛି କି ବଞ୍ଚିଛି ମୁଁ ତା ପତା ପାଉନି। ଡାଟ ଅପାଲି ଖବର ମୁଁ ପାଇଛି। ମାନେ ଅପାଲି ବର୍ତ୍ତମାନ ମୋ ବନ୍ଧୁ ମୈନାକ ମାନଦାତା ଘରେ। ସେ ସେଠି କେମିତି ଗଲା? ମୈନାକର ଡାଡ଼ି ମମିର କାର ଆମ ଅପାଲିକି ରାସ୍ତାରେ ଆକ୍ସିଡେଣ୍ଟ କଲା, ଆଉ ତାପରେ ସେମାନେ ନେଇ ତାକୁ ମେଡିକାଲରେ ଟ୍ରିଟମେଣ୍ଟ କରେଇଲେ। ବର୍ତ୍ତମାନ ଅପାଲି ଲକ୍ଷା ଜିତ ସେ ମୈନା ଘରେ ରହିବ, ଆମ ଘରକୁ ଆସିବନି। ମୈନାକ ମାନଦାତା ଡାଡ଼ିର ନାଁଟା କ'ଣ? ପ୍ରଦୋଷ ମାନଦାତା। ପ୍ରଦୋଷ ମାନଧାତା? ୟେସ୍ ଦାଦ। ମୋ ଝିଅ ଅପାଲି ଏବେ ତାହେଲେ ପ୍ରଦୋଷ ମାନଧାତା ଘରେ ଅଛି। ଯେକୌଣସି ପ୍ରକାରେ ହଉ ମୋତେ ପ୍ରଦୋଷ ମାନଧାତା ସହିତ ସାକ୍ଷାତ କରିବାକୁ ହବ। ଲିପି ଚୁପଚାପ ମୋ ସାଙ୍ଗରେ ଚାଲ କହୁଛି। ଦେଖ କଲୋନୀ ସାରା ଲୋକ ମୋ ଭାଇକି ଗୋଡ଼େଇ ଗୋଡ଼େଇ ଯାଇଛନ୍ତି, ସେମାନେ ମୋ ଭାଇକି ମାରିଦେବେ, ଯା ମୋ ଭାଇକି ବଞ୍ଚା। ଶୁଣ ଲିପି, ସେମାନେ ତମ ଭାଇକି ମାରି ଦିଅନ୍ତୁ, ତମ ଭାଇ ମରିଗଲେ ବହୁତ ଭଲ। ମୁଁ ତମକୁ ହାତ ଯୋଡୁଛି, ଯେତେ ଜାଣେ ସେ ମୋ ଭାଇ। ମୁଁ ବି ତମକୁ ହାତ ଯୋଡୁଛି ମୋ ଶଳା, ଚାଲ ମୋ ସାଙ୍ଗରେ ପଳେଇବା। ତମେ ନଗର ଭାଇ କଣ? ମୁଁ ମୋ ଭାଇ ପାଖକୁ ଯାଉଛି।
ଉଠୁଛି ତମେ ମୋ ଭାଗି ଛାଡ଼ିଦିଅ। से आईलानी कथा से बुझा बुझ आम चल कलोनी भर को साहसोनी मो भाई के हॉस्पिटल जंतु को हॉस्पिटल मो भाई के हॉस्पिटल मो भाई मरीज मरी जाऊ भाई देखो मो भाई को सेंस नहीं धर मो भाई के हॉस्पिटल ले जीवा धर भाई भाई सुनो लिपि से सेठी सेमती सेंसल चाहिए पड़ी तो आसमो से ना अरे आसो कहू छी भाई के चले मु कोर्ट जीबी मो कथा कोर्ट जीबी मु अरे आसो कहू छी भाई बापा रे विपद बेले मनुष्य को सहाय्य करबा मनुष्यर धर्म बंधु बांधव भीतर कथा कोन मानमनांतर टिके हे आइदिला सेई कथा को मन रखी ये बेलरे साहज्य न कले भगवान तो उपरे खुशी हेबे नै बापा मौसा भगवान दुनिया रे आउ नाहंती बापा नले भोली जंतु मु कहूते माने कॉलोनी मालिक कहूते तते मेडिकल न बापाई हब आपण मु दिपि ओ पचारु छी केमितिका मा तमे थरे कहिचे ताकु देखिबा को मो मेडिकल को जाई परिबे देखो तमे ताकु जन्म देइचो तमे ता मा जाओ पिलाटा को टिके मेडिकल हे देखा करी आसो जे मते गोइठा मारथिला ताकु देखिबा को मो मेडिकल को जिबिनु देखो सुजिता से तमो गोइठा मारथिला प्रतिबल से भोगी सलाणी ये तो केवल आरंभ तार आउरी भोगिया को बाकी अछि सुजिता पिलाटा मासेला मेडिकल पडिजे जाओ टिके देखा करी आसो ताकु तो देखिबा को मोर इच्छा होनी तमे मते काहे की बाध्य करछ मु किछि बुझि पारनी देखो पिलाटा आज नले काली मेडिकल रिलीफ ए घर को फेरिबो तमे जदि ताकु देखा न कलो ताले कथाटा सारा जीवन पई दाग होइ रही जीवो हां से मते बहुत भक्ति करथुला तो मां बुली पूजा करथुला तब देखि कि न आसले से मते घुणा करिबो बुझिलो सेई दिन ता सते मु कथा भी हुए ना आउ सिद्धांत रहिछि मु बची थला पर्यंत सेटा संगे केबे भी कथा हेबिन हो तम इच्छा सुनो कौन से जो लोकटा सबले फोन करछि कोन ता ना के किए मने पनि तमरो ए दे तीन दिन हला सबले फोन करनि तम पाकु सर्वजी सामंतराय हां आउ थरे जदि फोन करे ताकु कहिबो ता झपाले सब दिन पई एठी रहिबो ता घर को फेर जिबार प्रश्न उठुन हां हां आउ से अभद्रता एठी के फोन करबा दरकार नहीं हां हैला कह देबो ताकू हां आज्ञा नमस्कार नमस्कार मु निश्चय प्रदोष मंधाता सहित कथा होउची कौन कहार अच्छी कह बे चिरंजीवी तू मो चिरंजीवी छोटराय प्रदोष मानदाता पाल्टी जाइछि आउ तो पाखरु टंका नै कि मु सरोबा सामलरु सर्वजीति सांतरा हे जाइछि ए भाई छाड़ से कथा तू जिमति दी दीटा मर्डर करि कि फेरार हे गनु पार्टी करना हां मु काही पार्टी करिबि तू तो मुतुरी हस काही पई धोइबा दी दीटा मर्डर करके तू फेरार हो गलु आउ तो तू टंका नहीं कि मु कला व्यापार कर बड़ लोक हो गली ए ए भाई तू मो सहित मो झो को मो घर को पठे देलु विश्वास कर अचिन्ह अवस्था जिते थर तू मो पा फोन करछु मु गोटे कथा कही तो झियो तो घर को जीवाक राजी नुहे कि मो स्त्री तो झियो को छाड़ा राजी नुहे कहलु मो स्त्री तो झियो को छाड़ा राजी नुहे तो स्त्री बे गोटे माइकिना मारदे कि आ गोटे माइकिना बाई पड़ी दस टा कि पचास टा मत शांति कौन मिल ए भाई तो स्त्री कहीं कहनी मो झियो को छाड़ा राजी होनी विश्वास कर भाई मत विश्वास कर
ଆରେ ତୋ ଝିଅ ତୋ ଘରକୁ ଯିବାକୁ ରାଜି ନୁହେଁ କି ମୋ ସ୍ତ୍ରୀ ତୋ ଝିଅକୁ ଛାଡ଼ିବାକୁ ରାଜି ନୁହେଁ, ଏଭଳି ଅବସ୍ଥାରେ ମୁଁ କ'ଣ କରିବି ତୁ ମୋତେ ଟିକେ କହ। ତୋ ସ୍ତ୍ରୀ ମୋ ଝିଅକୁ ଛାଡ଼ିବାକୁ ବାଧ୍ୟ, ଆଉ ତା ନହେଲେ ବଡ଼ ପାଟି କରି ଚିତ୍କାର କରି କହିବି ତୁ ପ୍ରଦୋଷ ମାନଧାତା ନୁହଁ ଚିରଞ୍ଜୀବୀ ଛୋଟରା, ତୁ ତ ପ୍ରଥମ ସ୍ତ୍ରୀକି ମାରି ଦେଇଛୁ, ତୁ ତ ପୁଅକୁ ମାରି ଦେଇଛୁ, ତୁ ଗୋଟେ ଖୁନି ଫେରାର ଆସାମୀ, ଏ କଥାଟା ଆଗ ତୋ ସ୍ତ୍ରୀ ସାମ୍ନାରେ କହିଦେ। ତୋ ହାତ ଧରୁଛୁ ଭାଇ, ଏଗୁଡ଼ା ଜମା ମୋ ସ୍ତ୍ରୀ କହନା, ବିଶ୍ୱାସ କର ତୋ ଝିଅ ତୋ ଘରକୁ ଯିବାକୁ ରାଜି ନୁହେଁ କି ମୋ ସ୍ତ୍ରୀ ତୋ ଝିଅକୁ ଛାଡ଼ିବାକୁ ରାଜି ନୁହେଁ, ଏଭଳି ଅବସ୍ଥାରେ ମୁଁ କ'ଣ କରିବି ମୋତେ ଟିକେ କହ ଭାଇ। ମୋତେ ଆଇମା କାହାଣୀ ଶୁଣା ନା, ମୋ ଝିଅ ମୋ ଘରକୁ ଯିବ, ଆଉ ଯଦି ମୋ ଝିଅ ମୋ ଘରକୁ ନ ଯାଏ ତାହେଲେ ତୋ ଗୁମରକୁ ମୁଁ ଖୋଲିଦେବି, ସମସ୍ତଙ୍କ ସାମ୍ନାରେ ଡାକି ବଜେଇ ଚିତ୍କାର କରି କହିବି ତୁ ପ୍ରଦୋଷ ମାନଧାତା ନୁହଁ ଚିରଞ୍ଜୀବୀ ଛୋଟରା, ତୁ ତ ପ୍ରଥମ ସ୍ତ୍ରୀ କି ମାରି ଦେଇଛୁ, ତୁ ତ ପୁଅକୁ ମାରି ଦେଇଛୁ, ତୁ ଗୋଟେ ଖୁନି ଫେରାର ଆସାମୀ, ଏଇଠି ଆସିକି ଲୁଚିଛୁ। ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛୁ ଭାଇ, ବିଶ୍ୱାସ କର ତୋ ଝିଅ ତୋ ଘରୁ ଯିବ ରାଜି ନୁହେଁ କି ମୋ ସ୍ତ୍ରୀ ତୋ ଝିଅକୁ ଛାଡ଼ିବାକୁ ରାଜି ନୁହେଁ, ଏଭଳି ଅବସ୍ଥାରେ ମୁଁ କ'ଣ କରି ମୋତେ ବୁଦ୍ଧି ବତେଇଦେ। ବୁଦ୍ଧି ଦୁଇ ଦୁଇଟା ମଣିଷ ମାରିଦେଲୁ ସେତେବେଳକୁ ବୁଦ୍ଧି ଜୁଟିଲା, ଏବେଳକୁ ବୁଦ୍ଧି ଜୁଟୁନି। ଶୁଣ, ମୋ ଝିଅ ମୋ ଘରକୁ ଫେରିବା ମୋ ଇଜ୍ଜତର ପ୍ରଶ୍ନ, ଆଉ ଯଦି ମୋ ଝିଅ ମୋ ଘରକୁ ନ ଫେରେ ତୋ ମୁଖାଟାକୁ ମୁଁ ଖୋଲିଦେବି, ସମସ୍ତଙ୍କ ସାମ୍ନାରେ କହିବି ତୁ ପ୍ରଦୋଷ ମାନଧାତା ନୁହଁ ଚିରଞ୍ଜୀବୀ ଛୋଟରା, ତୁ ତ ପ୍ରଥମ ସ୍ତ୍ରୀକି ମାରି ଦେଇଛୁ, ତୁ ତ ପୁଅକୁ ମାରି ଦେଇଛୁ, ତୁ ଗୋଟେ ଖୁନି ଫେରାର ଆସାମୀ, ସମୟ ମାତ୍ର 48 ଘଣ୍ଟା, ଆଉ ମେତେ ଦୋଷ ଦବୁନି ଲ କଟ, ଆସୁଛି ଜୁହାରେ। ଝିଅଟା ତା ବାପ ବିରୁଦ୍ଧରେ ଯାହାକୁ ବାହା ହେଇଥିଲା ବିନା କାରଣରେ ସେ ତାକୁ ଛାଡ଼ପତ୍ର ଦେଇଛି, ଝିଅଟା ନା ବାପର ହେଇପାରିଛି ନା ନିଜ ସ୍ୱାମୀର ହେଇପାରିଛି, ଏ ପରିସ୍ଥିତିରେ ତାଙ୍କ ଘରକୁ ଫେରିଯିବ କେମିତି ବାଧ୍ୟ କରିବା ମୁଁ ତ କିଛି ବୁଝିପାରୁନି। ସେ କାହିଁ ମୁଣ୍ଡ ପୁରିବା କହିଲ, ଶୁଣ ତା ବାପାଟା ଭଲ ଲୋକ ନୁହଁ, କ'ଣ କରିବ କ'ଣ କରିବ, ଗୁଣ୍ଡା ଲଗେଇବ, ଛୁରୀ ବନ୍ଧୁକର ଭୟ ଦେଖେଇବ ନା ଟଙ୍କାର ଭୟ ଦେଖେଇବ। ମୁଁ ସେ କଥା କହୁନି, ଆଉ ସେ ଯଦି ଆଇନ ଆଶ୍ରୟ ନିଏ, ଅପାଲି ବର୍ତ୍ତମାନ ସାଁବାଳିକା, ସିଏ ଯୋଉଠି ଚାହିଁବ ସେଇଠି ରହିପାରିବ, ତା ବାପା ଆଇନ କାନୁନର ଆଶ୍ରୟ ନେଲେ ବି ଆମର କିଛି କ୍ଷତି କରିପାରିବ, ନହେଲେ ସବୁ ଗଣ୍ଡଗୋଳ ହେଇଯିବ। କ'ଣ ଗଣ୍ଡଗୋଳ ହେଇଯିବ, କିଛି ନାହିଁ କିଛି ନାହିଁ, କ'ଣ ଗଣ୍ଡଗୋଳ ହବ, କିଛି ହବନି, କିଛି ଗଣ୍ଡଗୋଳ ହବନି, ମତେ କ'ଣ ଲୁଚଉଛ, କିଛି ଲୁଚଉନି, ସତ କୁହ କିଛି ଲୁଚଉନି, ସତ କୁହ କ'ଣ ଲୁଚଉ, କିଛି ଲୁଚଉନି, ତାହେଲେ ସର୍ବଜିତ ସାମନ୍ତରାୟ ସହିତ ଦେଖା ହେଇଯିବା ପରେ ଏମିତି ବଦଳି ଗଲ କାହିଁକି, କିଛି ବଦଳିନି, ସତ କୁହ କ'ଣ ଲୁଚଉଛ, କିଛି ଲୁଚଉନି, ସତ କୁହ କିଛି ଲୁଚଉନି, ସତ କୁହ କ'ଣ ଲୁଚଉଛ। ମମି ଯେଉଁ ଗୋଡ଼ରେ ତଥେ ମୁଁ ଗୋଇଠା ମାରିଥିଲି, ଡାକ୍ତର ମାରି ମୋର ସେ ଗୋଡ଼ଟାକୁ କାଟିଦେଲେ ମମି, ତୋ ପାଦ ଧରି କ୍ଷମା ମାଗିବାର ସାହସ ତମ ନାହିଁ, ହେଲେ ମୁଁ କ'ଣ ତୋ ପାଦକୁ ଟିକେ ଛୁଇଁ ପାରିବିନି, ମୁଁ ଜାଣିଗଲି ମମି, ଯେଉଁ ପୁଅ ନିଜ ବାପା ମାଙ୍କ ଉପରକୁ ଗୋଡ଼ ଉଠାଏ ତା ଗୋଡ଼ଟା ଠିକ୍ ମୋରି ଭଳିଆ କଟିଯାଏ, କେବଳ ତୋରି ଅଭିଶାପରୁ
ମୋ ଗୋଡ଼ଟା କଟିଗଲା ମମି, ମୋ ଗୋଡ଼ଟା କଟିଗଲା। अमंगल मु चिंता करी पारिबी रे मैनाक सेमिति कोना रे बाबा सेमिति कोना रे ताले तु मते मेडिकल देखियो गलुनी कहि की केवल अभिमान रे तु बुझी पारिबुनी रे केते थरो लुची लुची मु तते मेडिकल रु देखि के आसी छ मम्मी ओरे अरे पुओ झी जत्ते दोष कले को मा कोन केबे चाहिबो ता पुओ झी को हाथ गोड़ कटि जाउ ता पुओ झी बिते अकर्मण्य हि जातु को मा कोन केबे चाहि परे मोइना मोइना करे मम्मी मो गोड़टा कटि मुसिना अकर्मण्य हि गेली ले मजे बहुत खुशी मम्मी तु मते क्षमा कर दी छ सेनी कि मैमे किछ काम करबिनी जो थिरे मो डाडी मम्मी को मन कष्ट होबो मुड़ी तोर भल पटे हेबी मम्मी भल पटे हेबी मु सुचिता हम मालिक देखो ताको नहीं ताको ना बिचार दे इस बा जाऊं से कौन मदद जाऊं से कौन मदद जाऊं से कौन निश्चय तो मुझे ही ब्लैकमेलिंग करी। नहीं नहीं मैं कहीं ब्लैकमेलिंग करी। तान वाले पुअर एमित अवस्था ये परिस्थिति अपाले के ताको घरे छाड़ी देवा को मुझे बाध्य करो तो कहीं की। ए, वो ही वहाँ से दोष। वो किसी कोई बारे नहीं। अपाले ताको ताको घरे हमें छाड़ दिया जीवा। अपाले की ताको घरे छाड़ी देवी। देखो, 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 देखो। किंतु ता बापो सर्वजित सामंतराय सहित देखा करी सरिबा पौरे। हेले ता गुरु नुहे किरे तु पुणी कुआ बाहर मु सबुदिन आपण घर छाड़ चली जावा चाहूँगी कहीं तोर पुणी कौन मोपाई आपण घरे मनातर हौ मतांतर हौ एक मुझे ता छड़ा कौन अंकल जितेबले चाहूना मुठी रही आपण घर समस्या सृष्टि करने को चाहूनि से घर छाड़ चली जावा चाहूँगी कौटी जीव एने डैडी पाखक फेरी जबार प्रश्न उठूनी कारण डैडी गौरव को अटकई रखी मो स्वाधीन की ब्लैकमेलिंग करुंपी स्वाधीन मत छाड़पत्र तू मोटे व्यस्त होना मुझे तो कथा दूची स्वाधीन निजे आसी तो फेरे ना नहीं आंटी मुझे सेठी फेरी पारि कहीं आपन कहले बिना दोष से मत जी माड़ मारे जी कथा कही दादा को मत नहीं जो अपवादर बोझटा मो मुंडे लदिदेमी सेठी फेरी जी अरे पिला लोक कौन कही कथा को धरचुना नहीं आंटी मु जमा जीवी ता छा आप कहले मुमी से जी केमी गोटाई घरे गोटाई छात तले सहित रही ना दादा मुँह को चाह पारि ना मुँह को चाह पारि मुठ की जमा जीवी आप जमा बाध्य करूँ तुम कोई माँ दादा अरे माए पाटा कौ पर पड़ कौन सब घटना घटे जा तुम्हें तो भल भाव जान हाँ हाई देख न मो सांगे आमना को आसुनी हाई दूरे ढड़ा से भूल तो करी जी किरे सुनो ए मित्र को आ बाबा आ आ आंटी डाक ले आ हो पाली तमे मते क्षमा कर दियो कहि बुरी समझा
रे राजा झुरी मोलाड़ी बीतिला तो जामी मौलीला कमीनी बीतिला तो जामी तुमरा कहतलु मो जो छाड़पत्र देचु पुणी कौन आसी मो झे बाहर पहुंचल नुए फालतू पिला सहित कथा बार्ता ना आम घर बताली कर मैनाक तू दी दिन मनीष मारदेलु से लोकटा मो डाडी की ब्लाकमेलींग करूला अवश्य कारण कौन मुझे हेल्ले मो डाडी से शांति बचाऊ ना केवल डाडी मानसिक शांति मुझे बाप बो गुड़ करने बाध्य तुम्हें चाहिए घात नहीं मत तो किसी दिन जेल होने मत के फाँसी हेनी मैं बहुत खुशी मम्मी मो डाडी मुझे किसी डाडी आसल कह मैना के घर छाड़ चली जाइए पुलिस पाखे सरेन्डर कर दीटा को मुँह गुड़ कर उड़ी ए चगला पुआ पाई आठ लुह गड़े बोली मम्मी तथे मो राण किंतु मो डैडी मो भाई आंटी मोरिया खेगरे मारे देले ना ना मा कर किचे आंटी प्लीज चल प्लीज चलियो ला पल्ली चलियो ला सरबजी सामुद्र आसला अपली डाको हमें दी जो नहीं ताकर ताकु छाड़ दिसबा आसो ये दो केदो मो पचार जे केदो मु बुबू चिरंजीव छोटराय का पुआ बुबू सतकुआ तमे किए सतकुआ तमे किए सतकुआ तमे किए मो चिरंजीव छोटराय तो पापा सेति में बुबू मरि नथिला बुबू बंचि थिला आ तू जानि थिलु ए बुबू मरि जाई थिला ने तमे क्या तबे चिनी पानु मते गई वो सोचा तेरा बड़ा भाई शंकर दास मते चिनी पारछ हां तो सुजाता मु सुजाता रो सान भौणी जीता आजिरो सुचेता तमरा मन पडुची मो अखिया के तमे केमिदि मो मम्मी को हानि पकाई दिलो अरे सही दिन तुम तते केवल खोजथली आ सही दिन मु नियम करथली जो दिन चिरंजीवी छोटराय रे देखा पाइबी ता तंटी चिपी सेस कर देबी हां मु शपथ करथली मो मम्मी देहरु से तते रक्त निकाल दैछि मु ता देहरु दुई गुणा रक्त निकाली देबी हां मु भी नियम करथली तते जतर सामने रे पाइबी हाणी पूरा टुकुरा टुकुरा कर देबी बाबाडू जे मो सजा दे मार दैछि मो जानी बारे मो बुबुक मार दैछि तमारे मेल में से मार दियो मार दे मते हां मु तुमको शास्ति देबी एमिति शास्ति देबी जहाँ देखिए पुरुष समाज एमिति भूल करबा पाउ केबे भी चेष्टा करबोनी हाय चाहिथले तते मोइते मारी दै थांती कारण तते मो मारी पाउ नै थिपई तते मारिले मोर आउ गोटाए भौणी विधवा हे जीवो आ मु तमकु मारी पारु नै मो आंटी रो संखा सिंदूर पाई आ मु स्त्री हे कि त स्वामी के मारी पारिबिनी हेले मु तमकु शास्ति देबे कि जे दबो कठोर शास्ति देबे कि शास्ति दबो तम मुह रे तम हाथ रे मो अपार रक्त लागिछि तम मुह को चाहिले मो अपार रक्त देखा जाउछि तेरो मु तमकु शास्ति देबे कि शास्ति दबो कठोर शास्ति कि शास्ति दबो मु तमकु डिवोर्स देबे कोर्टे तमकु मु छाड़ा पत्र देबे छाड़ा पत्र गाइस जदो भूल करनी ए बस एक बाट चल पारि तो बुझा मनीष को दंड दि जाए बड़ दंड तुम दिखनी बुझा कौन कहल मो भी के बुझे सचेता ठीक निष्पत्ति केीघ्र कोर्ट तो छाड़पत्र हो पार मुस्था कर मैनाक दीदीटा मर्डर कर थाना को सरेन्डर करने चलीगला हे तो जेल हो आंटी तुमको छाड़पत्र देदेब तुम्हें घरे कुटिया रही भूत भली घूरी बुलब यह हूँ तुम्हें बड़ शास्ति
ସବୁ କଥା ତ ଶୁଣିଲୁ, ଏବେ କହ ଏତେ ସବୁ ପରେ ମୁଁ ଆଉ ସେ ଲୋକଟା ସାଙ୍ଗରେ କେମିତି ଗୋଟେ ଛାତ ତଳେ ରହିପାରିଥାନ୍ତି, କେମିତି ଆଉ ସେ ଲୋକଟାର ମୁହଁକୁ ମୁଁ ଚାହିଁଥାନ୍ତି, ତୁ ନିଜେ କହ। କିଛି କିଛି ଶୁଣିଥିଲି, ଆଜି ସବୁ କଥା ଜାଣିଲି। ବାପା ଥିଲେ ଜଣେ ମାନସିକ ରୋଗୀ, ତେଣୁ ମୋ ମତରେ ବାପାଙ୍କୁ ତୁମର କ୍ଷମା କରିଦେବାଟା ଉଚିତ ହେବ। ତା ମାନେ ତୁ କହୁଛୁ ମୁଁ ସେ ଲୋକଟା ସାଙ୍ଗରେ ପୁଣି ଗୋଟାଏ ଘର ରହିବି? ହଁ ବୋଉ, ମୁଁ ତା ମୁହଁକୁ ପୁଣି ଚାହିଁବି। ଚାହିଁବାକୁ ପଡ଼ିବ, ସେ କଥା କହନା, ମୁଁ କେବେ ବି ତା ସାଙ୍ଗରେ ରହିପାରିବିନି। ତତେ ରହିବାକୁ ହବ ଭାଇ, ଦେଖ ସେମାନେ କାହାକୁ ନେଇ ଆସୁଛନ୍ତି। କିଏ? ଆରେ ଦେଖ ବାପା ଆସୁଛନ୍ତି। ପୁଣି ଏଠି ମୋରି ପାଖରେ ରହିବାକୁ ଚାଲି ଆସିଲ ନାହିଁ? ଥରେ କହିଛି ତମ ସାଙ୍ଗରେ ମୁଁ ଗୋଟେ ଘରେ କେବେ ବି ରହିପାରିବିନି। ତମ ସାଙ୍ଗରେ ମୋର ଛାଡ଼ପତ୍ର ହେଇସାରିଛି। ଛାଡ଼ପତ୍ର କୋର୍ଟରେ ହେଇଛି। ଛାଡ଼ପତ୍ର ହୁଏତ ଦୁଇଟା ଲୋକକୁ ଅଲଗା କରିଦେଇପାରେ, ହେଲେ ଦୁଇଟା ହୃଦୟକୁ ନୁହଁ। ଆରେ ଛାଡ଼ପତ୍ର ତ ହେଇସାରିଛି, ତାହେଲେ ତୁ କାହିଁକି ସେ ଲୋକଟା ପାଇଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ? ମୁଁ କାହିଁ କାନ୍ଦିବି? କୋର୍ଟର ଛାଡ଼ପତ୍ର ସେଇ କୋର୍ଟରେ ଥାଉ, ଆଜିଠାରୁ ତମ ଦୁଇ ଜଣଙ୍କୁ ଏକାଠି ରହିବାକୁ ହବ। ଛାଡ଼ପତ୍ର ଓ ଚାରିଟି ଅକ୍ଷର, ଯେଉଁ ଚାରି ହାତ ମିଶି ଘରଟିଏ ଭାଙ୍ଗିଥିଲା, ସେଇ ଚାରି ହାତ ପୁଣି ତାକୁ ଆଜି ଯୋଡ଼ି ଦେଲା। ସିନ୍ଦୁର ସାଥିରେ କଟି ପଡ଼ିଲା, ପିନ୍ଧିଲା ମଙ୍ଗଳ ସୂତ୍ର, ବାହାଘର ଚାରି ଅକ୍ଷର, ଛାଡ଼ପତ୍ର ଚାରି ଅକ୍ଷର, ବାହାଘର ଚାରି ଅକ୍ଷର।